ন্যাচুরাল কালামিটি হঠাৎ আসছিলা, থান্ডার স্টর্ম আসছিলা, ঘড়ঘড়ি সব বর্ষা, মু ডরি যাইকি তারঙ্কু রিকোয়েস্ট কলি 10 মিনিট খন্ডে আমার আউ সময় লাগিথান্ত, আমি টিকে আলোচনা করিথান্ত গতকালের যাহা উপস্থাপন করা যাইথিলা। তো যা হো, এবে আমি প্রথমে গতকালি যে ছাড়িছিলু সেইঠু আরম্ভ করিবা। গতকালির লাস্ট আমার থিলা ইউনিট 6, সেই ইউনিট 6 আর তা পূর্ব যেটা আমি পড়িছিলু ইউনিট 5। ইউনিট 5 রে আমি স্পিচ প্রবলেম বিষয়ে আলোচনা করিছিলু। ইউনিট 6 রে মেন্টাল রিটার্ডেশন বিষয়ে আলোচনা করিছিলু। সে দুইটি ইউনিট রে আপন মানকর গলি কহিতলি মধ্যে শেষরে যদি কিছু ডাউটস বা কোয়ারিজ উপস্থাপন করন্তু, সে বিষয়ে আমি এই অনলাইন ফোরামে আলোচনা করিবা। তারপরে আজির প্রসঙ্গকে আমি আগে গোটিয়ে থিলা আমার অর্গানিক প্রজেস, গোটিয়ে থিলা সেরেব্রাল পালসি, সেরেব্রাল পালসি বা প্রো মস্তিষ্কা ধাতু রেডিকাল টর্ক কোহা যাউজি, যে ডিউরিং প্রেগন্যান্সি আমার প্রেগন্যান্সি অর এট দ্য টাইম অফ দি বার্থ ইফ দেয়ার ইজ সাম ইঞ্জুরি ইন দ্য ব্রেন অফ দি চাইল্ড ইট উইল লিড টু দ্য সেরেব্রাল পালসি। যদি পিলাটি গর্ভাবস্থায় মাতৃগর্ভরে থাকা সময় বা জন্ম সময় কৌশি কারণ তার মস্তিষ্কে আঘাত হয়ে ইঞ্জুরি হয়ে থাকে, সেই ইঞ্জুরি তাকে আমি সেরেব্রাল পালসি বলে মেডিকাল ভাষায় কই থাও। আর সেই সেরেব্রাল পালসি সমস্যাটি অর্গানিক প্রবলেমটি পিলার স্পিচ প্রবলেম করাই পড়ে, তার পরবর্তী সময়ের কথা কহিবার ক্ষেত্রে সমস্যা সৃষ্টি করে পড়ে তাকে হি। এটা গোটে মেডিকাল টার্ম এক্সাক্টলি ম্যাডাম, এ সেরেব্রাল পালসি। তেমন সে যে আঘাত হচ্ছে তাকে ডাক্তারি ভাষাতে সেরেব্রাল পালসি বলে কৌছেন। সেরেব্রাল পালসি মধ্যে গোটে কারণ হতে পারে স্পিচ প্রবলেম, বুঝি পারছেন বলে মু ভাবুছি। হ্যালো হ্যালো হ্যালো, হ্যাঁ বুঝি পারলে কি শোনা হচ্ছে আপনার, শুনি পারছেন তো? হ্যালো স্যার শুভ, হ্যালো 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 স্যার শুভ, স্যার শুভ, আজ্ঞা আজ্ঞা স্যার, ম্যাডাম কিছু রিপ্লাই কি দেব না, আপনি বুঝি পারলে স্যার? না কি বুঝি, সেটা কুহন্তু যেদিন আপনি ন কইবে কোন হচ্ছে আপনার ওয়ান সাইড এরিও স্যার জানি পাও না, স্যার স্পিকার মিউট হয়েছি কিন্তু সেমানে স্যার ওয়ান সাইড হয়ে ভাবুথিবে, কারণ মু সেমতি বি প্রবলেম হচ্ছে মু শুনি পাও, সেই মধ্যে কৌছি ইজ ইট অডিবল তাহলে, কারণ আপনার ডিস্টান্স রয়েছে না থ্রু অনলাইন প্ল্যাটফর্ম করছেন, তেমন বোথ সাইড শুড বি অ্যালার্ট, মানে স্পিকার আর অ্যাজ আ লিসনার এই দুজন অ্যালার্ট রহা দরকার, অদরওয়াইজ ইট ক্যানট বি সকসেসফুল মিটিং। আপনার বেড়ে বেড়ে যা রেসপন্ড করতে এস স্যার ইট ইজ অডিবল, আপনার সে অডিও যে মিউট অছি অন করে দেখি তারপরে রেসপন্ড করবে, নহলে আপন সে ম্যাডাম মানে কহুতিবে হুয়ে তো কিন্তু তাঙ্কর মনে নথিব যে সে অডিওটা কো অফ করছেন। আচ্ছা আচ্ছা হ ঠিক আছে, তো সেরেব্রাল পালসি এইটা থিলা গুটি অর্গানিক কজেস স্পিচ প্রবলেম, ভাষা সমস্যার বা বাক সমস্যার গোটি জৈবিক কারক। সেরেব্রাল পালসি বা যাহাকু ওড়িয়ারে আমি কহুছু প্রো মস্তিষ্কা ঘাত, পিলাটি যেতেবেলে মাতৃগর্ভরে অছে বা তার জন্ম সময়রে প্রসব সময়রে যদি পিলাটির মস্তিষ্কে কোনোসি আঘাত লাগিথায়, কোনোসি বিগ কারণরু যদি আঘাত সৃষ্টি হইথায়, সে মস্তিষ্কে সৃষ্টি হইতিবা আঘাত
ପରବର୍ତ୍ତୀ ସମୟରେ ତାର ବାକ୍ ସମସ୍ୟା ସୃଷ୍ଟି କରିପାରେ, କଥାବାର୍ତ୍ତା ସେ ହୁଏତ ଡିଲେ ହେଇପାରେ, କଥା ନ କହିପାରେ, ମ୍ୟୁଟିଜିମ୍ ସମ୍ଭାବନା ମଧ୍ୟ ଅଛି, ମୁକ ହେବାର ସମ୍ଭାବନା ମଧ୍ୟ ଅଛି। ଆଘାତ କେତେ ତାର ଇଣ୍ଟେନ୍ସିଟି ଉପରେ ନିର୍ଭର କରୁଛି, କ'ଣ ତାର ପ୍ରଭାବ ପକେଇବ ତାର ସ୍ପିଚ୍ ପ୍ରୋବ୍ଲେମ ଉପରେ। ମୋଟାମୋଟି ଭାବରେ ସେରେବ୍ରାଲ ପାଲ୍ସି ଯଦି ଅଛି ପିଲାର, ତେବେ ସେଇଟା ତା ପାଇଁ ଗୋଟେ ସ୍ପିଚ୍ ପ୍ରୋବ୍ଲେମ ଆଣିବାର ବହୁତ ସମ୍ଭାବନା ସୃଷ୍ଟି କରେ। ସେରେବ୍ରାଲ ପାଲ୍ସି ହେଉଛି ଗୋଟେ ଡାକ୍ତରୀ ଭାଷା, ମେଡିକାଲ ଟର୍ମ, ଏହାର ଟ୍ରିଟମେଣ୍ଟ ଅଛି। ସେରେବ୍ରାଲ ପାଲ୍ସିର ଟ୍ରିଟମେଣ୍ଟ ଆମେ ପିଲାର କରେଇ ପାରିବା ତାର ଜନ୍ମର ପରବର୍ତ୍ତୀ ଅବସ୍ଥାରେ, ଯଦି ଆମେ କୌଣସି ଦୃଷ୍ଟିରୁ ତାର କିଛି ଲକ୍ଷଣ ଦେଖାଗଲା ପିଲାଟିର, ଯଦି ତାର ମନେକର ଯୋଉ ହେଡ୍ ସାଇଜ ଛୋଟ ହେଇଯାଇପାରେ, ତାକୁ ଆବନର୍ମାଲିଟିର କିଛି ସମ୍ଭାବନା ଆମକୁ ଦେଖା ଦେଇପାରେ, ମୋଟାମୋଟି ଭାବରେ ସେଗୁଡ଼ିକ ଆମେ ଜାଣିପାରିବୁ ନାହିଁ, ତାର ସ୍ପେସିଆଲିଷ୍ଟ ଡକ୍ଟର ସହିତ ଆମେ ପରାମର୍ଶ କଲେ ସେ ଆମକୁ ତାର ଟ୍ରିଟମେଣ୍ଟ ବାବଦରେ ସୁପରାମର୍ଶ ଦେଇପାରିବେ। ସେରେବ୍ରାଲ ପାଲ୍ସିର ଆମେ ଆମ ହାତରେ କିଛି ଏଜ ଏ କାଉନସେଲର, ଏଜ ଏ ଗାଇଡ ୟୁ ହାଭ୍ ନୋ ସଲ୍ୟୁସନ ଇନ୍ ଆୱାର ହ୍ୟାଣ୍ଡ, ଆମ ହାତରେ କିଛି ତାର ସମାଧାନ ନାହିଁ। ଆମେ କେବଳ ଏତିକି କରିପାରିବୁ ସେ ପିଲାର ଅଭିଭାବକ ତା ବାପା ମାଙ୍କୁ ହୁଏତ ଆମେ ପରାମର୍ଶ ଦେଇପାରିବୁ ଯେ କଥା କହିବାରେ ବିଳମ୍ବ ହେଉଛି, ମନେକର ଯେଉଁ ପିଲାଟି 2 ବର୍ଷର ହେଲାଣି କଥା କହୁନାହିଁ, ସେହି କ୍ଷେତ୍ରରେ ଆମେ ବାପା ମାଙ୍କୁ ଏଡଭାଇସ କରେଇ ପାରିବୁ ଯେ ପିଲାଟି ହୁଏତ ତାର କିଛି ସ୍ପିଚ୍ ରିଲେଟେଡ୍ ପ୍ରୋବ୍ଲେମ, ଅର୍ଗାନିକ ପ୍ରୋବ୍ଲେମ ଥାଇପାରେ, ଆପଣ ଡାକ୍ତରର ପରାମର୍ଶ କରନ୍ତୁ ବୋଲି ଆମେ ତାକୁ ଉପଦେଶ ଦେଇପାରିବୁ। ବୁଝିପାରିଛନ୍ତି? ଆଉ କଣ ଅଛି କୁହନ୍ତୁ। କୁହନ୍ତୁ ଆଉ କଣ ଅଛି। ଏନିବଡି, କାଲି ଆମେ ଯୋଉ ଆଲୋଚନା କରିଥିଲୁ, ଗୁଡ଼ାଏ କଥା ଆଲୋଚନା କରିଥିଲୁ ଆମେ, ସ୍ପିଚ୍ ପ୍ରୋବ୍ଲେମ, ତାର ଅର୍ଗାନିକ କଜେସ, ନନ୍ ଅର୍ଗାନିକ କଜେସ, ତାପରେ ଆମେ ଲାଙ୍ଗୁଏଜ ଡିଜର୍ଡର ବିଷୟରେ ମଧ୍ୟ ଆଲୋଚନା କରିଥିଲୁ, ଭାଷା ବିକୃତି ବିଷୟରେ ଆଲୋଚନା କରିଥିଲୁ, ଆର୍ଟିକୁଲେସନ ପ୍ରୋବ୍ଲେମ ବିଷୟରେ ଆମେ ଆଲୋଚନା କରିଥିଲୁ, ତାପରେ ଆମେ ଫ୍ଲୁଏନ୍ସି ପ୍ରୋବ୍ଲେମ ବିଷୟରେ ଆଲୋଚନା କରିଥିଲୁ, ଫୋନେସନ ଡିଜର୍ଡର ବିଷୟରେ ମଧ୍ୟ ଆଲୋଚନା କରିଥିଲୁ ସ୍ପିଚ୍ ପ୍ରୋବ୍ଲେମରେ। ଏସବୁ ସେ ସ୍ପିଚ୍ ରିଲେଟେଡ୍ ପ୍ରୋବ୍ଲେମ ଆମେ ସାର୍ ଗୋଟେ ଥିଲା ଔର କୁହନ୍ତୁ, ଓରାଲ ଷ୍ଟ୍ରକ୍ଚରାଲ ଆଣ୍ଡ ଫଙ୍କସନାଲ ଡିଫେକ୍ଟର ଗୋଟେ ଥିଲା କ୍ଲେଫ୍ଟ। ହଁ, କ୍ଲେଫ୍ଟ ଛିଦ୍ର, କ୍ଲେଫ୍ଟ ଯୋଉ ଆମର ଥିଲା ସେଇଟା ଥିଲା ନନ୍ ଅର୍ଗାନିକ କଜେସ ନା କ'ଣ? ୟେସ୍ ସାର୍। ନାଇଁ ସାର୍, ଯୋଉ ଓରାଲ ଷ୍ଟ୍ରକ୍ଚରାଲ ଆଣ୍ଡ ଫଙ୍କସନାଲ ଡିଫେକ୍ଟ, ଆଜ୍ଞା, ସେଟା ଓରାଲ ଷ୍ଟ୍ରକ୍ଚରାଲ ଆଣ୍ଡ ଫଙ୍କସନାଲ ଡିଫେକ୍ଟ ସାର୍ ପଏଣ୍ଟ ଥିଲା। ହଁ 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 ଆମର ସେଇ ଅର୍ଗାନିକ କଜେସ ରେ ଗୋଟିଏ କଜ ଥିଲା ଓରାଲ ଷ୍ଟ୍ରକ୍ଚରାଲ ଆଣ୍ଡ ଫଙ୍କସନାଲ ଡିଫେକ୍ଟସ, ପାଟିର ଗଠନଗତ ଏବଂ କାର୍ଯ୍ୟାତ୍ମକ ତ୍ରୁଟି, ସେଇଥିରେ ଗୋଟିଏ ଥିଲା କ୍ଲେଫ୍ଟ। କ୍ଲେଫ୍ଟର ଅର୍ଥାତ ଅର୍ଥ ହେଉଛି ଯେ ଅନେକ ସମୟରେ ଉପର ଯୋଉ ଆମର ଉପର ସେଇଠି କୌଣସି କାରଣରୁ ଯଦି ଛିଦ୍ର ସୃଷ୍ଟି ହୋଇଥାଏ, ସେ ଛିଦ୍ର ମଧ୍ୟ ତାର ଅସ୍ପଷ୍ଟ କଥା, ସେ କଥା କହିବାରେ ସ୍ପଷ୍ଟତା ତାର ରହିବ ନାହିଁ, ଅସ୍ପଷ୍ଟ କହିବା, ଖନେଇ ଖନେଇ କହିବା, ନାକରେ କଥା ହେବା, ଏସବୁର କାରଣ ଯୋଉ ଗୁଡ଼ିକ ମଧ୍ୟ ଆମର ଏଇ ସ୍ପିଚ୍ ପ୍ରୋବ୍ଲେମ ଭିତରେ ଆସୁଛି। ସେ କଥା କହିପାରିବ କିନ୍ତୁ ତା କଥାଟା ସ୍ୱାଭାବିକ ହବ ନାହିଁ, ଅନ୍ୟମାନଙ୍କ ଭଳି ଏତେ ସ୍ପଷ୍ଟ ହବ ନାହିଁ, ଅଡିବଲ ହବ ନାହିଁ, ତେଣୁ ସେ ଗୋଟିଏ ପ୍ରୋବ୍ଲେମ ଛିଦ୍ର କ୍ଲେଫ୍ଟ। କୁହନ୍ତୁ ଆଉ କଣ ଅଛି ସାର୍। ଅର୍ଗାନିକ ପଜେସ ଟା କୁହନ୍ତୁ। ଆଜ୍ଞା, ଅର୍ଗାନିକ ପଜେସ? ଅର୍ଗାନିକ ପଜେସ ତ ଜୈବିକ କାରକ। ଆମର ସ୍ପିଚ୍ ପ୍ରୋବ୍ଲେମ ପିଲାଙ୍କ ଭିତରେ ଯୋଉ ସ୍ପିଚ୍ ପ୍ରୋବ୍ଲେମ ଦେଖାଯାଏ ବା ବାକ୍ ସମସ୍ୟା ଦେଖାଯାଏ, ବାକ୍ ସମସ୍ୟାର ଅନେକ କିଛି ସମ୍ଭାବ୍ୟ କାରଣ ଅଛି, ସେ ସମସ୍ତ କାରଣ ଗୁଡ଼ିକୁ ଆମେ ଆଲୋଚନା ଦୃଷ୍ଟିକୋଣରୁ
ତାକୁ ଦୁଇ ପ୍ରକାରରେ ଭାଗ କରୁଛୁ। କିଛି କାରଣକୁ ଆମେ ଅର୍ଗାନିକ କଜେସ ବୋଲି କହୁଛୁ, ଜୈବିକ କାରକ ବୋଲି କହୁଛୁ ବା ଜୈବିକ କାରଣ ବୋଲି କହୁଛୁ, ଆଉ କିଛି କାରଣକୁ ଆମେ ନନ୍ ଅର୍ଗାନିକ କଜେସ ବା ଅଜୈବିକ କାରକ ବୋଲି କହୁଛୁ, ଯୋଉଗୁଡ଼ିକ ବାୟୋଲୋଜିକାଲ କଜେସ, ଜନ୍ମ ସମୟରେ ଆଘାତ ଲାଗିଛି, ତାର ବ୍ରେନ୍ରେ କୌଣସି ଇଞ୍ଜୁରି ହେଇଛି, ଛୋଟ ବେଳେ କୌଣସି ଗୋଟେ ଉଚ୍ଚ ସ୍ଥାନରୁ ସେ ପଡ଼ିଗଲା, ପଡ଼ିଗଲା ପରେ ଆଘାତ ଲାଗିଲା, ଏସବୁ କାରଣ ଗୁଡ଼ିକ ହଉଛି ଆମେ ସାଧାରଣ ଭାବେ ତାକୁ ଅର୍ଗାନିକ କଜେସ ଭିତରେ ସେଇ କାରଣ ଗୁଡ଼ିକୁ ରଖୁଛୁ। ପିଲାର ଯୋଉ ତାର ଓରାଲ ଷ୍ଟ୍ରକ୍ଚର, ତାର ପାଟିର ଗଠନ, ଯେମିତି କ୍ଲେଫ୍ଟ ହେଲା ବା ତାର କିଛି ଜଣଙ୍କର ଅଛି ଯୋଉ ଫମ୍ପି, ଆମର ନାକ ଉଠ ଏ ଦିଟା ପାଖାପାଖି ଥାଏ, ଯୋଉଠିକି ସାଉଣ୍ଡଟା ତାର ବାହାରି ଯାଏ ଏବଂ ତାର ପ୍ରୋନାଉନ୍ସିଏସନରେ ପ୍ରୋବ୍ଲେମ ଆସେ, ସେଭଳି ପ୍ରୋବ୍ଲେମ ଏସବୁ ଗୁଡିକୁ ଆମେ ଅର୍ଗାନିକ କଜେସ ବୋଲି କହୁଛୁ ବା ଜୈବିକ କାରକ ବୋଲି କହୁଛୁ। ଏ ଜୈବିକ କାରକର ନିରାକରଣ ପାଇଁ ଆମକୁ ଉପଯୁକ୍ତ ଡାକ୍ତରଙ୍କର ସୁପରାମର୍ଶ ନେବାକୁ ପଡିବ। ଆମେ ପେଡିଆଟ୍ରିକଙ୍କର ପରାମର୍ଶ ନେଇପାରିବା, ଆମେ ENT ସ୍ପେସିଆଲିଷ୍ଟଙ୍କର ପରାମର୍ଶ ନେଇପାରିବା, ସ୍ପିଚ୍ ପାଥୋଲୋଜିଷ୍ଟଙ୍କର ପରାମର୍ଶ, ଏଇମାନଙ୍କର ସୁପରାମର୍ଶ କ୍ରମେ ସେ ପିଲାମାନଙ୍କର ସେ ଯୋଉ ଅର୍ଗାନିକ ପ୍ରୋବ୍ଲେମ ରିଲେଟେଡ୍ ଟୁ ଦେୟାର ସ୍ପିଚ୍ ପ୍ରୋବ୍ଲେମ ଅଛି, ସେ ପ୍ରୋବ୍ଲେମ ଗୁଡ଼ିକୁ ଆମେ ସମାଧାନ କରିପାରିବା। ଅର୍ଗାନିକ କଜେସ ଗୁଡ଼ିକ ସମାଧାନ କରିବା ଆମେ ପରାମର୍ଶଦାତା ହିସାବରେ ବା ଗାଇଡ ହିସାବରେ ଆମ ପାଖରେ ବିଶେଷ କିଛି ସୁଯୋଗ ନଥାଏ, ତେଣୁ ଆମେ କ'ଣ କରିପାରିବୁ ନା ସେମାନଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟକର୍ମୀ ବା ଆମର ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀ ଡାକ୍ତରଙ୍କର ପରାମର୍ଶ ନେବା ପାଇଁ ଆମେ ତାଙ୍କୁ କହିପାରିବୁ ବା କାଉନ୍ସେଲିଂ କରିପାରିବୁ। ଯୋଉ କାରଣ ଗୁଡିକ ଏନଭାରମେଣ୍ଟାଲ, ମନେକର ଯୋଉ ବାପା ମା, ଆଜିକାଲି ସମୟରେ ଅନେକ ବାପା ମା ଦେଖାଯାଉଛି ଯେ ସେମାନେ କର୍ମଜୀବୀ, ବାପା ବି ଚାକିରି କରିଛନ୍ତି, ମା ବି ଚାକିରି କରିଛନ୍ତି, ବାପା ବି 9ଟାରେ ଯାଉଛନ୍ତି, 5ଟା ବେଳକୁ ଆସୁଛନ୍ତି, 7ଟା ବେଳକୁ ଆସୁଛନ୍ତି, ବାପା ମଧ୍ୟ ସରି ମା ମଧ୍ୟ ସେଇ ସମାନ ପରିସ୍ଥିତି, ଏବଂ ଆଜିକାଲି ଯୋଉ ମୋବାଇଲ ମାନିଆ କିଛି ବାପା ମାଙ୍କ କ୍ଷେତ୍ରରେ ଦେଖାଯାଉଛି, ବାପା ମା ଘରକୁ ଆସିଲା ପରେ ପିଲା ପାଇଁ ସମୟ ନ ଦେଇ ସେମାନେ ମୋବାଇଲରେ ଚାର୍ଜିଂରେ ବ୍ୟସ୍ତ ବା ମୋବାଇଲରେ କ'ଣ ସୋସିଆଲ ମିଡ଼ିଆରେ ସେମାନେ ବ୍ୟସ୍ତ ରହୁଛନ୍ତି। ପିଲାକୁ ଗୀତ ସେତେବେଳେ ଆଈ ମା ର ନାନା ବାଇଆ ଗୀତ, ସେ ଗୀତ ପିଲାକୁ ଶୁଣେଇବା ପାଇଁ ସେମାନଙ୍କ ମୁଖରେ ଭାଷା ନାହିଁ, ସେମାନେ ମୋବାଇଲ ଚିପି ଦେଇକି ତା ପାଖରେ ଦୋଳିରେ ରଖି ଦେଉଛନ୍ତି, ମୋବାଇଲ ଗାଉଛି ଗୀତ। ଅର୍ଥାତ୍ ପିଲାମାନଙ୍କୁ ଆମେ ଅଧିକ ମାତ୍ରାରେ ଷ୍ଟେରିଓଟାଇପ୍ଡ କରିଦେଉଛୁ, ତାଙ୍କୁ ମେକାନାଇଜଡ୍ କରିଦେଉଛୁ, ଯୋଉଟାକି ଅନେକ ସମୟରେ ଦେଖାଯାଉଛି ଯେ ପିଲାର କଥା କହିବାରେ ସ୍ପିଚ୍ ପ୍ରୋବ୍ଲେମ ଆଣୁଛି, ଡିଲେଡ୍ ଇନ୍ ସ୍ପିଚ୍ ହଉଛି, 2 ବର୍ଷରେ ପିଲା ହେଲାଣି କିନ୍ତୁ କଥା କହିପାରୁନି, କଥା କହିବା ଶିଖିନାହିଁ, ସେ ଯେହେତୁ ଅନ୍ୟମାନଙ୍କର କଥା କହିବା ଦେଖୁନାହିଁ, ତା ପରିବେଶରେ ବାପା ମାଙ୍କର ଖୁବ କମ କଥା, ବାପା ବି ଲିମିଟେଡ୍ କଥା ଅଫିସରେ ବୋର୍ ହେଇକି ଆସିଛନ୍ତି, ମା ମଧ୍ୟ ବୋର୍ ହେଇକି ଆସିଛନ୍ତି, ଯେତିକି ଦରକାର ମାର୍ଜିନରେ କୋଚିତ କଥା ହଉଛନ୍ତି, ପିଲା ସହିତ କଥା ହେବାକୁ ସମୟ ସେମାନଙ୍କ ପାଖରେ ନାହିଁ ବା ସେମାନଙ୍କର ସେ ଇଚ୍ଛା ମଧ୍ୟ ନାହିଁ। ତେଣୁ ସେଇ କାରଣ ଗୁଡିକୁ ଆମେ ନନ୍ ଅର୍ଗାନିକ କଜେସ ଭିତରେ ରଖିଛୁ, ଅଜୈବିକ କାରକ ଭିତରେ ବା ଅଜୈବିକ କାରଣ ଭିତରେ ରଖିଛୁ, ସେ କାରଣ ଗୁଡିକୁ ଏଡେଇ ଯାଇପାରିବା ବା ସେ କାରଣ ଗୁଡିକର ରିମେଡି ଆମ ହାତରେ ଅଛି। ଆମେ ଏଜ୍ ଏ ପେରେଣ୍ଟସ ଆମେ ତାର ରିମେଡିଆଲ ମେଜର୍ସ ନେଇପାରିବୁ, ଏଜ୍ ଏ କାଉନସେଲର ଗାଇଡ ୱି କ୍ୟାନ୍ ସଜେଷ୍ଟ ଦ ପେରେଣ୍ଟସ ଆବାଉଟ ଦି ପ୍ରୋବ୍ଲେମ, ବାପା ମାଙ୍କୁ ମଧ୍ୟ ଆମେ ସଜେଷ୍ଟ କରିପାରିବୁ ଏହା କରନ୍ତୁ ବା ଏହା କରନ୍ତୁ ବା ଏହା କରିବା ଉଚିତ, ପିଲାର ଏଇ ସମସ୍ୟା। ତେଣୁ ଆମେ ଆଲୋଚନା ଦୃଷ୍ଟିକୋଣରୁ ଏ କାରଣ ଗୁଡିକୁ ଦୁଇ ଶ୍ରେଣୀରେ ବିଭକ୍ତ କରିଛୁ, ଅର୍ଗାନିକ କଜେସ ଆଣ୍ଡ ନନ୍ ଅର୍ଗାନିକ କଜେସ। ଅର୍ଗାନିକ କଜେସ ଭିତରେ ଆମେ ଗୁଡ଼ାଏ କଥା ରଖିଥିଲୁ, ବ୍ରେନ୍ ଇଞ୍ଜୁରି ହେଲା, ମେଣ୍ଟାଲ ରିଟାର୍ଡେସନ ହେଲା, ଲସ୍ ଅଫ ହିୟରିଂ ଏବିଲିଟି, ସେରେବ୍ରାଲ ପାଲ୍ସି, ଓରାଲ ଷ୍ଟ୍ରକ୍ଚରାଲ ଆଣ୍ଡ ଫଙ୍କସନାଲ ଡିଫେକ୍ଟସ, ଏସବୁ ଗୁଡ଼ିକୁ ଆମେ ଅର୍ଗାନିକ କଜେସ ଭିତରେ ରଖିଥିଲୁ, କାରଣ ଏଗୁଡ଼ିକ ହଉଛି ଆମର ବଡି ଏଜ୍ ଏ ଅର୍ଗାନ, ଆମର କହିବା ପାଇଁ କି ଯୋଉ ଯୋଉ ଅର୍ଗାନ ଗୁଡିକ ରିଲେଟେଡ୍ ସେ ଅର୍ଗାନରେ କିଛି କିଛି ପ୍ରୋବ୍ଲେମ ରହୁଛି, ତେଣୁ ସେ ପ୍ରୋବ୍ଲେମକୁ
ଆମେ ଅର୍ଗାନିକ କଜେସ୍ ବୋଲି କହୁଛୁ। ବୁଝି ହେଇଥିବ? ହ୍ୟାଲୋ, ଆଉ କ'ଣ ଅଛି କୁହନ୍ତୁ ସାର୍। ଫ୍ୟୁରେସିନ୍ ପ୍ରୋବ୍ଲେମଟା ଟିକେ ବୁଝି ଦିଅନ୍ତୁ। ଆଜ୍ଞା ଆଜ୍ଞା, ଫ୍ୟୁରେସିନ୍ ପ୍ରୋବ୍ଲେମ କଣଟା କଣଟା ବୁଝି ହେଲାନି, ଶୁଣ ସ୍ପଷ୍ଟ ଭାବରେ ଜାଣି ହେଲାନି କ'ଣ କହିଲେ। ଫ୍ୟୁରେସିନ୍ ଫ୍ୟୁରେସିନ୍ ପ୍ରୋବ୍ଲେମଟା ଯୋଉ ବ୍ୟାକ୍ ସମସ୍ୟାଟା ଟିକେ ବୁଝି ଦିଅନ୍ତୁ। ବ୍ୟାକ୍ ସମସ୍ୟାର କ'ଣ ପ୍ରୋବ୍ଲେମଟା, କୋଉ ପ୍ରୋବ୍ଲେମ? ଆମେ ତ ପୁରା ପ୍ରୋବ୍ଲେମଟା କାଲି ତ ସେ ଚାପ୍ଟରଟା ଥିଲା ସ୍ପିଚ୍ ପ୍ରୋବ୍ଲେମ। ଆଜ୍ଞା ସାର୍, ଫ୍ୟୁରେସିନ୍ ପ୍ରୋବ୍ଲେମଟା ମାନେ କ୍ଲାସ୍ କରୁଥିବା ସମୟରେ ମୋ ଫୋନଟା ସୁଇଚ୍ ଅଫ୍ ହେଇଗଲା ତ କ୍ଲାସ୍ କରିପାରିଲିନି। ଆପଣ ସେ ଇଏ ଦେଖିପାରିବେ ସାର୍, ଆପଣଙ୍କୁ ଏବେ କହିଲେ ଡକ୍ଟର ସାହୁ ସାର୍ ଆପଣଙ୍କୁ କହିଲେ ସବୁ ଗୁଡିକ ୟୁଟ୍ୟୁବ ହଉଛି। ଆଜ୍ଞା ସାର୍, ଆମେ ଯୋଉଦିନ ଯୋଉ କ୍ଲାସ୍ କରୁଛୁ ସେ କ୍ଲାସ୍ର ଏ ଟୁ ଜେଡ୍ ଆମେ ଯାହା ଯାହା ଏଠି ଆକ୍ଟିଭିଟି ହଉଛି ସେ ସବୁ ଗୁଡିକ ଆଜ୍ ଇଟ୍ ଇଜ୍ ୟୁଟ୍ୟୁବରେ ସାର୍ ଅପଲୋଡ କରୁଛନ୍ତି। ଆପଣ ୟୁଟ୍ୟୁବରେ ତାକୁ ଦେଖିପାରିବେ, ଆଜ୍ଞା ଯଦି ସାର୍, ଆପଣ ଦେଖିପାରୁନାହାନ୍ତି ସେଥିପାଇଁ ଆଦୌ ବଦର କିଛି ବଦରାନ୍ସ ନାହିଁ ଆପଣଙ୍କର। ଆପଣ ତାକୁ କାଲି ଦେଖିପାରିଥାନ୍ତେ, କାଲି ରାତିରେ ସନ୍ଧ୍ୟାରେ ଆପଣ ଦେଖିପାରିଥାନ୍ତେ ୟୁଟ୍ୟୁବରେ, କାରଣ ସେ ପୁରା ଚାପ୍ଟର ଗତକାଲି ଯୋଉ ସମୟ ଯାଇଛି ଆପଣ ତା ଭିତରୁ କିଛି ଡାଉଟ ଥିଲେ ଆମେ ଏଇ ଫୋରମରେ ଆଲୋଚନା କରିପାରିବା। ରହିଛି ଆପଣଙ୍କର ମୋବାଇଲ ସ୍ୱିଚ୍ ଆପଣ କିଛି ଦେଖିପାରିନାହାନ୍ତି, ତାକୁ ଆପଣଙ୍କ ପାଇଁ ବେଟର ଆପଣ ଆଜି ୟୁଟ୍ୟୁବରେ ମାରିବେ। ୟୁଟ୍ୟୁବରେ ଭୁବନେଶ୍ୱର ଯୋଉ ଆପଣ ଖାଲି ୟୁଟ୍ୟୁବରେ ସିଧା ସିଆଇଜି ମାରି ଦେଉନାହାନ୍ତି, ସିଆଇଜି ମାରିଲେ ବି ଆସୁଛି ମୁଁ ଦେଖୁଥିଲି। ଆଜ୍ଞା ସାର୍, ସିଆଇଜି ରିଜିନାଲ ସେଣ୍ଟର ଭୁବନେଶ୍ୱର ମାରି ଦିଅନ୍ତୁ ଆସିବେ। ଓକେ ସାର୍। ସାର୍ ଆଉ ଥରେ କୁହନ୍ତୁ, ସିଆଇଜି। ସିଆଇଜି ଆଜ୍ଞା, ଇଗ୍ନୋ ରିଜିନାଲ ସେଣ୍ଟର ଭୁବନେଶ୍ୱର ଦେଖିବ, ସେଇଥିରେ ସବୁ ସାର୍ ଲେଖି ଦେଇଛନ୍ତି ସୁନ୍ଦର ଭାବରେ। ଏନଇଏସ୍ 104 ଡେଟ୍ ବି ଦେଇଛନ୍ତି, କ୍ଲାସ୍ ଟୁ କ୍ଲାସ୍ ଥ୍ରୀ ଏମିତି ସବୁ ଦିଆ ହେଇଛି। କ୍ଲାସ୍ ୱାନ୍ ପ୍ରଥମ ଦିନର କ୍ଲାସ୍, କ୍ଲାସ୍ ଟୁ ଦ୍ୱିତୀୟ ଦିନର ଡେଟ୍ ମଧ୍ୟ ଦେଇଛନ୍ତି ସାର୍। ଆଜ୍ଞା ଆଉ ମୋ ନାଁ ସାର୍ ଦେଇଛନ୍ତି, ଆଜ୍ଞା ସେଥିରେ ସାର୍, ଆପଣ ଦେଖିପାରିବେ ଆଜ୍ଞା ସାର୍, ସବୁ କ୍ଲାସ୍ ଅଛି। ଆପଣଙ୍କର ଯୋଉ କ୍ଲାସ୍ ଗୁଡିକ ଏବେ ଗଲାଣି ଏନଇଏସ୍ 101 ରୁ ବର୍ତ୍ତମାନ ସୁଦ୍ଧା 15ଟି କ୍ଲାସ୍ ଚାଲିଛି, ସବୁ 15ଟି ଯାକ କ୍ଲାସ୍ ଅଛି ସେଠି ୟୁଟ୍ୟୁବରେ। ଏବଂ ସାର୍ ମଧ୍ୟ ଗୋଟେ ସୁନ୍ଦର ଭାବରେ ଯୋଉ ଆପଣଙ୍କର କେମିତି ଆସାଇନମେଣ୍ଟ ଲେଖିବେ ସେ ବିଷୟରେ ମଧ୍ୟ ସାର୍ ଗୋଟେ ୟୁଟ୍ୟୁବରେ ଛାଡ଼ିଛନ୍ତି, ବହୁତ ଭଲ ସୁନ୍ଦର ହେଇଛି ଆପଣମାନଙ୍କ ପାଇଁ, ବହୁତ ଲାଭଦାୟକ ହବ ସେଇଟା ମଧ୍ୟ ଦେଖନ୍ତୁ। ଆଚ୍ଛା, ନେକ୍ସଟ ଆଉ କ'ଣ ଅଛି କୁହନ୍ତୁ। ହ୍ୟାଲୋ, ୟେସ୍ ସାର୍, ଆଉ କ'ଣ ପ୍ରୋବ୍ଲେମ ଅଛି, କ'ଣ ଡାଉଟ ଅଛି କୁହନ୍ତୁ। ନୋ ସାର୍, ତାହେଲେ ଗଲା, ଆମେ ୟୁନିଟ୍ 5 6 6ରେ ମେଣ୍ଟାଲ ରିଟାର୍ଡେସନ ମଧ୍ୟ ଥିଲା, ସେ ୟୁନିଟ୍ରେ ବି ଆଉ କିଛି ଡାଉଟ ନାହିଁ ହେଲା। ୟୁନିଟ୍ ଯୋଉଠି ଟିକେ ତର ତର ହେଇକି ସେ ଯୋଉ ଘଡ଼ଘଡ଼ି ଶବ୍ଦ ପାଇଁ ବନ୍ଦ କଲୁ, ସେଥିରେ କିଛି ଡାଉଟ ଅଛି? କାଲି ଥିଲେ କି କାଲି ଦେଖିଛନ୍ତି କି ଅରୁନ୍ଧତୀ ମ୍ୟାଡମ ଆପଣ ଦେଖିଛନ୍ତି? ହ୍ୟାଲୋ, ଆପଣ କାଲି ପୁରା ଟୋଟାଲ ଯୋଉ କ୍ଲାସ ଆପଣ ଥିଲେ ନା କ'ଣ ପ୍ରୋବ୍ଲେମ ଥିଲା ଆପଣଙ୍କ ଟେକ୍ନିକାଲ ପ୍ରୋବ୍ଲେମ କୁହନ୍ତୁ। ୟୁନିଟ୍ 5 ଆଉ 6 ଫାଇଭରେ ଆମେ କିଛି କଥା ଆଲୋଚନା କଲୁ, ମ୍ୟାଡମ ମାନେ ପ୍ରେଜେଣ୍ଟ କଲେ କିଛି ତାଙ୍କର ଡାଉଟ, ଆଉ ୟୁନିଟ୍ ସିକ୍ସରେ ୟୁନିଟ୍ ସିକ୍ସ ରେ କିଛି ପ୍ରୋବ୍ଲେମ ଆପଣଙ୍କର ଅଛି, କିଛି ବୁଝିବାର ଅଛି? ଆଉ ମେଣ୍ଟାଲ ରିଟାର୍ଡେସନ ମାନସିକ ଅନଗ୍ରସରତା ଯୋଉ ୟୁନିଟ୍ ପଢ଼ିଥିଲୁ ସେଥିରେ କିଛି ଡାଉଟ ଅଛି କି ଆପଣଙ୍କର? ଆଚ୍ଛା ମତେ କହିଲେ ମୁଁ ବର୍ତ୍ତମାନ ପଚାରିବି ଆପଣମାନଙ୍କୁ, କିଛି ନାହିଁ ତ? ଆଚ୍ଛା, ମାନସିକ ଅନଗ୍ରସର କହିଲେ ଆମେ କେଉଁ ପିଲାମାନଙ୍କୁ ବୁଝିବା?
ମାନସିକ ଅନଗ୍ରସର କହିଲେ ଆମେ କେଉଁ ପିଲାମାନେ କୁହନ୍ତୁ ଯାହାର ଆଇକ୍ୟୁ 20 କମ୍ ଥିବ କଣ ବାଜିଲା ମୋବାଇଲ ବନ୍ଦ କରନ୍ତୁ ହ୍ୟାଲୋ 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 ହଁ କୁହନ୍ତୁ ଯାହାର ଆଇକ୍ୟୁ ବେଶୀ 70 କମ୍ ହଁ ଆଇକ୍ୟୁ ବିଲୋ 70 ଦ ଚିଲଡ୍ରେନ୍ ହେଭିଂ ଆଇକ୍ୟୁ ବିଲୋ 70 ଆର୍ କନସିଡର୍ଡ ଏଜ୍ ଦ ମେଣ୍ଟାଲି ରିଟାର୍ଡେଡ୍ ଚାଇଲ୍ଡ ଯେଉଁମାନଙ୍କର ଆଇକ୍ୟୁ 70 କମ୍ ସେଇମାନଙ୍କୁ ଆମେ ମେଣ୍ଟାଲି ରିଟାର୍ଡେଡ୍ ବୋଲୁ ଆଚ୍ଛା ପରିସଂଖ୍ୟାନ କହେ ଭାରତ ବର୍ଷରେ ଏପ୍ରୋକ୍ସିମେଟଲି 70 କମ୍ ଆଇକ୍ୟୁ ଥିବା ଲୋକ କେତେ ଅଛନ୍ତି ଆଇକ୍ୟୁ ବିଲୋ 70 କେତେ ଅଛନ୍ତି ଏପ୍ରୋକ୍ସିମେଟଲି 4 କୋଟି ଅନୁମାନ କରାଯାଏ ଭାରତ ବର୍ଷରେ 4 କୋଟି ଲୋକ ମେଣ୍ଟାଲି ରିଟାର୍ଡେଡ୍ ଅଛନ୍ତି 70 ତଳକୁ ଏଭରେଜଙ୍କର ଆଇକ୍ୟୁ କେତେ ଏଭରେଜ ଆଇକ୍ୟୁ କେତେ ହେଇଥାଏ ଲୋକଙ୍କର କାଲି ମୁଁ କହିଥିଲି ସେ ବାବଦରେ ଏଭରେଜ ଆଇକ୍ୟୁ କେତେ ହେଇଥାଏ 60 to 89 ନାଇଁ ଆଉ ସେ କହିବେ ଠିକ ନୁହଁ ଏଭରେଜ ପିଲାଙ୍କର ଆଇକ୍ୟୁ କେତେ ହେଇଥାଏ ଆମର 80 ସରି 70 ଯୋଉ 90% ରହିଲେ ସେମାନଙ୍କୁ ବି ଆମେ ବାଦ ଦଉଛୁ 70 ତଳକୁ ଯେଉଁମାନଙ୍କର ଆଇକ୍ୟୁ ମେଣ୍ଟାଲ ବା ଇଣ୍ଟେଲିଜେଣ୍ଟ କୋଶ୍ଚିନ୍ ଯେଉଁମାନଙ୍କର ମାନସିକ ସାମର୍ଥ୍ୟ ଯେଉଁମାନଙ୍କର ଦୁର୍ବଳ ସେଇମାନଙ୍କୁ ଆମେ ମେଣ୍ଟାଲି ରିଟାର୍ଡେଡ୍ ବୋଲି କହୁଛୁ ଆଚ୍ଛା ମେଣ୍ଟାଲି ରିଟାର୍ଡେଡ୍ ଆମର ତାକୁ କେତେ ଭାଗରେ ବିଭକ୍ତ କରିଥିଲେ କେତେ ପ୍ରକାର ମେଣ୍ଟାଲି ରିଟାର୍ଡେଡ୍ ଅଛନ୍ତି ଚାରି ପ୍ରକାର କଣ କଣ ଗୁଡ୍ ଚାରି ପ୍ରକାର profound mental retardation yes profound mental retardation mentally retarded child is educable ଶିକ୍ଷା ଦିଆ ଯାଇ ପାରିବ କୋଉ ମାନଙ୍କୁ ତାଙ୍କୁ ଟ୍ରେନିଂ ବି ଦିଆଯାଇପାରିବ ଅର୍ଥାତ୍ ଆକ୍ଟିଭିଟିରେ ବି ଇନଭଲ୍ଭ କରାଇହେବ କଗ୍ନିଟିଭ୍ ଆକ୍ଟିଭିଟିରେ ମଧ୍ୟ ତାଙ୍କୁ ଆଗକୁ ଆଗେଇ ନେଇ ହବ ଆଚ୍ଛା ଭେରି ଗୁଡ୍ ତାହେଲେ ଏସବୁ ବିଷୟରେ ଜାଣିଥିଲେ ପୁଣି ପରସେଣ୍ଟେଜରେ ମଧ୍ୟ ଗୋଟେ ଷ୍ଟାଟିଷ୍ଟିକ୍ସ ଆପଣମାନଙ୍କୁ ଦେଇଥିଲି କୋଉ ପରସେଣ୍ଟେଜର କୋଉ କ୍ୟାଟେଗୋରିର ଲୋକ ଏଇ ଯୋଉ ମେଣ୍ଟାଲି ରିଟାର୍ଡେଡ୍ ଆପ୍ରୋକ୍ସିମେଟଲି 4 କ୍ରୋର୍ ବୋଲି କୁହାଯାଉଛି ବର୍ତ୍ତମାନ 130 କୋଟି ଜନସଂଖ୍ୟାରୁ ଏଇ 4 କୋଟିଙ୍କ ଭିତରୁ ଆପ୍ରୋକ୍ସିମେଟଲି କେତେ ପରସେଣ୍ଟ କୋଉ କ୍ୟାଟେଗୋରିରେ ଅଛନ୍ତି ମନେ ଥିବ ମାଇଲ୍ଡରେ କେତେ ପରସେଣ୍ଟ ଥିଲେ 89% ଗୁଡ୍ ଦେଖୁଛନ୍ତି ମଡରେଟ୍ ରେ 6% ଆଜ୍ଞା 6% 6% ଗୁଡ୍ ଦେନ ଆମର ସିଭିୟର ମେଣ୍ଟାଲ ରିଟାର୍ଡେସନ 3.5% ଗୁଡ୍ ରାଉଣ୍ଡ ରେ ରହିଲା 1.5% ତେଣୁ ମେଜରିଟି ଯୋଉ କ୍ୟାଟେଗୋରିରେ ଅଛନ୍ତି ମେଣ୍ଟାଲ ରିଟାର୍ଡେସନ
ସେମାନଙ୍କୁ ଆମେ ଶିକ୍ଷା ଦେଇପାରିବା ତାଙ୍କର ଲର୍ଣ୍ଣିଂ ଇଜ୍ ପସିବଲ୍ 5% ଯେତିକି ମେଣ୍ଟାଲ ରିଟାର୍ଡେଡ୍ ଅଛନ୍ତି ଆପ୍ରୋକ୍ସିମେଟଲି ଆମେ ହିସାବ କରୁଛୁ 4 କୋଟି ଭାରତ ବର୍ଷରେ 4 କୋଟିର 5% ଅଛନ୍ତି ଯୋଉମାନଙ୍କୁ ଆମେ ଶିକ୍ଷା ତାଙ୍କୁ ଏଜୁକେସନ୍ ତାଙ୍କ ପାଇଁ ତାଙ୍କର ଲର୍ଣ୍ଣିଂ ପସିବଲ୍ ହୁଏ ନାହିଁ ସେମାନଙ୍କର IQ 30 ତଳକୁ ଅଛି ତେଣୁ ସେଇ ବାଲାଙ୍କୁ ଆମେ ହୁଏତ ଏଜୁକେସନ୍ ଦେଇପାରିବା ନାହିଁ କିନ୍ତୁ ମେଜରିଟି କ୍ୟାଟେଗୋରୀଙ୍କୁ 95% ଏଇ ଯେଉଁ ମେଣ୍ଟାଲି ରିଟାର୍ଡେଡ୍ ମାନଙ୍କ ଭିତରୁ ଆମେ ତାଙ୍କୁ ଶିକ୍ଷା ଦେଇପାରିବା ତେଣୁ ତାଙ୍କୁ କେମିତି ଆମେ ଭଲ ଭାବରେ ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିପାରିବା ତାଙ୍କର ମାନସିକ ମେଣ୍ଟାଲ ରିଟାର୍ଡେସନ୍କୁ କେମିତି ଓଭରକମ୍ କରି ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିପାରିବା ସେଇଟା ଥିଲା ଆମର ଚ୍ୟାଲେଞ୍ଜ ଏଜ୍ ଏ ଗାଇଡ୍ ଏଜ୍ ଏ କାଉନ୍ସିଲର୍ ଆଚ୍ଛା ତାହେଲେ ସେଇ ୟୁନିଟ୍ରେ ଆଉ କିଛି ଡାଉଟ୍ ନାହିଁ ବର୍ତ୍ତମାନ ଆମେ ଆମ ନୂଆ ପାଠକୁ ଆସିବା ଆଜି ଆମେ ପଢିବା NES 104 ୟୁନିଟ୍ 7 ଏଇ ୟୁନିଟ୍ 7 ବା ସପ୍ତମ ଅଧ୍ୟାୟରେ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି ଯୋଉଟାକି ବର୍ତ୍ତମାନ ସମୟରେ ବିଶେଷ ଗୁରୁତ୍ୱ ବହନ କରୁଛି ସେଇଟା ହଉଛି ପ୍ରୋବ୍ଲେମ୍ସ ଅଫ୍ SC/ST ଚିଲଡ୍ରେନ୍ ଆଣ୍ଡ ଗର୍ଲସ୍ ଚିଲଡ୍ରେନ୍ ହରିଜନ ଆଦିବାସୀ ବା ଅନୁସୂଚିତ ଜାତି ଏବଂ ଉପଜାତି ତଥା ବାଳିକାମାନଙ୍କର ସମସ୍ୟା ଏ ବିଷୟରେ ଆମେ ୟୁନିଟ୍ 7ରେ ଆଲୋଚନା କରିବା ଗୋଟିଏ ହେଲା ଅନୁସୂଚିତ ଜାତି ଅନ୍ୟଟି ହେଲା ଅନୁସୂଚିତ ଉପଜାତି ଆଉ ଗୋଟିଏ ହେଲା ଗାର୍ଲସ୍ ଚିଲଡ୍ରେନ୍ ବାଳିକାମାନଙ୍କର ଏଇମାନଙ୍କୁ ଆମେ ଡିସ୍ଆଡ଼ଭାଣ୍ଟେଜ୍ କ୍ୟାଟେଗୋରୀରେ ନେଉଛୁ ଏଇ ଡିସ୍ଆଡ଼ଭାଣ୍ଟେଜ୍ କ୍ୟାଟେଗୋରୀର ଏଇମାନଙ୍କର କେମିତି ଶିକ୍ଷା ସମ୍ଭବ ହେଇପାରିବ ସେ ବିଷୟରେ ଆମେ ଆଜି ଆଲୋଚନା କରିବା ଦେଖନ୍ତୁ ଆପଣମାନେ ସମଗ୍ର ବିଶ୍ୱ କଥା ଯଦି ଚିନ୍ତା କରିବେ ସମଗ୍ର ବିଶ୍ୱରେ ବିଭିନ୍ନ ପ୍ରକାର ସୋସିଆଲ ଷ୍ଟ୍ରାଟିଫିକେସନ୍ ହେଇଛି ସମାଜକୁ ବିଭିନ୍ନ ସ୍ତର ବିନ୍ୟାସ କରାଯାଇଛି କୋଉ କୋଉ ଦୃଷ୍ଟିକୋଣରୁ ନା ଆମେ କୋଉଠି କୋଉଠି ସମାଜକୁ ଅନ୍ ଦ ବେସିସ୍ ଅଫ୍ ରେସ୍ ସୋସିଆଲ ଷ୍ଟ୍ରାଟିଫିକେସନ୍ କରିଛୁ କୋଉଠି କୋଉଠି ଅନ୍ ଦ ବେସିସ୍ ଅଫ୍ ରିଲିଜିଅନ୍ ଆମେ ସୋସିଆଲ ଷ୍ଟ୍ରାଟିଫିକେସନ୍ କରିଛୁ କୋଉ କୋଉ ଜାଗାରେ ଆମେ ଅନ୍ ଦ ବେସିସ୍ ଅଫ୍ ସେକ୍ସ କୋଉଠି ସ୍କିନ୍ କଲର୍ କୋଉଠି ଅକୁପେସନ୍ କୋଉଠି ଜିଓଗ୍ରାଫିକାଲ କଣ୍ଡିସନ୍ ଏସବୁକୁ ନେଇ ସମାଜର ବିଭିନ୍ନ ସ୍ତର କରାଯାଉଛି ମନେ କରାଯାଉ ଧର୍ମକୁ ନେଇ ଆମ ଭାରତ ବର୍ଷ ହଉଛି ଗୋଟେ ସେକୁଲାର କଣ୍ଟ୍ରି ଏଠି ହିନ୍ଦୁ ଖ୍ରୀଷ୍ଟିଆନ ମୁସଲିମ ଶିଖ ବୁଦ୍ଧିଷ୍ଟ ବା ଜୈନିଜିମ୍ ଏମିତି ବିଭିନ୍ନ ଧର୍ମାବଲମ୍ବୀ ଲୋକ ଅଛନ୍ତି କିଛି କିଛି ଦେଶରେ ଧର୍ମକୁ ନେଇ ଷ୍ଟ୍ରାଟା ହେଇଥାଏ ତାକୁ ଆମେ କହୁଛୁ ଗୋଟିଏ ସ୍ତର କୋଉଠି କୋଉଠି ସେକ୍ସକୁ ନେଇକି ମେଲ୍ ଫିମେଲ୍ ନାରୀ ସମାଜ ପୁରୁଷ ସମାଜ ଇଏ ଗୋଟିଏ ସ୍ତର କେତେ କ୍ଷେତ୍ରରେ ସ୍କିନ୍ କଲର୍ ଯେମିତିକି ବ୍ଲାକ୍ ପିପୁଲ୍ ଆଉ ହ୍ୱାଇଟ୍ ପିପୁଲ୍ କଳା ଗରା ତାକୁ ନେଇକି କିଛି କିଛି ଦେଶରେ ସ୍ତର କରାଯାଇଛି ବା ଷ୍ଟ୍ରାଟା କରାଯାଇଛି ଜିଓଗ୍ରାଫିକାଲ କଣ୍ଡିସନକୁ ନେଇକି ମଧ୍ୟ ଷ୍ଟ୍ରାଟା ହେଇଥାଏ ସୋସାଇଟିରେ ରୁରାଲ ସୋସାଇଟି ଅର୍ବାନ୍ ସୋସାଇଟି ପିପୁଲ୍ ଲିଭିଂ ଇନ୍ ହିଲ୍ ଏରିଆ ଆଣ୍ଡ ପ୍ଲେନ୍ସ ଏସବୁକୁ ନେଇକି ଆମେ ଅନେକ ସମୟରେ ସୋସିଆଲ ଷ୍ଟ୍ରାଟିଫିକେସନ୍ କରିଥାଉ ସାମାଜିକ ସ୍ତର ବିନ୍ୟାସ କରାଯାଇଥାଏ ଏମିତିକି ଅକୁପେସନ୍କୁ ନେଇକି ମଧ୍ୟ ସ୍ତର ବିନ୍ୟାସ ହେଇଥାଏ କ୍ଲାସ୍ 1 କ୍ଲାସ୍ 2 କ୍ଲାସ୍ 3 କ୍ଲାସ୍ 4 ଏମ୍ପ୍ଲୟ ଇଏ ବି ଗୋଟିଏ ଗୋଟିଏ ଷ୍ଟ୍ରାଟା ସୃଷ୍ଟି କରେ ସ୍ତର ସୃଷ୍ଟି କରେ ସମାଜରେ ଗୋଟିଏ ସ୍ତର ସୃଷ୍ଟି କରେ ତେଣୁ ଏଇ ଯେଉଁ ବିଭିନ୍ନ ପ୍ରକାର ସୋସିଆଲ ଷ୍ଟ୍ରାଟିଫିକେସନ୍ ହୁଏ ଏଇ ଷ୍ଟ୍ରାଟିଫିକେସନ୍ରେ କିଛି ଷ୍ଟ୍ରାଟାରେ ଥିବା ଲୋକମାନେ ସୋସାଇଟିର ବିଭିନ୍ନ ପ୍ରକାର ପ୍ରିଭିଲେଜ୍ ନେଉଥିଲା ବେଳେ ଆଉ କିଛି ଷ୍ଟ୍ରାଟାରେ ରହିଯାଇଥିବା ବ୍ୟକ୍ତିମାନେ ସେମାନେ ସମାଜର ମୁଖ୍ୟ ସ୍ରୋତରେ ଯେଉଁ ଯେଉଁ ବେସିକ୍
ଫେସିଲିଟିଜ୍ ଏଭେଲ୍ କରିବା କଥା, ଯେଉଁ ଯେଉଁ ପ୍ରିଭିଲେଜ୍ ନେବା କଥା ସେ ସମସ୍ତ ପ୍ରିଭିଲେଜ୍ ଗୁଡ଼ିକ ସେମାନେ ନେଇପାରୁନାହାନ୍ତି। ତେଣୁ ଆମକୁ ସେଇଭଳି ଯେଉଁମାନେ ପ୍ରିଭିଲେଜ୍ ନେଇପାରୁନାହାନ୍ତି ଡିସ୍ଆଡ଼ଭାଣ୍ଟେଜ୍ ସେକ୍ସନ୍ ନନ୍ ପ୍ରିଭିଲେଜ୍ ସେକ୍ସନ୍ ଯେଉଁମାନଙ୍କର ବିଶେଷ ଅସୁବିଧା ଅଛି ସେଇଭଳି କ୍ୟାଟେଗୋରିର ପିଲାମାନଙ୍କର ଯତ୍ନ ନେବାକୁ ପଡ଼ିବ, ତାଙ୍କୁ ମଧ୍ୟ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ପଡ଼ିବ, ସେମାନଙ୍କୁ ମଧ୍ୟ ଅନ୍ୟମାନଙ୍କର ସମକକ୍ଷ କରାଇବାକୁ ପଡ଼ିବ, ସ୍ୱାଭାବିକ ପିଲାମାନଙ୍କ ସହ ସମକକ୍ଷ କରାଇ ସେମାନଙ୍କୁ ଆଗକୁ ଆଗେଇ ନେବାକୁ ପଡ଼ିବ। ତେଣୁ ଆମେ ଏହି ୟୁନିଟ୍ରେ ସେହିଭଳି ସୋସିଆଲ ଡିସ୍ଆଡ଼ଭାଣ୍ଟେଜ୍ ସେକ୍ସନ୍ ଭିତରୁ ମୁଖ୍ୟତଃ ତିନିଟା ସେକ୍ସନ୍ ବିଷୟରେ ଆଲୋଚନା କରିବା। ଗୋଟିଏ ହେଉଛି ସିଡ୍ୟୁଲ୍ଡ କାଷ୍ଟ, ଅନ୍ୟଟି ସିଡ୍ୟୁଲ୍ଡ ଟ୍ରାଇବ୍, ଆଉ ଗୋଟିଏ ହେଲା ଗାର୍ଲସ୍ ବା ବାଳିକା। ଏମାନଙ୍କୁ ଯେଉଁ ଏମାନଙ୍କୁ ଡିସ୍ଆଡ଼ଭାଣ୍ଟେଜ୍ ବୋଲି କୁହାଯାଉଛି, ଅନ୍ୟମାନଙ୍କ ସହ ସେମାନେ ସମାନ ସୁବିଧା ସୁଯୋଗ ପାଇପାରୁନାହାନ୍ତି ବୋଲି କୁହାଯାଉଛି। ତେଣୁ ସେମାନଙ୍କୁ କିଭଳି ଆମେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିପାରିବା, ସେମାନଙ୍କର ସମସ୍ୟା ସବୁ କ'ଣ ଅଛି, ସେ ସମସ୍ୟା ଗୁଡ଼ିକୁ ବୁଝିବା, ଆଉ ସେ ସମସ୍ୟା ଗୁଡ଼ିକର ସମାଧାନ କିଭଳି କରାଯାଇପାରିବ, ସେ ସେଇଭଳି ପିଲାମାନଙ୍କର ସମସ୍ୟାର ସମାଧାନ ପାଇଁ ଆମେ କିଭଳି ସେମାନଙ୍କୁ ପରାମର୍ଶ ଯୋଗାଇ ଦେବା, ତାଙ୍କୁ କିଭଳି ଗାଇଡ୍ କରିବା, ତାଙ୍କୁ କିଭଳି ସମାଜ ମୁଖ୍ୟ ସ୍ରୋତକୁ ଆଣିପାରିବା, ସେ ବିଷୟରେ ଆମେ ଏଇ ୟୁନିଟ୍ରେ ଆଲୋଚନା କରିବା। ପ୍ରଥମେ ଆମେ ଆଲୋଚନା କରିବା ରିଗାର୍ଡିଂ ଦ ଜେନେରାଲ ପ୍ରୋବ୍ଲେମ୍ସ ଅଫ୍ ଡିସ୍ଆଡ଼ଭାଣ୍ଟେଜ୍ ଚିଲଡ୍ରେନ୍। ଜେନେରାଲ ପ୍ରୋବ୍ଲେମ୍ସ ଅଫ୍ ଡିସ୍ଆଡ଼ଭାଣ୍ଟେଜ୍ ଚିଲଡ୍ରେନ୍, ଏଇଠି ଆମେ ଏସ୍ସି ଏସ୍ଟି ଗାର୍ଲ ଏଇ ତିନିଟା କ୍ୟାଟେଗୋରିକୁ ନେଇଛୁ। ଅନ୍ୟାନ୍ୟ ଦୃଷ୍ଟିକୋଣରୁ ମଧ୍ୟ ଅନେକ ଡିସ୍ଆଡ଼ଭାଣ୍ଟେଜ୍ ଅଛନ୍ତି। ଆମେ ଆଗରୁ ଯେଉଁ ପଢ଼ୁଥିଲୁ ଡିସାବିଲିଟି, ଦେ ଆର୍ ଡିସ୍ଆଡ଼ଭାଣ୍ଟେଜ୍ ଅନ୍ ଦ ବେସିସ୍ ଅଫ୍ ଦେୟାର ଫିଜିଓଲୋଜିକାଲ ବା ଫିଜିକାଲ କଣ୍ଡିସନ୍, ତେଣୁ ଦେ ଆର୍ ଅଲସୋ ଡିସ୍ଆଡ଼ଭାଣ୍ଟେଜ୍। ଠିକ୍ ସେମିତି ଏସ୍ସି ଏସ୍ଟି ନୁହନ୍ତି ବା ସେମାନେ ଗାର୍ଲ ନୁହନ୍ତି, କିନ୍ତୁ ସେମାନେ ରହୁଛନ୍ତି ଗୋଟେ ଦୁର୍ଗମ ଅଞ୍ଚଳରେ, ଦେ ଆର୍ ଅଲସୋ ଡିସ୍ଆଡ଼ଭାଣ୍ଟେଜ୍। କିଛି ଜଣଙ୍କର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଶୋଚନୀୟ, ଦେ ଆର୍ ଅଲସୋ ଡିସ୍ଆଡ଼ଭାଣ୍ଟେଜ୍ ପୁଅର ଫ୍ୟାମିଲି, ପଭର୍ଟିରେ ସେମାନେ ଦାରିଦ୍ରତାରେ ସେମାନେ ନିଷ୍ପେଷିତ ହେଇଯାଇଛନ୍ତି, ତାଙ୍କର ପାଠପଢ଼ା ବା ଶିକ୍ଷଣ ପ୍ରତି ବିଶେଷ ଧ୍ୟାନ ଦେବାକୁ ସମୟ ନାହିଁ ବା ସୁଯୋଗ ନାହିଁ ବା ଅପରଚୁନିଟି ନାହିଁ। ତେଣୁ ଆମେ ସର୍ବପ୍ରଥମେ ଆଲୋଚନା କରିବା ଯେ ମୋଟାମୋଟି ଭାବରେ ଯେଉଁମାନେ ଡିସ୍ଆଡ଼ଭାଣ୍ଟେଜ୍ ଚିଲଡ୍ରେନ୍, ଯେଉଁ ପିଲାମାନେ ଅନ୍ୟ ପିଲାମାନଙ୍କ ସହ ସ୍ୱାଭାବିକ ପିଲାମାନଙ୍କ ସହ ସେମାନେ ସେମ୍ ପ୍ରିଭିଲେଜ୍ ପାଇପାରନ୍ତି ନାହିଁ, ସେହି ପିଲାମାନଙ୍କର କ'ଣ ସବୁ ସମସ୍ୟା ଅଛି, ସେ ସମସ୍ୟାକୁ ସର୍ବପ୍ରଥମେ ଆମେ ଜାଣିବା। ତେଣୁ ହେଡିଂ କରିଦିଅନ୍ତୁ ଜେନେରାଲ ପ୍ରୋବ୍ଲେମ୍ସ ଅଫ୍ ଡିସ୍ଆଡ଼ଭାଣ୍ଟେଜ୍ ଚିଲଡ୍ରେନ୍, ଜେନେରାଲ ପ୍ରୋବ୍ଲେମ୍ସ ଅଫ୍ ଡିସ୍ଆଡ଼ଭାଣ୍ଟେଜ୍ ଚିଲଡ୍ରେନ୍, ବା ତାକୁ ଓଡ଼ିଆରେ ଲେଖି ଦିଅନ୍ତୁ ସମାଜରେ ଡିସ୍ଆଡ଼ଭାଣ୍ଟେଜ୍, ତାକୁ ଓଡ଼ିଆରେ ଆପଣ ଲେଖିପାରନ୍ତି ସମାଜରେ ଯେଉଁମାନେ ସୁବିଧା ସୁଯୋଗରୁ ବଞ୍ଚିତ, ସମାଜରେ ସୁବିଧା ସୁଯୋଗରୁ ବଞ୍ଚିତ ଶିଶୁମାନଙ୍କର ସାଧାରଣ ସମସ୍ୟା, ସୁବିଧା ସୁଯୋଗରୁ ବଞ୍ଚିତ ଶିଶୁମାନଙ୍କର ସାଧାରଣ ସମସ୍ୟା, ଯେଉଁମାନେ ସ୍ୱାଭାବିକ ସୁବିଧା ସୁଯୋଗରୁ ବଞ୍ଚିତ। ଅର୍ଥାତ୍ ଆମେ କହୁଛୁ ଯେ ଡିସ୍ଆଡ଼ଭାଣ୍ଟେଜ୍ କହିଲେ ଆମେ ସାଧାରଣତଃ କ'ଣ ବୁଝିବୁ ନା, ଡିସ୍ଆଡ଼ଭାଣ୍ଟେଜ୍ କ୍ୟାନ୍ ବି ଡିଫାଇଣ୍ଡ ଏଜ୍ ଏ ଜେନେରାଲ କଣ୍ଡିସନ୍ ଅଫ୍ ବିଙ୍ଗ ଡିନାଏଡ୍ ସର୍ଟେନ୍ ବେସିକ୍ ଫେସିଲିଟିଜ୍ ଦେଟ୍ ଆର୍ ଅଦରୱାଇଜ୍ ଏଭେଲେବଲ୍ ଟୁ ମୋଷ୍ଟ ଅଫ୍ ଦ ମେମ୍ବର୍ସ ଅଫ୍ ଦି ସୋସାଇଟି। ସମାଜର ଅଧିକାଂଶ ଲୋକଙ୍କୁ ଯେଉଁ ବେସିକ୍ ଫେସିଲିଟିଜ୍ ମିଳୁଛି, ମିନିମମ୍ ବେସିକ୍ ଫେସିଲିଟିଜ୍, ସେ ମିନିମମ୍ ବେସିକ୍ ଫେସିଲିଟି ଯେଉଁମାନଙ୍କ ପାଖରେ ଅପହଞ୍ଚ, ଯେଉଁମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ସେଇ କ୍ୟାଟେଗୋରିର ଲୋକମାନଙ୍କୁ, ସେଇ କ୍ୟାଟେଗୋରିର ଶିଶୁମାନଙ୍କୁ ଆମେ ସାଧାରଣତଃ କହୁଛୁ ଡିସ୍ଆଡ଼ଭାଣ୍ଟେଜ୍ ଚିଲଡ୍ରେନ୍। ଡିସ୍ଆଡ଼ଭାଣ୍ଟେଜ୍ ବିଭିନ୍ନ କ୍ୟାଟେଗୋରିରେ ସାଧାରଣତଃ ଥାଏ। ଫିଜିକାଲ କ୍ୟାଟେଗୋରିରେ କାହାର ଫିଜିକାଲ ଡିସାବିଲିଟି ଅଛି,
ତାହେଲେ ସେ ଫିଜିକାଲି ଡିସଆଡ଼ଭାଣ୍ଟେଜ୍, କାହାର ସୋସିଆଲ ଡିସଆଡ଼ଭାଣ୍ଟେଜ୍ ଅଛି, ସେ ଯେଉଁ ସୋସାଇଟିରେ ରହୁଛି, ଯେଉଁ ସମାଜରେ ରହୁଛି, ଦେଟ୍ ସୋସାଇଟି ଇଜ୍ ଫୁଲ୍ ଅଫ୍ ବ୍ଲାଇଣ୍ଡ ବିଲିଫ୍ ଆଣ୍ଡ ସୁପରଷ୍ଟିସନ୍, ସାଇଣ୍ଟିଫିକ୍ ଥିଙ୍କିଂ ସେ ସୋସାଇଟିରେ ନାହିଁ, ଅନ୍ଧବିଶ୍ୱାସର ବଶବର୍ତ୍ତୀ, ସେ ଯେଉଁ ସୋସାଇଟିରେ ରହୁଛି ସେ ସୋସାଇଟିର ମେମ୍ବର ମାନେ ଲେସ୍ ଏୱାର୍, ମନେ କରାଯାଉ କିଏ ବସ୍ତିରେ ରହୁଛି ମୁମ୍ବାଇର ଧାରାବି ବସ୍ତିରେ ରହୁଥିବା ପିଲାଟି, ତେଣୁ ସୋସାଇଟି ବା ସୋସିଆଲ ଡିସଆଡ଼ଭାଣ୍ଟେଜ୍ ସେକ୍ସନ୍, ଫ୍ୟାମିଲିଆଲ ଡିସଆଡ଼ଭାଣ୍ଟେଜ୍ ସେକ୍ସନ୍, ପାରିବାରିକ ସୁବିଧା ସୁଯୋଗରୁ ବଞ୍ଚିତ, କିଛି ପିଲା ଅଛନ୍ତି ମନେ କରାଯାଉ ସେ ପିଲାର ବାପା ଦ୍ୱିତୀୟ ବିବାହ କରିଛନ୍ତି, ପ୍ରଥମ ସ୍ତ୍ରୀର ପିଲାଟିକୁ ଅଣଦେଖା କରାଯାଉଛି, ସେ କୌଣସି ପାରିବାରିକ ସୁବିଧା ସୁଯୋଗ, ପରିବାରରୁ ଯେଉଁ ସ୍ନେହ ଶ୍ରଦ୍ଧା ମମତା ସହାନୁଭୂତି ଏସବୁ ପାଇବା କଥା, ସେ ସବୁ ସିଏ ପାଇପାରୁନାହିଁ, କିମ୍ବା କି ଜଣେ ଅର୍ଫାନ୍ ଜନ୍ମ ହେବା ପରବର୍ତ୍ତୀ ସମୟରେ ସେ ବାପାଙ୍କୁ ହରେଇଛି, ମାଆଙ୍କୁ ହରେଇଛି, ତାର ବାପା ନାହାନ୍ତି କି ମା ନାହାନ୍ତି, ପରିବାର କିଛି ନାହିଁ, ଅନାଥାଶ୍ରମରେ ଯେଉଁ ପିଲାଟି ରହୁଛି, ହି ଇଜ୍ ଅଲସୋ ଡିସଆଡ଼ଭାଣ୍ଟେଜ୍ ଆଣ୍ଡ ସ୍ପେସିଆଲି ଫ୍ୟାମିଲିଆଲ ଡିସଆଡ଼ଭାଣ୍ଟେଜ୍ ନା। ଆଉ ଗୋଟେ ହେଲା ଇମୋସନାଲ ଡିସଆଡ଼ଭାଣ୍ଟେଜ୍। ଇମୋସନାଲ ଡିସଆଡ଼ଭାଣ୍ଟେଜ୍ କ'ଣ ନା, ସାଧାରଣ ଆମେ ପିଲାମାନଙ୍କ ପାଇଁ ସ୍ନେହ ଦରକାର, ସହାନୁଭୂତି ଦରକାର, ତାଙ୍କ ପାଇଁ ଅନ୍ୟମାନଙ୍କର ହୃଦୟ ରହିବା ଦରକାର। ଏଇ ଯେଉଁ କ୍ୟାଟେଗୋରିର ପିଲା, ଏମାନଙ୍କର ଅନେକ ସମୟରେ ଦେଖାଯାଏ ଯେ ସେମାନଙ୍କ ପ୍ରତି କାହାର ସ୍ନେହ ନାହିଁ, କାହାର ଭଲ ପାଇବା ନାହିଁ, କି ସେମାନଙ୍କ କଥାକୁ ବିଶେଷ କେହି ଗୁରୁତ୍ୱ ଦେଉନାହାନ୍ତି, ତେଣୁ ସେମାନେ ହେଉଛନ୍ତି ଇମୋସନାଲ ଡିସଆଡ଼ଭାଣ୍ଟେଜ୍, ସ୍ନେହ କାଙ୍ଗାଳ ପିଲା, ବାପା ମଦ୍ୟପ, ମା ଦ୍ୱିତୀୟ ବିବାହ କରି ଅନ୍ୟ କୁଆଡ଼େ ପଳେଇ ଯାଇଛି, ପିଲାଟି ପରିତ୍ୟକ୍ତ, ତେଣୁ ସେଇଭଳି ପିଲା ସ୍ନେହ କାଙ୍ଗାଳ ପିଲା, ସେ ଇମୋସନାଲ ଡିସଆଡ଼ଭାଣ୍ଟେଜ୍ ବୋଲି ଆମେ ତାକୁ କହିପାରିବା। ସ୍କୁଲରେ ସେ ଫିସ୍ ଦେଇପାରେନି, ସ୍କୁଲ ଟିଚର ମଧ୍ୟ ତାକୁ ସ୍ନେହ ଦିଅନ୍ତି ନାହିଁ, ସ୍କୁଲ ଟିଚର ମଧ୍ୟ ସବୁବେଳେ ଟାହିଟା ପରା କରନ୍ତି, ସାଙ୍ଗସାଥିମାନେ ସବୁବେଳେ ତାକୁ କ୍ରିଟିସାଇଜ୍ କରନ୍ତି, ତେଣୁ ମୋଟାମୋଟି ଭାବରେ ସେ ଇମୋସନାଲ ଡିସଆଡ଼ଭାଣ୍ଟେଜ୍ ଚାଇଲ୍ଡ। ଦେନ୍ ଲିଙ୍ଗୁଇଷ୍ଟିକ ଡିସଆଡ଼ଭାଣ୍ଟେଜ୍ ହେଇପାରେ, ବା ଏନ୍ଭାରମେଣ୍ଟାଲ ଡିସଆଡ଼ଭାଣ୍ଟେଜ୍ ହେଇପାରେ, ଇକୋନୋମିକ ଡିସଆଡ଼ଭାଣ୍ଟେଜ୍ ହେଇପାରେ, ଅନ୍ ଦ ବେସିସ୍ ଅଫ୍ ସେକ୍ସ ଡିସଆଡ଼ଭାଣ୍ଟେଜ୍ ହେଇପାରେ, ପେଟ୍ରିଆର୍କାଲ ସୋସାଇଟିରେ ପୁରୁଷ କୈନ୍ଦ୍ରିକ ସମାଜରେ ନାରୀମାନଙ୍କୁ ତାଙ୍କର ଅନ୍ ଦ ବେସିସ୍ ଅଫ୍ ଦେୟାର ଫିମେଲ୍ ସେକ୍ସ ଆମେ ତାକୁ ଇନଫେରିଅର ଆଇରେ ଦେଖୁଛୁ, ସମାଜ ପୁରୁଷ କୈନ୍ଦ୍ରିକ ସମାଜ ନାରୀମାନଙ୍କୁ ଉପଯୁକ୍ତ ସମ୍ମାନ ଦିଏ ନାହିଁ, ତେଣୁ ଏସବୁ ବିଭିନ୍ନ ପ୍ରକାର ଯେଉଁ ଡିସଆଡ଼ଭାଣ୍ଟେଜ୍ ଅଛନ୍ତି, ଏ ଓଭରଅଲ୍ ସମସ୍ତଙ୍କର ସାମୂହିକ ଭାବରେ କ'ଣ ସବୁ ସମସ୍ୟା ଥାଏ, ସେଇ ସମସ୍ୟା ବିଷୟରେ ଆମେ ସର୍ବପ୍ରଥମେ ଆଲୋଚନା କରିବା। ଜେନେରାଲ ପ୍ରୋବ୍ଲେମ୍ସ ଅଫ୍ ଡିସଆଡ଼ଭାଣ୍ଟେଜ୍ ଚିଲଡ୍ରେନ୍, କ'ଣ ସମସ୍ୟା ଅଛି ସେ ବିଷୟରେ ଆଲୋଚନା କରିବା। ଏ ସମସ୍ତଙ୍କର ଗୋଟିଏ ସମସ୍ୟା ଥାଏ, ଲେଖନ୍ତୁ ପୁଅର ଇକୋନୋମିକ୍ କଣ୍ଡିସନ, ପୁଅର ଇକୋନୋମିକ୍ କଣ୍ଡିସନ। ସାଧାରଣ ଭାବରେ ଇଏ ଯେତେ ପ୍ରକାର ଆମେ ଡିସଆଡ଼ଭାଣ୍ଟେଜ୍ ସେକ୍ସନ୍ ବିଷୟରେ ଆଲୋଚନା କଲୁ, ପ୍ରାୟ ସମସ୍ତ ଡିସଆଡ଼ଭାଣ୍ଟେଜ୍ ସେକ୍ସନ୍ର ପିଲାମାନଙ୍କର ସେମାନଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ବା ଇକୋନୋମିକ୍ କଣ୍ଡିସନ୍ ଏତେ ଭଲ ନଥାଏ, ଆର୍ଥିକ ଦୃଷ୍ଟିକୋଣରୁ ସେମାନେ ସବୁବେଳେ ଅର୍ଥ ଅଭାବର ଶିକାର ହୁଅନ୍ତି। ବିଭିନ୍ନ ଡିସଆଡ଼ଭାଣ୍ଟେଜ୍ ସେକ୍ସନ୍, ଗରିବ ଲୋକ ତାର ଆର୍ଥିକ ଅବସ୍ଥା ଭଲ ରହିଲା ନାହିଁ, ନାରୀମାନେ ସେମାନେ ଯେତେବେଳେ ପୁରୁଷମାନଙ୍କ ପାଖରେ ଅର୍ଥ ରହିଲା, ପୁରୁଷ ପ୍ରଧାନ ସୋସାଇଟିରେ ପୁରୁଷ ପାଖରେ ଅର୍ଥ ରହିଲା, ଯଦି ଜଣେ ମହିଳା ସେ ଚାକିରି କରିଛନ୍ତି, ତାଙ୍କର ଏଟିଏମ୍ କାର୍ଡ ଅଛି ତା ହଜବେଣ୍ଡ ପାଖରେ, ଫାଇନାନ୍ସିଆଲି ଆମେ କହିପାରିବା ହି ଇଜ୍ ପୁଅର ଦେନ୍ ହିଜ୍ ହଜବେଣ୍ଡ। ଠିକ୍ ସେମିତି ପ୍ରାୟତଃ ସମସ୍ତ ଡିସଆଡ଼ଭାଣ୍ଟେଜ୍ ସେକ୍ସନ୍, ଏସ୍ସି ଏସ୍ଟି ଫିଜିକାଲି ଡିସେବଲ୍ଡ, ସେ କାମ କରିପାରୁନି ବା ସେ ତାର ରୋଜଗାର ଅଧିକ କରିପାରୁନାହିଁ, ତେଣୁ ପ୍ରାୟତଃ ଡିସଆଡ଼ଭାଣ୍ଟେଜ୍ କ୍ୟାଟେଗୋରିର ଲୋକମାନଙ୍କର, ସବୁ ଡିସଆଡ଼ଭାଣ୍ଟେଜ୍ କ୍ୟାଟେଗୋରିର ଲୋକମାନଙ୍କର ଆର୍ଥିକ ଅବସ୍ଥା ବିଶେଷ ଭଲ ନଥାଏ, ତେଣୁ ଦେ ହେଭ୍ ପୁଅର ଇକୋନୋମିକ୍ କଣ୍ଡିସନ୍। ଦେନ୍ ସେକେଣ୍ଡ ପ୍ରୋବ୍ଲେମ୍ ଲେଖନ୍ତୁ ପୁଅର ସୋସିଆଲ ଷ୍ଟାଟସ୍, ଏ ସମସ୍ତଙ୍କୁ ସୋସାଇଟି ତାଙ୍କୁ ପୁଅର ଷ୍ଟାଟସ୍ ଦିଏ, ଯେଉଁ ଡିସଆଡ଼ଭାଣ୍ଟେଜ୍ କ୍ୟାଟେଗୋରିରେ, କୌଣସି ଅଫିସରେ ବଡ଼ ପଦବୀରେ ଥିବା ଲୋକଟିକୁ ଯେତିକି ରେସପେକ୍ଟ ଦିଆହେଉଛି,
ফোর্থ গ্রেড রে পিয়ন সুইপার টাকু আমি সেটি কি রেস করি দেউ এটি হয়তো অর্থরে তার যেতে কি আর্থিক সামর্থ্য আছে ইয়া পরিবারের মধ্যে আর্থিক সামর্থ্য থাই পারে কিন্তু আমি এটি অন দা বেসিস অফ অকুপেশন তাকু ডিসঅ্যাডভান্টেজ ক্যাটাগরি বলি কইছু অর্থাৎ সোশ্যাল ডিসঅ্যাডভান্টেজ তাকু সোসাইটি ইকুয়াল রেসপেক্ট দেউ না তেণু মোটামুটি ভাবে সবু ডিসঅ্যাডভান্টেজ পিলাঙ্কর সোশিয়াল স্ট্যাটস কম্পারেটিভলি পুয়ার দেন অ্যাডভান্সড ক্যাটাগরি অফ দি পিপল দেন থার্ড লেখি দিয়ন্তু লেক অফ অ্যাওয়ারনেস বড় সমস্যা যেমন ডিসঅ্যাডভান্টেজ ক্যাটাগরির পিলা দে লেক অ্যাওয়ারনেস রিগার্ডিং ডিফরেন্ট বিভিন্ন ঘটনা আজিকালি আপনার দেখুবে বর্তমান সময়ের সবু অঞ্চলের পৃথিবীর সবু স্থানের সচেতন করা যাচ্ছে রিগার্ডিং করোনা ভাইরস কোভিড-19 নভেল করোনা ভাইরস বিষয়ে সমস্ত সচেতন করা যাচ্ছে কারণ তার গোটিয়ে মাত্র রক্ষা পাইবার উপায় হচ্ছে আমি যদি সচেতন হব সজাগ হয়ে যাবু ইনফেক্টেড লোক ঠারু নিজকে দূরেই রাখিবু তা পাখু আম পাখু ন আসব সোশিয়াল ডিস্টান্সিং আমি গুরুত্ব দেছু যা যা সব গাইডলাইন আসিছে সে গাইডলাইন গুড়িক সম্পর্কের সচেতন করাইবা পাই লোক মানুষ চেষ্টা করা যাচ্ছে আর বিশেষ করে দেখা যায় এই সোশিয়াল ডিসঅ্যাডভান্টেজ ক্যাটাগরির লোক মানুষ পাখে এই অ্যাওয়ারনেস কম্পারেটিভলি কম থাকে দেন ব্রোকেন ফ্যামিলি দিয়ে ব্রোকেন ফ্যামিলি ভঙ্গুর পরিবার অনেক সময় ফ্যামিলি ডিস্টারবান্স হয়ে কত ক্ষেত্রে দেখা যায় আপন মানে হয়তো লক্ষ্য করিবে কিছু পিলাঙ্কর এই যে ডিসঅ্যাডভান্টেজ ক্যাটাগরির পিলা সেমানঙ্কর পরিবার মুবি আপনাকে ছোট করে আপনি কইবি সেমানঙ্কর ব্রোকেন ফ্যামিলি পরিবার বলে কিছু ন থাকে পরিবারর যে সমস্তঙ্ক ভিতরে আন্তরিকতা ই আন্তরিকতা ন থাকে পিলা মানে সাধারণত পরিবারে রহিবাকু ভালো পান্তি কিছু পিলা আছেন এই সমাজরে আপন জানিলে আশ্চর্য হবে সে পিলা পরিবারে ন রহি পরিবার দূরেই রহিবাকু ইচ্ছা প্রকাশ করান্তি তেণু এমিতি বি পিলা আছেন তেণু ডিসঅ্যাডভান্টেজ ক্যাটাগরি রে আমি দেখিবাকু পাবো ব্রোকেন ফ্যামিলি ভঙ্গুর পরিবার দেন ইলিগাল প্র্যাকটিস সব থিবার দেখা যায় স্বাভাবিক ভাবরে যে ডিসঅ্যাডভান্টেজ ক্যাটাগরি রে আমি ইলিগাল প্র্যাকটিস ইলিগাল প্র্যাকটিস কোন মনে করা যাও পিলা মানঙ্কু ছোট পিলা মানঙ্কু কোনসি উটি কামরে লাগাইবা যে চাইল্ড লেবর ইজ ইলিগাল ইলিগাল প্র্যাকটিস চলে চাইল্ড ম্যারেজ ইজ ইলিগাল বাল্য বিবাহ হচ্ছে ইলিগাল বিধিসম্মত নুহে আইন সম্মত নুহে ইলিগাল তেণু ইয়ে সব গুড়িকর প্র্যাকটিস থাকে পিলা মানঙ্কর রোজগারে বাপা মা মানে চলিবা দিছি ছোট পিলাঙ্কর বিলো 14 ইয়ার্স পিলা তা রোজগারে বাপা চলিবা ই ইলিগাল পরিবারে পারিবারিক শৃঙ্খলা রক্ষা না করিবা ইলিগাল স্ত্রী উপরক হাত উঠাইবা স্ত্রী কু মারিবা পিলা মানঙ্কু শারীরিক দণ্ড দবা ই সব ইলিগাল প্র্যাকটিস মদ্যপান করি নিশাসক্ত হই পিলাকু পিটিবা এইসব ইলিগাল প্র্যাকটিস গুলিক স্বাভাবিক ভাবে অধিকাংশ সময় আমি ডিসঅ্যাডভান্টেজ ক্যাটাগরি বেশি মাত্রায় দেখবা পাইথ দেন স্ট্রগল ফর লিভলিহুড ইয়ে আউ গোটিয়ে সমস্যা এই ক্যাটাগরি লোক মানুষ সবুবেলে দে আর স্ট্রগলিং ফর দে আর লিভলিহুড আর ফর আর্নিং তাঙ্কর রোজগার পাই কি সেমানে সবুবেলে সংঘর্ষ করুথান্তি কিভাবে রোজগার হব তাঙ্ক পেটর আবশ্যকতা পেটর ক্ষুধা কু মেটাইবা পাই পেটর নিজের দৈনন্দিন জীবনর গুজরাণ কু মেটাইবা পাই সেমানে সবুবেলে প্রয়াস জারি রাখিথান্তি চেষ্টা করুথান্তি তেণু দে আর অলওয়েজ স্ট্রগলিং ফর দে আর লিভলিহুড দেন ইনফেরিয়রিটি কমপ্লেক্স ইনফেরিয়র কমপ্লেক্সিটি যা লিখিপারতি ইনফেরিয়রিটি কমপ্লেক্স ইনফেরিয়র কমপ্লেক্সিটি কমপ্লেক্সিটি সেমানঙ্ক ভিতরে ক্রিয়েট হুয়ে কমপ্লেক্সিটি সেমানঙ্ক ভিতরে ক্রিয়েট হুয়ে তো সে কমপ্লেক্সিটি ইনফেরিয়র কমপ্লেক্সিটি বলে তুমি কোন ইনফেরিয়র
କମ୍ପ୍ଲେକ୍ସିଟି କଣ ସେଇଟା ନା ସେମାନେ ସାଧାରଣତଃ ଭାବନ୍ତି ୱି ଆର୍ ଇନଫେରିୟର ଦେନ୍ ଆଡଭାନ୍ସଡ୍ ଅର୍ ଆଡଭାଣ୍ଟେଜଡ୍ ସେକ୍ସନ୍ସ ସୋସାଇଟିରେ ଯେଉଁମାନେ ପ୍ରିଭିଲେଜଡ୍ ସେକ୍ସନ୍ସ ଯେଉଁମାନେ ଆଡଭାଣ୍ଟେଜଡ୍ ସେକ୍ସନ୍ସ ଯେଉଁମାନେ ସୁବିଧା ସୁଯୋଗର ସବୁ ହାସଲ କରୁଛନ୍ତି ସମସ୍ତ ସୁବିଧା ସୁଯୋଗକୁ ହାସଲ କରି ବଞ୍ଚିଛନ୍ତି ସେମାନଙ୍କ ଠାରୁ ୱି ଆର୍ ଇନଫେରିୟର ଏଇ ଇନଫେରିୟରିଟି କମ୍ପ୍ଲେକ୍ସ ଅନେକ ସମୟରେ ସୃଷ୍ଟି ହୁଏ ସାଇକୋଲୋଜିଷ୍ଟ ମାନେ କହନ୍ତି ଆମ ଭିତରେ ଯେଉଁ ଇନଫେରିୟରିଟି କମ୍ପ୍ଲେକ୍ସ ସୃଷ୍ଟି ହୁଏ ଇନଫେରିୟରିଟି କମ୍ପ୍ଲେକ୍ସ ଅନେକ ସମୟରେ ପିଲାମାନଙ୍କୁ ସେମାନଙ୍କୁ ତଳକୁ ତଳକୁ ନେଇଯାଏ ଅର୍ଥାତ୍ ସେମାନଙ୍କୁ ଅବକ୍ଷୟଗାମୀ କରାଏ ସେମାନଙ୍କର ଉନ୍ନତି ନ ହୋଇ ଶିକ୍ଷଣ କ୍ଷେତ୍ରରେ ଉନ୍ନତି ନ ଘଟି ଅବନତି ଘଟେ ତେଣୁ ଡିସଆଡଭାଣ୍ଟେଜ୍ ସେକ୍ସନ୍ରେ ଯେଉଁ ପିଲାମାନେ ଅଛନ୍ତି ତାଙ୍କ ଭିତରେ ଅନେକ କିଛି ପ୍ରତିଭା ଅଛି କିନ୍ତୁ ସେମାନଙ୍କର ଏଇ ଯେଉଁ ଇନଫେରିୟରିଟି କମ୍ପ୍ଲେକ୍ସ ବା ହୀନମନ୍ୟତା ଭାବନା ଏଇ ହୀନମନ୍ୟତା ଭାବନା ପାଇଁ ସେମାନଙ୍କର ସେଲ୍ଫ କନଫିଡେନ୍ସ ରହେ ନାହିଁ ଆତ୍ମପ୍ରତ୍ୟୟ ଆତ୍ମବିଶ୍ୱାସ ରହେ ନାହିଁ ସେମାନେ ନିଜ ଉପରେ ବିଶ୍ୱାସ ରଖିପାରନ୍ତି ନାହିଁ ମୁଁ ଏହା କରିପାରିବି ସେୟା କରିପାରିବି ତେଣୁ କେତେକ ଅଂଶରେ ଦେଖାଯାଏ ଡିସଆଡଭାଣ୍ଟେଜ କ୍ୟାଟେଗୋରିର ପିଲାମାନଙ୍କର ଲର୍ଣ୍ଣିଂ ଧୀରେ ଧୀରେ ୱିକେଣ୍ଡ ହେଇଯାଏ ସେଟା ଦୁର୍ବଳ ହେଇଯାଏ ଦେନ୍ ନେକ୍ସଟ ଲେଖିଦିଅନ୍ତୁ ଲିଭିଂ ଇନ୍ ଅନହେଲ୍ଦି ଆଣ୍ଡ ଅନହାଇଜେନିକ ଏନଭାରମେଣ୍ଟ ଲିଭିଂ ଇନ୍ ଅନହେଲ୍ଦି ଆଣ୍ଡ ଅନହାଇଜେନିକ ଏନଭାରମେଣ୍ଟ ଏ ପିଲାମାନେ ସାଧାରଣତଃ କ'ଣ ହୁଏ ନା ସେମାନେ ଅସ୍ୱାସ୍ଥ୍ୟକର ଏବଂ ଅନହାଇଜେନିକ ଯେଉଁଠି ପରିମଳ ବ୍ୟବସ୍ଥା ଠିକ୍ ନାହିଁ ଅନହାଇଜେନିକ ବା ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଏମାନେ ଜୀବନଯାପନ କରନ୍ତି ସେମାନେ ଯେଉଁ ପରିବେଶରେ ରହନ୍ତି ବସ୍ତିରେ ରହନ୍ତି ବସ୍ତିର ପରିବେଶ ହେଉଛି ଅନହାଇଜେନିକ ସେମାନଙ୍କର ଖାଦ୍ୟପେୟ ଅଧିକାଂଶ କ୍ଷେତ୍ରରେ ଦେଖାଯାଏ ଯେ ଶିଶୁ ଡାଇରିଆ ଅଧିକାଂଶ ସେହି ପିଲାଙ୍କ ଭିତରେ ମାତେ ସେମାନେ ଯେଉଁ ପାଣି ପିଅନ୍ତି ସେ ପାଣି ପିଓର ୱାଟର ପାଇପାରନ୍ତି ନାହିଁ ତେଣୁ ସେମାନେ ଅନେକ ସମୟରେ କିଛି ଅଞ୍ଚଳରେ ଗାଁ ଗହଳିରେ ବା ଗୋଟିଏ ଦୂର ଦୂର କୂଅକୁ ଯାଇ ପାଣି ଆଣି ପିଅନ୍ତି ତେଣୁ ସେମାନଙ୍କର ଖାଇବା ପିଇବା ବା ତାଙ୍କର ସେମାନେ ଯେଉଁ କଣ୍ଡିସନରେ ରହନ୍ତି ଅନହେଲ୍ଦି ଆଣ୍ଡ ଅନହାଇଜେନିକ କଣ୍ଡିସନ ତେଣୁ ସେ ପିଲାମାନଙ୍କର ଶୈଶବ ଅବସ୍ଥାର ଅନହେଲ୍ଦି ଆଉ ଅନହାଇଜେନିକ କଣ୍ଡିସନ ଅନେକ ସମୟରେ ପରବର୍ତ୍ତୀ ଷ୍ଟେଜେସରେ ସେମାନଙ୍କର ଅନେକ କିଛି ସମସ୍ୟା ସୃଷ୍ଟି କରିପାରେ ତେଣୁ ସେ ପିଲାମାନଙ୍କର ମୋଟାମୋଟି ଡିସଆଡଭାଣ୍ଟେଜ ସେକ୍ସନର ପିଲାମାନଙ୍କର ସେମାନଙ୍କର ଯେଉଁ ପରିବେଶ ସେ ପରିବେଶଟା ସ୍ୱାସ୍ଥ୍ୟକର ନୁହେଁ ଅଧିକାଂଶ ଜାଗାରେ ଏବେ ସରକାର ଗୁରୁତ୍ୱ ଦେଉଛନ୍ତି ଆମର ଟଏଲେଟକୁ ଆମର ସବୁ ପାଇଖାନା ବ୍ୟବସ୍ଥା କରେ ସବୁ ଗାଁ ଅଞ୍ଚଳ ମାନଙ୍କରେ କିଛି ଅଞ୍ଚଳରେ ଏବେ ମଧ୍ୟ ଆମେ ଦେଖୁ ସହର ମଧ୍ୟକୁ ପ୍ରବେଶ କରିବା ପୂର୍ବରୁ ଯେଉଁ ବସ୍ତି ସେ ବସ୍ତି ଦେଇ ଟ୍ରେନ୍ ଗଲାବେଳେ ଯେଉଁ ବାସ୍ନା ନିଶ୍ଚିତ ଭାବରେ ଆମକୁ ଜଣାପଡ଼େ ଯେ ସେ ଅଞ୍ଚଳରେ ରହୁଥିବା ଲୋକମାନେ କେମିତି ପାଇଖାନା ବ୍ୟବସ୍ଥାରେ ଅଛନ୍ତି ବା କେଉଁଭଳି ଭାବରେ ସେମାନଙ୍କର ପରିମଳ ବ୍ୟବସ୍ଥା ଅଛି ତେଣୁ ସେମାନେ ମୋଟାମୋଟି ଭାବରେ ଅସ୍ୱାସ୍ଥ୍ୟକର ପରିବେଶରେ ବଢ଼ିଥାନ୍ତି ସେ ଅସ୍ୱାସ୍ଥ୍ୟକର ପରିବେଶରେ ବଢ଼ିବା ଦ୍ୱାରା ଯେଉଁ ଅସ୍ୱାସ୍ଥ୍ୟକର ପରିବେଶର ପ୍ରଭାବ ତାହା ତାଙ୍କର ପରବର୍ତ୍ତୀ ଜୀବନରେ ମଧ୍ୟ ସେମାନଙ୍କ ଉପରେ ପ୍ରଭାବ ପକାଇଥାଏ ତେଣୁ ଏଇ ଯେଉଁ ପ୍ରୋବ୍ଲେମ ଗୁଡ଼ିକ ଆମେ ଆଲୋଚନା କଲେ ଏଗୁଡ଼ିକ ଦିସ୍ ପ୍ରୋବ୍ଲେମ୍ସ ଆର୍ ଫାଉଣ୍ଡ ଅଲମୋଷ୍ଟ ଇନ୍ ଅଲ୍ ଡିସଆଡଭାଣ୍ଟେଜ ଚିଲଡ୍ରେନ୍ ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଆମେ ଏଇ ୟୁନିଟରେ ମୁଖ୍ୟତଃ ତିନିଟା ଡିସଆଡଭାଣ୍ଟେଜ ଉପରେ ଗୋଟେ ହେଉଛି ସିଡ୍ୟୁଲ୍ଡ କାଷ୍ଟ ଗୋଟେ ହେଲା ସିଡ୍ୟୁଲ୍ଡ ଟ୍ରାଇବ୍ ଆଉ ଗୋଟେ ହେଲା ଗାର୍ଲସ ଚିଲଡ୍ରେନ୍ ତେଣୁ ଆମେ ଏଇ ଯେଉଁ ଆଲୋଚନା କରିବା ବର୍ତ୍ତମାନ ଏମାନଙ୍କର କ'ଣ ମୁଖ୍ୟତଃ ସ୍ୱତନ୍ତ୍ର ଭାବରେ ଏମାନଙ୍କର କ'ଣ ସମସ୍ୟା ଥାଏ ପ୍ରଥମେ ଆମେ ଆଲୋଚନା କରିବା ସ୍ପେଶିଆଲ ପ୍ରୋବ୍ଲେମ ଅଫ୍ ଏସ୍ସି ଆଣ୍ଡ ଏସ୍ଟି ଏ ଦୁଇଟା କଥାକୁ ଆଗ ଆଲୋଚନା କରିବା ଏ କମନ୍ ପ୍ରୋବ୍ଲେମ ଆମେ ଦେଖିଲୁ ଏଗୁଡ଼ିକ ପ୍ରାୟତଃ ସବୁ ସୁବିଧାରୁ ବଞ୍ଚିତ ଥିବା ପିଲାମାନଙ୍କ କ୍ଷେତ୍ରରେ ଥାଏ କିନ୍ତୁ ବର୍ତ୍ତମାନ ଆମେ ଆଲୋଚନା କରିବା ସ୍ୱତନ୍ତ୍ର ଭାବରେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଉପଜାତି ପିଲାମାନଙ୍କ କ୍ଷେତ୍ରରେ କ'ଣ ସବୁ ସମସ୍ୟା ଥାଏ ତାଙ୍କ
ତାଙ୍କର ସ୍ପେସିଆଲ ପ୍ରୋବ୍ଲେମ କ'ଣ, ସ୍ୱତନ୍ତ୍ର ସମସ୍ୟା କ'ଣ, ଏ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଦେଖନ୍ତୁ ସୋସିଆଲ ପ୍ରୋବ୍ଲେମ କଥା ଆଲୋଚନା କରିବା। ଏସ୍ସି ଆଉ ଏସ୍ଟି ପିଲାଙ୍କର କ'ଣ ସବୁ ସୋସିଆଲ ପ୍ରୋବ୍ଲେମ ଥାଏ ସେ ବିଷୟରେ ଆମେ ଆଲୋଚନା କରିବା। ହ୍ୟାଲୋ, ଶୁଣିପାରୁଛନ୍ତି ତ? ଆଚ୍ଛା, ହରିଜନ ଆଦିବାସୀ ବା ଯୋଉମାନଙ୍କୁ ଅନୁସୂଚିତ ଜାତି ଆଉ ଅନୁସୂଚିତ ଉପଜାତିରେ ରଖାଯାଇଛି, ଇଏ କ୍ୟାଟେଗରାଇଜେସନ ହେଉଛି ଆମ ଭାରତ ବର୍ଷର କ୍ୟାଟେଗରାଇଜେସନ। ଅନୁସୂଚିତ ଜାତି ଆଉ ଉପଜାତି ଇଏ ହେଉଛି ଆମ ଭାରତ ବର୍ଷର କ୍ୟାଟେଗରାଇଜେସନ, ଇଏ କ୍ୟାଟେଗରାଇଜେସନ ଆଉ ଅନ୍ୟ କୋଉଠି ନାହିଁ। ଭାରତ ବର୍ଷରେ କୋଉ ଧର୍ମର ଲୋକମାନଙ୍କ ଭିତରେ ହରିଜନ ଆଦିବାସୀ ଇଏ କ୍ୟାଟେଗରାଇଜେସନ ଅଛି କହିପାରିବେ? ହ୍ୟାଲୋ, ଆପଣ ଶୁଣିପାରୁଛନ୍ତି? ହ୍ୟାଲୋ, କେଉଁ ଧର୍ମର ଲୋକମାନଙ୍କ ଭିତରେ, ମୁଁ ପ୍ରଥମେ କହିଲି ଯୋଉ ଏସ୍ସି ବା ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍ କ୍ୟାଟେଗରାଇଜେସନ, ଏ କ୍ୟାଟେଗରାଇଜେସନ କେବଳ ଆମ ଭାରତ ବର୍ଷରେ ଅଛି। ଭାରତ ବର୍ଷରେ କେବେ ଠାରୁ ଅଛି ନା ଇଏ ନାମ ଇଏ ବ୍ୟବସ୍ଥା, ଏଇଟା ଆରମ୍ଭ ହୋଇଛି 1935। The term Scheduled Caste was first adopted in 1935. The lowest ranking caste were listed in a schedule prepared by the commission appointed by the central government. ଯେତେବେଳେ ଭାରତ ବର୍ଷରେ 1935 ମସିହାରେ ଗୋଟେ ସୂଚୀ ତିଆରି କରାଗଲା, ଗୋଟେ ସିଡ୍ୟୁଲ ତିଆରି କରାଗଲା, ସେ ସିଡ୍ୟୁଲରେ କିଛି ଲୋକଙ୍କୁ ସାମିଲ କରାଗଲା। ୟା ପୂର୍ବରୁ ଟଚେବୁଲ ଆନଟଚେବୁଲ ବୋଲି ଥିଲା ଗୋଟିଏ କନସେପ୍ଟ, ଆପଣମାନେ ଜାଣିଥିବେ ଟଚେବୁଲ ଆନଟଚେବୁଲ। 1935 ମସିହାରେ ତତ୍କାଳୀନ ଭାରତ ସରକାର, ଯେତେବେଳେ ବ୍ରିଟିଶ ଅଧୀନ ଭାରତ ସରକାର, ସେ ଗୋଟେ ସିଡ୍ୟୁଲ ତିଆରି କଲେ, ଯୋଉ ସିଡ୍ୟୁଲରେ ସିଡ୍ୟୁଲ୍ଡ କାଷ୍ଟ ବା ଏସ୍ସି ବୋଲି ଗୋଟିଏ ଶବ୍ଦଟିକୁ ଇନକ୍ଲୁଡ କରାଗଲା। ଏସ୍ସି ଆଉ ଏସ୍ଟି କିଛି କ୍ୟାଟେଗୋରିର ଲୋକଙ୍କୁ ସିଡ୍ୟୁଲ୍ଡ କାଷ୍ଟରେ ତାଙ୍କୁ ସାମିଲ କରାଗଲା, ଆଉ କିଛି କ୍ୟାଟେଗୋରିର ଲୋକଙ୍କୁ ସିଡ୍ୟୁଲ୍ଡ ଟ୍ରାଇବ୍ ବୋଲି ନାମକରଣ କଲା। ଟ୍ରାଇବ୍ ସିଡ୍ୟୁଲ୍ ଟ୍ରାଇବ୍ ସେମାନେ ମୁଖ୍ୟତଃ ତାଙ୍କର ସମସ୍ୟା ଆଉ ସିଡ୍ୟୁଲ୍ଡ କାଷ୍ଟ ଭିତରେ କିଛି କିଛି ଡିଫରେନ୍ସ ଅଛି। ଟ୍ରାଇବାଲ ପିପୁଲ ସେମାନେ ମୁଖ୍ୟତଃ ବଣ ଜଙ୍ଗଲ ପାହାଡ଼ ଅଧ୍ୟୁଷିତ ଅଞ୍ଚଳ ମାନଙ୍କରେ ବସବାସ କରନ୍ତି। ସେମାନେ ବିଶ୍ୱାସ କରାଯାଏ ସେମାନେ ହେଉଛନ୍ତି ଆଦିମ ଅଧିବାସୀ, ବହୁ ପୁରାତନ ଅଧିବାସୀ, ସେମାନେ ପାହାଡ଼ ଜଙ୍ଗଲ ଅଞ୍ଚଳରେ ବସବାସ କରନ୍ତି। ସେମାନଙ୍କର ପ୍ରଥା ପରମ୍ପରାର ପୁରା ନିଆରା ଅଲଗା, ତାଙ୍କର ସ୍ୱତନ୍ତ୍ରତା ରହିଛି। ଅନେକ ସମୟରେ ଦେଖାଯାଏ ସେମାନଙ୍କର ଭାଷା ମଧ୍ୟ ସ୍ୱତନ୍ତ୍ର, ଆଦିବାସୀ ମାନଙ୍କର ଭାଷା ସ୍ୱତନ୍ତ୍ର ହୋଇଥାଏ, ଯାହାକୁ ଆମେ ଅନୁସୂଚିତ ଉପଜାତି ବୋଲି କହୁଛୁ। ଅନୁସୂଚିତ ଜାତି ସେମାନେ ଗୋଟିଏ କ୍ୟାଟେଗୋରୀ, ଅନୁସୂଚିତ ଉପଜାତି ଆଉ ଗୋଟିଏ କ୍ୟାଟେଗୋରୀ। ତେଣୁ ସେଇମାନଙ୍କର କ'ଣ ମୁଖ୍ୟ ସମସ୍ୟା ଅଛି ସେ ବିଷୟରେ ଆମେ ଆଲୋଚନା କରିବା। ସେମାନଙ୍କର ପ୍ରଥମେ ଆମେ ଆଲୋଚନା କରିବା ରିଗାର୍ଡିଂ ଦିଆର ସୋସିଆଲ ପ୍ରୋବ୍ଲେମ, ସାମାଜିକ ସମସ୍ୟା। କ'ଣ ସାମାଜିକ ସମସ୍ୟା ଥାଏ କହିଲେ? ନା, ମୁଖ୍ୟତଃ ଦେଖାଯାଏ ଏମାନଙ୍କ ସମାଜରେ ହରିଜନ ଆଦିବାସୀ ବା ଯୋଉ ଶବ୍ଦକୁ ଏବେ ଆମେ କହୁଛୁ ସିଡ୍ୟୁଲ କାଷ୍ଟ ଏଣ୍ଡ ସିଡ୍ୟୁଲ ଟ୍ରାଇବ, ସେ ସମାଜରେ ଆମେ ଅଧିକାଂଶ ସମୟରେ ଅନ୍ଧବିଶ୍ୱାସ, ସେମାନଙ୍କ ସମାଜରେ ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସ ଥାଏ, କୁସଂସ୍କାର ଥାଏ, କୁତ୍ସିତ ପ୍ରଥା ସବୁ ଥାଏ। ବାଲ୍ୟ ବିବାହକୁ ଆମେ କୁତ୍ସିତ ପ୍ରଥା ବୋଲି କହୁଛୁ, ପିଲାମାନଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ହାଜାର୍ଡସ୍ ୱାର୍କରେ ଇନଭଲ୍ଭ କରିବା, ଇଏ କୁତ୍ସିତ ପ୍ରଥା। ତାଙ୍କ ସମାଜରେ ବିଭିନ୍ନ ପ୍ରକାର ନାରୀମାନଙ୍କୁ ଅତ୍ୟାଚାର କରାଯାଏ, ନାରୀମାନଙ୍କୁ ସ୍ୱଳ୍ପ ସୁଯୋଗ ଦିଆଯାଏ, ନାରୀ ଶିକ୍ଷାକୁ ଝିଅମାନଙ୍କ ବାଳିକା ଶିକ୍ଷାକୁ ସେମାନେ ପ୍ରଶ୍ରୟ ଦିଅନ୍ତି ନାହିଁ। ଏଇଭଳି ବିଭିନ୍ନ ପ୍ରକାରର କୁତ୍ସିତ ସମାଜ ଭିତରେ, ସାମାଜିକ ପ୍ରଥା ପରମ୍ପରା ଭିତରେ ସେମାନେ ରହିଥାନ୍ତି। ତେଣୁ ସେମାନଙ୍କ ସାମାଜିକ ସମସ୍ୟା
ଅନ୍ୟ ସମାଜରେ ଯେମିତି ସଭ୍ୟ ସମାଜର ଅନେକ ପ୍ରଥା ପରମ୍ପରାକୁ ସେମାନେ ସହଜରେ ଗ୍ରହଣ କରନ୍ତି ନାହିଁ, ସେମାନେ ହେଉଛନ୍ତି କନଜରଭେଟିଭ, ତାଙ୍କ ସୋସାଇଟି ସହଜରେ ସେସବୁକୁ ଗ୍ରହଣ କରେ ନାହିଁ। ତେଣୁ ଦେ ଆର୍ ପୁଅର୍ ଇନ୍ ଦେୟାର ସୋସିଆଲ ଷ୍ଟାଟସ୍। ଦେନ୍ ଇକୋନୋମିକ୍ ପ୍ରୋବ୍ଲେମ କଥା ଯଦି କହିବା, ତେବେ ଆମେ ଦେଖିବା ସେମାନଙ୍କର ଇନ୍ ଏଭରେଜ ଏସ୍ସି ଓ ଏସ୍ଟି ମାନଙ୍କର ତାଙ୍କର ଇକୋନୋମିକ୍ କଣ୍ଡିସନ ଅନ୍ୟ କ୍ୟାଟେଗୋରିର ସୋସିଆଲ କ୍ୟାଟେଗୋରିର ଯୋଉ ଆମର ସାଧାରଣ କ୍ୟାଟେଗୋରିର ଯୋଉ ଲୋକ ଅଛନ୍ତି, ଯୋଉ ପିଲାମାନେ ଅଛନ୍ତି, ସେ ପରିବାରର ଆର୍ଥିକ ସ୍ଥିତି ଠାରୁ ନିଶ୍ଚିତ ଭାବରେ ଦୁର୍ବଳ। ଆର୍ଥିକ ଦୁର୍ବଳତା ପାଇଁ ସେଇ ପରିବାରରେ ଯୋଉ ପିଲାମାନେ ପଢୁଛନ୍ତି ସେମାନେ ଅନେକ କିଛି ସମସ୍ୟାର ସମ୍ମୁଖୀନ କରନ୍ତି। ସେ ପିଲାମାନଙ୍କର ପାଠ ପଢିବାର ସୁଯୋଗ ନଥାଏ, ସେମାନେ ପାଠ ପଢିବା ପାଇଁ ଯୋଉ ଆବଶ୍ୟକ ସରଞ୍ଜାମ ଏଗୁଡ଼ିକର ଅଭାବ ତାଙ୍କ ପାଖରେ ଥାଏ, ଖାଦ୍ୟର ଅଭାବ ଥାଏ, ଦୁଇ ଓଳି ପେଟ ପୁରା ଖାଇବାର ଅଭାବ ସେମାନଙ୍କ ପାଖରେ ଥାଏ, ବାପା ମାଆଙ୍କର ସ୍ନେହ ଶ୍ରଦ୍ଧାର ଅଭାବ ମଧ୍ୟ ଅର୍ଥ ଅଭାବରୁ ସେମାନେ ଅନେକ ସମୟରେ ଶିକାର ହୁଅନ୍ତି। ଆର୍ଥିକ ଅଭାବ କାରଣରୁ ସେମାନେ କିଛି ପିଲା ଅଛନ୍ତି, ସେ ପିଲାମାନେ ତାଙ୍କର ପାଠ ପଢିବା ସହିତ କାମ ମଧ୍ୟ କରନ୍ତି। ଗୋଟିଏ ଛୋଟ କଥାଟି ମୁଁ ଆପଣଙ୍କୁ କହୁଛି, ଗୋଟେ ପିଲା କଥା ଆପଣ ଶୁଣନ୍ତୁ। ସେ ପିଲାର ତାମିଲନାଡୁର ଗୋଟିଏ ପିଲାଟି, ଯୋଉଟା ମଧ୍ୟ ଆପଣ ମେଟେରିଆଲରେ ବି ଦେଇଛି ସେ ବିଷୟରେ, ସେତେବେଳେ ସେ ପିଲାଟି ସମ୍ପର୍କରେ ମେଡିଆରେ ହାଇଲାଇଟ ହେଇଥିଲା। ଗୋଟିଏ ସ୍କୁଲରେ ଗୋଟିଏ ପିଲାକୁ ସେ ସବୁବେଳେ ଅନ୍ୟ ପିଲାଙ୍କର ସହ ସମକକ୍ଷ ହେଇପାରେ ନାହିଁ, ଅନ୍ୟ ପିଲାଙ୍କ ସହ ସମକକ୍ଷ ହେଇପାରେ ନାହିଁ। ସେ କ'ଣ କଲା ନା, ସେ ଦିନରେ ପାଠ ପଢେ, ସ୍କୁଲ ଆୱାରରେ ପାଠ ପଢେ, ପୁଣି ଯେତେବେଳେ ସ୍କୁଲ ଛୁଟି ହେଇଗଲା 7ଟାରୁ ଗଲା ରାତି 11ଟା ପର୍ଯ୍ୟନ୍ତ ସେ ପେଟ୍ରୋଲ ପମ୍ପରେ କାମ କରେ। ତାମିଲନାଡୁର ଘଟଣାଟି, ପିଲାଟି ସ୍କୁଲକୁ ଆସେ ଯେତେବେଳେ ସେ ପାଠ ପଢିନଥାଏ, ତାର ହୋମୱାର୍କ ହେଇନଥାଏ, ତେଣୁ ତାକୁ କ'ଣ କରନ୍ତି ନା, ଅନେକ ସମୟରେ ସିଏ ଟିଚର ମାନଙ୍କର ଦଣ୍ଡର ଶିକାର ହେବାକୁ ପଡ଼େ। ତା ସାଙ୍ଗସାଥିମାନେ ଏଇଟା ପରା କରନ୍ତି, ସେ ପାଠ କରିନଥାଏ, ଏହା କରିନଥାଏ, ସବୁବେଳେ ସେଇଥିରେ ସିଏ ନିମଗ୍ନ ଥାଏ। ପରବର୍ତ୍ତୀ ସମୟରେ ସେ ପିଲାଟି ନିଖୋଜ ହେଇଯାଏ। ନିଖୋଜ ହେଇଗଲା ପରେ ତାକୁ ଖୋଜି ଖୋଜି ଯେତେବେଳେ ମିଳିଛି, ତା ବାପା ମା ମାନେ ମଧ୍ୟ ପାଇଛନ୍ତି, ସେତେବେଳେ ଜଣା ପଡ଼େ ଯେ ସେ ପିଲାର ଏଇଭଳି ରହସ୍ୟ। ତେଣୁ ପରବର୍ତ୍ତୀ ସମୟରେ ସେ ପିଲାଟିକୁ ତାକୁ ସରକାରୀ ଇଏକୁ ନିଆହେଇଛି, ତାର ସବୁ ବିଧି ବ୍ୟବସ୍ଥା କରି ତାକୁ ଶିକ୍ଷା ଦୀକ୍ଷା ଦିଆହେଇଛି, ଯିଏକି ପରବର୍ତ୍ତୀ ସମୟରେ ଏଷ୍ଟାବ୍ଲିଶ ହେଇପାରିଛି। ତେଣୁ ଅନେକ ସମୟରେ ଆମେ ଦେଖୁ ଯେ ଡିସଆଡଭାନ୍ଟେଜ ସେକ୍ସନରେ ଥିବା ପିଲାମାନଙ୍କ ଭିତରେ, ଅନେକ ପିଲାଙ୍କ ଭିତରେ ପ୍ରତିଭା ଥାଏ, ସେ ପ୍ରତିଭା ଗୁଡ଼ିକ ସେଇମାନଙ୍କ ଭିତରେ ମୌଳି ଯାଏ, ତାକୁ ସେମାନେ ପ୍ରସ୍ଫୁଟିତ କରାଇବାର ସୁଯୋଗ ପାଇପାରନ୍ତି ନାହିଁ। ବର୍ତ୍ତମାନ ଆମେ ଆସିବା ଏଜୁକେସନାଲ ପ୍ରୋବ୍ଲେମକୁ, ଏଜୁକେସନାଲ ପ୍ରୋବ୍ଲେମ ବା ଶିକ୍ଷାଗତ ସମସ୍ୟା। ଶିକ୍ଷାଗତ ସମସ୍ୟା କ'ଣ ଥିବ ଏଇ ପିଲାଙ୍କର? ହ୍ୟାଲୋ ହ୍ୟାଲୋ ଏସ୍ସି ଆଉ ଏସ୍ଟି ପିଲାଙ୍କର ଶିକ୍ଷାଗତ ସମସ୍ୟା କିଛି ଥିବ? ହ୍ୟାଲୋ ସାର୍, ପଇସା ଅଭାବରୁ ପଢିପାରୁନଥିଲେ, ଆର୍ଥିକ ଅଭାବ ସେଟା ଗଲା। ଆଚ୍ଛା, ତେଣୁ ଆର୍ଥିକ ଅଭାବଟା ତାର ଶିକ୍ଷାଗତ ସମସ୍ୟା ସୃଷ୍ଟି କଲା, ପଢିପାରିଲା ନାହିଁ। ଆଉ କଣ ହେଇପାରେ? ତା ବାପା ମା ମାନେ, ବାପା ମା ମାନେ ନିଶ୍ଚିତ ଭାବରେ ଉଚ୍ଚ ଶିକ୍ଷିତ ହେଇଥିବେ? ହେଇନଥିବେ। ବାପା ମା ମାନଙ୍କର ଶିକ୍ଷାର ଅଭାବ ପିଲାଙ୍କ ଉପରେ କିଛି ପ୍ରଭାବ ପକେଇବ? ନିଶ୍ଚିତ ଭାବରେ ପ୍ରଭାବ ପକେଇବ। କଣ ହବ ନା, ଯେହେତୁ ବାପା ମା ମାନେ ଶିକ୍ଷିତ ନୁହନ୍ତି, ଅଶିକ୍ଷିତ ଅନେକ କ୍ଷେତ୍ରରେ, ସେମାନେ ଶିକ୍ଷାର ଗୁରୁତ୍ୱକୁ ଉପଲବ୍ଧି କରିବେ ନାହିଁ, ତେଣୁ ତାଙ୍କ ପୁଅ ଝିଅଙ୍କ ଶିକ୍ଷାକୁ ବିଶେଷ ଗୁରୁତ୍ୱ ଦେବେ ନାହିଁ, ବା ଯେହେତୁ ସେମାନେ ଅଶିକ୍ଷିତ, ସେମାନେ ତାଙ୍କୁ ଶିକ୍ଷା ସମ୍ପର୍କୀୟ ଯୋଉ ଗାଇଡେନ୍ସ ଦେବା କଥା, ଜଣେ
ଅନ୍ୟ ପିଲାଟି ତା ସାଙ୍ଗଟି ତା ବାପା ମା ଉଚ୍ଚ ଶିକ୍ଷିତ, ସେ ତା ବାପା ମାଙ୍କ ପାଖରୁ ଯେତିକି ଏଜୁକେସନାଲ ଗାଇଡେନ୍ସ ପାଉଛି, ଶିକ୍ଷା ସମ୍ପର୍କୀୟ ପାଠ ପଚାରି ବୁଝିପାରୁଛି, ସପୋର୍ଟିଂ ପାଉଛି, ଇ ପିଲାଟି ପାଇବ ନାହିଁ ନିଶ୍ଚିତ ଭାବରେ। ଶିକ୍ଷା ସରଞ୍ଜାମର ଅଭାବ ୟା ପାଖରେ ରହିବ, ପାଠ ପଢିବା ପାଇଁ ଯୋଉ ଉପକରଣ କିଣିବା କଥା ହେଲା ବା ଅନ୍ୟାନ୍ୟ କଥା ହେଲା ସେଇଟା ପାଇବ ନାହିଁ। ଅନେକ ସମୟରେ ଇ ପିଲାମାନଙ୍କୁ ବାପା ମାଙ୍କ କାର୍ଯ୍ୟରେ ସହାୟତା କରିବାକୁ ପଡେ। ଝିଅ ମାଆକୁ ସାହାଯ୍ୟ କରୁଛି, ମା ସହିତ କୋଉଠି କାମ କରିବାକୁ ଯାଉଛି, ପୁଅ ବାପାଙ୍କୁ ଚାଷ କାର୍ଯ୍ୟରେ ସାହାଯ୍ୟ କରୁଛି ବା ଅନ୍ୟାନ୍ୟ କିଛି କାର୍ଯ୍ୟରେ ସାହାଯ୍ୟ କରୁଛି, ବାପାଙ୍କର ଯୋଉ ଜୀବିକା ସେ ଜୀବିକାରେ ଇଏ ମଧ୍ୟ କିଛି ସାହାଯ୍ୟ କରୁଛି। ତେଣୁ ଏମାନେ ପଢିବାକୁ ସୁଯୋଗ ପାଉନାହାନ୍ତି। ଅନେକ ସମୟରେ ଦେଖାଯାଏ ଯେ ଏଇ ଯୋଉ ଡିସଆଡଭାଣ୍ଟେଜ ଇଏ ସେମାନେ ନିଶାସକ୍ତ ଜୀବନ ବିତାନ୍ତି ବହୁତ ସମୟରେ, ତେଣୁ ସେମାନଙ୍କର ସ୍ତ୍ରୀ ପ୍ରଭାବ ମଧ୍ୟ ଶିକ୍ଷା ଉପରେ ପଡେ। ଅନେକ ସମୟରେ ଏଇ ପିଲାମାନେ ରହନ୍ତି ଯୋଉ ଏରିଆରେ, ସେ ଏରିଆରେ ସ୍କୁଲ କଲେଜ ଏତେ ଭଲ ନଥାଏ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସେମାନେ କୋଉଠି ଗୋଟିଏ ଅଞ୍ଚଳରେ ପାହାଡ଼ ଦୁର୍ଗମ ଅଞ୍ଚଳରେ ରହୁଛନ୍ତି ପାଞ୍ଚଟି ପରିବାର, ସେଠି ପାଖାପାଖି ସ୍କୁଲ କଲେଜ ନାହିଁ, ତେଣୁ ସେମାନଙ୍କର ଏଜୁକେସନାଲ ପ୍ରୋବ୍ଲେମ ହବ, ଶିକ୍ଷାଗତ ସମସ୍ୟା ହବ, ତେଣୁ ଆମେ ଦେଖୁ ସେମାନଙ୍କର ଏଜୁକେସନାଲ ପ୍ରୋବ୍ଲେମ ବି ଥାଏ, କଲଚୁରାଲ ପ୍ରୋବ୍ଲେମସ ମଧ୍ୟ ସେମାନଙ୍କର ଥାଏ। କଲଚୁରାଲ ପ୍ରୋବ୍ଲେମ ଆମେ କଣ କହିବା, ତାଙ୍କର କିଛି କାଂଶରେ ଆମେ ଦେଖୁ ତାଙ୍କ କଲଚର କିଛି କିଛି ଦୃଷ୍ଟିକୋଣରୁ ବହୁତ ଭଲ, କିନ୍ତୁ କଲଚୁରାଲ ପ୍ରୋବ୍ଲେମ ଏଇଠି ଆମେ କଣ କହିବା ନା ତାଙ୍କ କଲଚର ଏମିତି ଅନେକ ସମୟରେ କନଜରଭେଟିଭ କଲଚର, ବଢିଲା ଝିଅକୁ ସେମାନେ ପୁଅମାନଙ୍କ ସାଥିରେ ପାଠ ପଢିବାର ସୁଯୋଗ ଦିଅନ୍ତି ନାହିଁ, ନାରୀ ଶିକ୍ଷାକୁ ସେମାନେ ଗୁରୁତ୍ୱ ଦିଅନ୍ତି ନାହିଁ, ତାଙ୍କ କଲଚରରେ ଅଧିକାଂଶ ସମୟରେ କଲଚୁରାଲ ଫଙ୍କସନରେ ସେମାନେ ଏତେ ଇନଭଲ୍ଭ ହୋଇଯାଆନ୍ତି, ମତୁଆଲା ହେଇଯାନ୍ତି, ସେମାନେ ପିଲାର ପାଠ ସାଠକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇ ସେମାନେ ତାଙ୍କ କଲଚରରେ ପୁରା ମଜବୁଲ ହେଇଯାଆନ୍ତି। ତେଣୁ ତାଙ୍କର ସେସବୁ କଲଚର ଅନ୍ୟ ପିଲାଙ୍କ ଠାରୁ, ଅନ୍ୟ ପିଲାଙ୍କ କଲଚର ଠାରୁ ଭିନ୍ନ ହେଇଥାଏ, ତେଣୁ ସେ ପିଲାମାନଙ୍କର ତାଙ୍କ ଶିକ୍ଷଣ ପରିପ୍ରେକ୍ଷୀରେ ଅନ୍ତରାୟ ସୃଷ୍ଟି କରେ ବା ପ୍ରତିବନ୍ଧକ। ହଁ କୁହନ୍ତୁ, ହଁ ଅଳ୍ପ ବୟସରେ, ଅଳ୍ପ ବୟସରେ ବିବାହ କରେଇ ଦିଅନ୍ତି, ଚାଇଲ୍ଡ ମ୍ୟାରେଜ କୁ ପ୍ରତ୍ୟାଖ୍ୟାନ କରନ୍ତି, ତେଣୁ ଅଳ୍ପ ବୟସରେ ତାଙ୍କ କଲଚର ଏହା ଏତିକି ବୟସ ହେଇଗଲାଣି ବାହା ଦେବାକୁ ପଡିବ। ତେଣୁ ଏସବୁ ଯୋଉ କଲଚର କଲଚୁରାଲ ପ୍ରୋଭିଜନ, ସେ ପ୍ରୋଭିଜନ ଗୁଡିକ ଆମର ଅନେକ ସମୟରେ ପୁଅର କଲଚର ବୋଲି ଆମେ କହିପାରିବା, ଯାହାଦ୍ୱାରା ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ଭିତରକୁ ଯାଇଥାଏ। ଆଚ୍ଛା, ଦେନ ଜିଓଗ୍ରାଫିକାଲ ପ୍ରୋବ୍ଲେମ, ଜିଓଗ୍ରାଫିକାଲ ପ୍ରୋବ୍ଲେମ କିଛି ଅଛି ସେମାନଙ୍କର, ସାଧାରଣତଃ ସେମାନେ ଯୋଉ ଅଞ୍ଚଳରେ ରହନ୍ତି ସେ ଅଞ୍ଚଳ ଗୁଡିକ ଦୁର୍ଗମ ଅଞ୍ଚଳ, ବସ୍ତି ଅଞ୍ଚଳ, ଯୋଉ ଅଞ୍ଚଳରେ ଭୌଗୋଳିକ ସ୍ଥିତି ଭଲ ନଥାଏ, ଗମନାଗମନର ବିଶେଷ ସୁବିଧା ନଥାଏ, ଦୁର୍ଗମ ଅଞ୍ଚଳରେ ରହୁଥିବା ଦୃଷ୍ଟିକୋଣରୁ ସେମାନେ ବିଭିନ୍ନ କ୍ଷେତ୍ରରେ ସମସ୍ୟାର ସମ୍ମୁଖୀନ ହୁଅନ୍ତି, ବିଭିନ୍ନ ପ୍ରକାରର ସୁବିଧା ସୁଯୋଗରୁ ସେମାନେ ବଞ୍ଚିତ ହେଇଥାନ୍ତି। ବର୍ତ୍ତମାନ ଆମେ ଦେଖିବା ଏନଭାୟରମେଣ୍ଟାଲ ପ୍ରୋବ୍ଲେମ ସେମାନଙ୍କର କ'ଣ, ପରିବେଷ୍ଟନୀଗତ ସମସ୍ୟା ମଧ୍ୟ ସେମାନଙ୍କର ଥାଏ ବୋଲି କୁହାଯାଉଛି, ପରିବେଶ ସାମାଜିକ ପରିବେଷ୍ଟନୀ ସେମାନଙ୍କର ଭଲ ନୁହେଁ, ସାମାଜିକ ପରିବେଷ୍ଟନୀ ଭଲ ନୁହେଁ, ଏବଂ ସେମାନେ ଯୋଉ କଣ୍ଡିସନରେ ଥାନ୍ତି କାହା କୋଉଠି ହୁଏତ କୋଉଟା ଆଜ୍ଞା ଏନଭାୟରମେଣ୍ଟାଲ ସାର୍, ଏନଭାୟରମେଣ୍ଟାଲ ପ୍ରୋବ୍ଲେମସ, ଏନଭାୟରମେଣ୍ଟାଲ ପ୍ରୋବ୍ଲେମସ ପରିବେଷ୍ଟନୀଗତ ସମସ୍ୟା, ସେମାନେ ପରିବେଷ୍ଟନୀଗତ ସମସ୍ୟାରେ ମଧ୍ୟ ଥାନ୍ତି। କ'ଣ ନା ସେମାନେ ଯୋଉ ପରିବେଶରେ ଥାନ୍ତି ସେ ପରିବେଶଟା ହେଲ୍ଦି ନୁହେଁ ବା ହାଇଜେନିକ ନୁହେଁ, ଅନହେଲ୍ଦି ପରିବେଶ। ପିଲାଟି ଯୋଉ ଘରେ ରହୁଛି ସେ ଘରେ ଗୋଟିଏ ରୁମ୍, ସେଇଠି ବାପା ମା ଖାଆନ୍ତି ରୁହନ୍ତି ପଢ଼ନ୍ତି, ସେଇଠି ବି ସିଏ ପାଠ ପଢେ, ସେଇଠି ବି ଟିଭି ଦେଖା ହୁଏ, ସେଇଠି ବି ଖିଆ ହୁଏ, ସେଇଠି ବି ସିଏ ରୋଷେଇ ହୁଏ। ଯୋଉ ବସ୍ତିରେ ରହୁଛନ୍ତି ସେ ବସ୍ତିରେ ଅକ୍ସିଜେନ୍ ମିଳୁନାହିଁ, ଧାରାବି ବସ୍ତି, ବୁଝିପାରୁଛନ୍ତି,
ତେଣୁ ଯୋଉଠି ରହୁଛନ୍ତି ଗମନାଗମନର ସୁବିଧା ନାହିଁ, ଶିକ୍ଷାନୁଷ୍ଠାନକୁ ଯିବାକୁ ହେଲେ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଇ ଅନ୍ୟ କୋଉଠିକି ଯିବାକୁ ପଡୁଛି। ତେଣୁ ମୋଟାମୋଟି ଭାବରେ ପରିବେଷ୍ଟନୀଗତ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ସେମାନେ ସ୍ୱାସ୍ଥ୍ୟକର ପରିବେଶ ପାଆନ୍ତି ନାହିଁ ସେ ପିଲାମାନେ, ଅସ୍ୱାସ୍ଥ୍ୟକର ପରିବେଶ ଭିତରେ, ଅସ୍ୱାସ୍ଥ୍ୟକର ସାମାଜିକ ଏବଂ ଭୌତିକ ପରିବେଷ୍ଟନୀ ଭିତରେ ସେମାନଙ୍କୁ ବଢ଼ିବାକୁ ପଡ଼େ, ସେମାନଙ୍କୁ ଆଗକୁ ଆଗେଇବାକୁ ପଡ଼ିଥାଏ। ତେଣୁ ଏସବୁ ସମସ୍ୟା ଗୁଡ଼ିକ ସାଧାରଣତଃ ଏସ୍ସି ଆଉ ଏସ୍ଟି ମାନଙ୍କ କ୍ଷେତ୍ରରେ ଆମେ ଦେଖିବାକୁ ପାଉ, ଯାହାକି ଆପଣମାନଙ୍କର ମଧ୍ୟ ଅନୁଭୂତି ଅଛି। ବର୍ତ୍ତମାନ ଆମେ ଦେଖିବା ଟିପିକାଲ ପ୍ରୋବ୍ଲେମ୍ସ ଅଫ୍ ଗାର୍ଲ ଚାଇଲ୍ଡ, ବାଳିକା ମାନଙ୍କର କ'ଣ କ'ଣ ସବୁ ସମସ୍ୟା ଅଛି ସେ ବିଷୟରେ ଆମେ ଆଲୋଚନା କରିବା। ଟିପିକାଲ ପ୍ରୋବ୍ଲେମ୍ ଅଫ୍ ଦ ଗାର୍ଲ ଚାଇଲ୍ଡ, ଶିଶୁମାନଙ୍କର କ'ଣ କ'ଣ ସମସ୍ୟା ଥାଏ, ଏ ସରି ଆମର ବାଳିକା ମାନଙ୍କର ବିଶେଷ କରି ଫିମେଲ୍ ଚାଇଲ୍ଡ ବା ବାଳିକା ମାନଙ୍କର କ'ଣ ସମସ୍ୟା ଥାଏ ସେ ବିଷୟରେ ଆମେ ଆଲୋଚନା କରିବା। ବାଳିକା ମାନଙ୍କର କ'ଣ ସମସ୍ୟା ଥାଏ, ବାଳିକା ହୁଏତ ଏସ୍ସି ରହିପାରେ, ଏସ୍ସି ରହିପାରେ, ଅନରିଜର୍ଭ ହେଇପାରେ, ଅଦର ବ୍ୟାକୱାର୍ଡ କ୍ଲାସେସରେ ହେଇପାରେ, କ'ଣ ସମସ୍ୟା ଥାଏ ସେମାନଙ୍କର? ଜେଣ୍ଡର ଡିସ୍କ୍ରିମିନେସନ ରହୁଛି, ଆୱାର ସୋସାଇଟି ୱି ଆର ଡିସ୍କ୍ରିମିନେଟିଂ ଦ ଗାର୍ଲ ଚାଇଲ୍ଡ। ବର୍ତ୍ତମାନ 2011 ଜନଗଣନା କହୁଛି ଯେ ଆମର ପୁଅ ଝିଅଙ୍କ ଭିତରେ ଯେତିକି ରେସିଓ ରହିବା କଥା, ପାଖାପାଖି ଆପ୍ରୋକ୍ସିମେଟଲି ଇକ୍ୱାଲ ରହିବା କଥା, କିନ୍ତୁ ତାହା ଯଥେଷ୍ଟ ହ୍ରାସ ପାଇଛି। 1000 ପୁରୁଷରେ 933 ନାରୀ ଅଛନ୍ତି ଆପ୍ରୋକ୍ସିମେଟଲି, ଯୋଉଟାକି ଆମ ପାଇଁ ଚିନ୍ତାର ବିଷୟ ହେଇପଡ଼ିଛି। ଯୋଉ ସୋସାଇଟିରେ ଯେଣେ ଆମର ମେଲ୍ ଫିମେଲ୍ ର ରେସିଓ ସମାନ ନଥାଏ, ସେ ସମାଜରେ ବିଭ୍ରାଟ ପରିସ୍ଥିତି ସୃଷ୍ଟି ହେବ ବୋଲି ସୋସିଓଲୋଜି କହୁଛି। ଯୋଉ ସମାଜରେ ପୁରୁଷଙ୍କ ଠାରୁ ନାରୀର ସଂଖ୍ୟା ହ୍ରାସ ପାଏ, ସେଠି ବହୁପତି ବିବାହ ପ୍ରଥା ପ୍ରଚଳିତ ହେଇଥାଏ। ଅନ୍ ଦ ଅଦର ହ୍ୟାଣ୍ଡ ଯଦି ନାରୀ ସଂଖ୍ୟା ବେଶୀ ହବ, ପୁରୁଷ କମିବ, ଯୋଉ ପ୍ରଥା ହଉଛି ଗୋଟିଏ ଗୋଟିଏ କୁତ୍ସିତ ପ୍ରଥା। ତେଣୁ ଆମେ ଫିମେଲ୍ ଚାଇଲ୍ଡ ପ୍ରତି ଆମମାନଙ୍କର ଯୋଉ ଅହେତୁକ ଘୃଣା, ଝିଅଟିଏ ହେଲେ ଆମେ ତାକୁ ଭାବୁଛୁ ବୋଝ ହେଲା, ପୁଅଟିଏ ହେଲେ ଖୁସିରେ ଆମେ ମିଠା ବାଣ୍ଟୁ, କିନ୍ତୁ ଝିଅ ହେଲେ ଆମେ ଦୁଃଖରେ ବୁଡ଼ି ଯାଉ। ତେଣୁ ଝିଅମାନଙ୍କ ପ୍ରତି ଯୋଉ ଘୃଣା, ସେ ଝିଅଟି ପ୍ରତ୍ୟେକ ଆମର ଯୋଉ ବିଶେଷ କରି ପୁରୁଷ କୈନ୍ଦ୍ରିକ ସମାଜ, ଏ ପୁରୁଷ କୈନ୍ଦ୍ରିକ ସମାଜରେ ଆମେ ନାରୀକୁ ଘୃଣା କରିଥାଉ, ଅବହେଳା କରିଥାଉ। ନାରୀ ଯିଏ ଯାହା ବିନା ସମାଜର ପରିକଳ୍ପନା ସମ୍ଭବ ନୁହେଁ, ସମାଜ ପାଇଁ ମା ଦରକାର, ସମାଜ ପାଇଁ ସ୍ତ୍ରୀ ଦରକାର, ସମାଜ ପାଇଁ ଭଉଣୀ ଦରକାର, ସମାଜ ପାଇଁ ଦରକାର, କିନ୍ତୁ ଆମେ ଝିଅକୁ ଘୃଣା କରୁଛୁ। ଝିଅ ସଂଖ୍ୟା ହ୍ରାସ ପାଉଛି, ଝିଅମାନଙ୍କୁ ଆମେ ଶିକ୍ଷା ଦେବାରେ କୁଣ୍ଠାବୋଧ ହଉଛୁ, ପୁଅମାନଙ୍କ ପାଇଁ ଅର୍ଥ ବହୁ ଅର୍ଥ ଖର୍ଚ୍ଚ କରି ଶିକ୍ଷା ଦେବା ପାଇଁ ଆମେ ଆଗ ବଢ଼ଉଛୁ, କିନ୍ତୁ ଝିଅମାନଙ୍କ କ୍ଷେତ୍ରରେ ଆମେ ସେଗୁଡିକୁ ଅବହେଳା କରୁଛୁ। ତେଣୁ ଆମର ଝିଅମାନେ, ଗାର୍ଲ ଚାଇଲ୍ଡ ମାନେ, ସେମାନେ କିଛି ଟିପିକାଲ ପ୍ରୋବ୍ଲେମ ଫେସ୍ କରନ୍ତି, ସେ ପ୍ରୋବ୍ଲେମ ଗୁଡିକୁ ଟିକେ ନୋଟ୍ ଡାଉନ କରନ୍ତୁ। ପଏଣ୍ଟ ୱାନ୍ ହେଲା ନୋ ଇକ୍ୱାଲ ଷ୍ଟାଟସ, ନୋ ଇକ୍ୱାଲ ଷ୍ଟାଟସ, ୱି ଆର୍ ନଟ୍ ଗିଭିଙ୍ଗ ଇକ୍ୱାଲ ଷ୍ଟାଟସ ଟୁ ମଦର ହ୍ୱାଟ ୱି ଗିଭ୍ ଷ୍ଟାଟସ ଟୁ ଆୱାର ଫାଦର। ବାପାଙ୍କୁ ଯୋଉ ଷ୍ଟାଟସ ମିଳେ, ମାଆକୁ ସେଇ ଷ୍ଟାଟସ ମିଳେ ନାହିଁ। ହଜବେଣ୍ଡକୁ ଯୋଉ ଷ୍ଟାଟସ ମିଳେ, ୱାଇଫକୁ ସେଇ ଷ୍ଟାଟସ ମିଳେ ନାହିଁ। ସିଷ୍ଟରକୁ ଯୋଉ ଷ୍ଟାଟସ, ବ୍ରଦରକୁ ଯୋଉ ଷ୍ଟାଟସ ମିଳେ, ସିଷ୍ଟରକୁ ସେଇ ଷ୍ଟାଟସ ମିଳେ ନାହିଁ। ସନ୍କୁ ଯୋଉ ଷ୍ଟାଟସ ମିଳେ, ଡଟରକୁ ସେଇ ଷ୍ଟାଟସ ମିଳେ ନାହିଁ, ଇକ୍ୱାଲ ଷ୍ଟାଟସ ମିଳେ ନାହିଁ। ବାପା ମା ହିସାବରେ ଆମେ ପୁଅକୁ ଯେତିକି ଗୁରୁତ୍ୱ ଦେଉଛୁ, ତୁ ସେତିକି ଗୁରୁତ୍ୱ ଦେଉନାହୁଁ। ଭାଇକୁ ଯେତିକି ସମାଜ ଗୁରୁତ୍ୱ ଦେଉଛି, ଭଉଣୀକୁ ସେତିକି ଗୁରୁତ୍ୱ ଦେଉନାହିଁ। ମୋଟାମୋଟି ଭାବରେ ନାରୀମାନଙ୍କୁ ପୁରୁଷମାନଙ୍କ ସହିତ ସମାନ ଗୁରୁତ୍ୱ ଦିଆଯାଉ ନାହିଁ, ଆମ ସୋସାଇଟି ଇକ୍ୱାଲ ଷ୍ଟାଟସ ଦେଉନାହିଁ। ପିତୃ ଶ୍ରାଦ୍ଧରେ ଆମେ ପୁଅ ବସୁଛନ୍ତି, ଝିଅଙ୍କୁ ବସିବା ଆମ ବାରଣ କରାଯାଇଛି, ଝିଅମାନଙ୍କୁ ଆମେ ଅବହେଳା କରୁଛୁ। ଯୋଉ ଜାତି ଏଇ ସମାଜରେ ପୂର୍ବରୁ ନାରୀମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି,
ମାତୃଶକ୍ତି କୁ ଗୁରୁତ୍ୱ ଦିଆଯାଇଛି। ଆମେ ସୀତାରାମ ବୋଲି କହୁଛୁ, ଆଗେ ଲଗେଇ ତାପରେ ରାମ ବୋଲି କହୁଛୁ, ରାଧା କୃଷ୍ଣ ବୋଲି କହୁଛୁ, ରାଧାଙ୍କୁ ଲଗେଇ ଆମେ କୃଷ୍ଣଙ୍କ ନାଁ ନଉଛୁ। ତେଣୁ ଏ ସମାଜ ଯେଉଁଠି ନାରୀକୁ ସମ୍ମାନ ମିଳୁଥିଲା, ଆଜି ଧୀରେ ଧୀରେ ଦେଖାଯାଉଛି ଏ ସୋସାଇଟି ଧୀରେ ଧୀରେ ନାରୀକୁ କମ ଗୁରୁତ୍ୱ ଦେଉଛୁ। ଆମେ ପୁଅ ଝିଅ କହୁଛୁ, ଝିଅ ପୁଅ ନ କହି ପୁଅ ଝିଅ କହୁଛୁ। ତେଣୁ ଆଜିକାଲି ଏଗୁଡ଼ିକ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ୱି ଆର୍ ନଟ୍ ଗିଭିଂ ଇକ୍ୱାଲ ଷ୍ଟାଟସ୍ ଟୁ ଦ ଗାର୍ଲ ଚାଇଲ୍ଡ ହ୍ୱାଟ୍ ୱି ଗିଭ୍ ଅନ୍ ବୟ। ଦେନ୍ ସେକେଣ୍ଡରେ ଲେଖି ଦିଅନ୍ତୁ, ୱିମେନ୍ ଆର୍ କନ୍ସିଡର୍ଡ ଏଜ୍ ଇନଫେରିୟର୍। ଇନ୍ ସମ୍ ଇନ୍ଷ୍ଟାନ୍ସେସ୍ ୱିମେନ୍ ଆର୍ କନ୍ସିଡର୍ଡ ଏଜ୍ ଇନଫେରିୟର୍, ନାରୀମାନଙ୍କୁ ଇନଫେରିୟର୍ ବୋଲି ବିବେଚନା କରାଯାଏ, ହୀନ ବୋଲି ବିବେଚନା କରାଯାଏ। ବିଭିନ୍ନ କ୍ଷେତ୍ରରେ ନାରୀମାନଙ୍କୁ ହୀନ ବୋଲି ମନେ କରାଯାଏ। ସୋସାଇଟିରେ ଦେଖିବାକୁ ମିଳେ ଯେ ପୁରୁଷମାନଙ୍କୁ ଯେତିକି ଗୁରୁତ୍ୱ ଦିଆହଉଛି, ବିଚାର ହଉଛି ଗାଁ ବିଚାରେ ପୁରୁଷ ଯେତିକି ବସୁଛନ୍ତି ନାରୀମାନଙ୍କର ସଂଖ୍ୟା ନାହିଁ। ଆଜିକାଲି ଆମେ ନାରୀମାନଙ୍କ ସଂଖ୍ୟା ବଢେଇବା ପାଇଁ ବିଭିନ୍ନ ପ୍ରକାର ସବୁ ପଦକ୍ଷେପ ସରକାର ନଉଛନ୍ତି, ବିଭିନ୍ନ ପ୍ରକାର ସବୁ ନୂଆ ନୂଆ ପନ୍ଥା ଅବଲମ୍ବନ କରୁଛନ୍ତି। ମୋଟାମୋଟି ଭାବରେ ଆମେ ନାରୀମାନଙ୍କୁ ଏ ସୋସାଇଟି ଇନଫେରିୟର୍ ଆଖିରେ ଦେଖେ, କ୍ଷୀଣ ଦୃଷ୍ଟିରେ ଦେଖେ। ବିବାହ ପରେ ଝିଅଟି ପୁଅ ଘରକୁ ଯାଏ, ପୁଅ ଝିଅ ଘରେ ଆସି ରହେ ନାହିଁ, ଇନଫେରିୟରିଟି। ଦେନ୍ ଗାର୍ଲସ୍ ଆର୍ ଟ୍ରିଟେଡ୍ ଏଜ୍ ଲାୟାବିଲିଟି। ଆଉ ଗୋଟିଏ ଟିପିକାଲ ପ୍ରୋବ୍ଲେମ ଆମେ ଦେଖୁ, ଗାର୍ଲସ୍ ଆର୍ ଟ୍ରିଟେଡ୍ ଏଜ୍ ଲାୟାବିଲିଟି। ଝିଅଟିଏ ଯଦି ଜନ୍ମ ହେଲା, ବାପା ମା ଫିଲ୍ କରନ୍ତି ମୋ ଉପରେ ବୋଝଟିଏ ଆସିଗଲା, ବୋଝଟିଏ ଲଦା ହେଇଗଲା। କାହିଁକି ଏଭଳି ଫିଲ୍ କରନ୍ତି ନା, ସେମାନେ ଭାବନ୍ତି ଝିଅ ଜନ୍ମ ହେଲା ମାନେ ମୋତେ କାହାର ନେହୁରା ହେବାକୁ ପଡିବ, କୋଉ ପୁଅ ଭଲ ବରପାତ୍ରଟିଏ ଯୋଗାଡ଼ କରି ତାକୁ ବିବାହ ଦେବାକୁ ପଡିବ, ବହୁ ଜାନି ଯୌତୁକ ଦେବାକୁ ପଡିବ। ତେଣୁ ତାକୁ ଝିଅ ଜନ୍ମ ପର ଘରକୁ ବୋଲି ଯୋଉ ଭାବନା ଆମ ସୋସାଇଟିରେ ରହିଛି, ଆମେ ତାକୁ ଲାୟାବିଲିଟି ବୋଲି ଭାବୁଛୁ। ଝିଅକୁ ପାଠ ପଢେଇ ସ୍ୱାବଲମ୍ବନ କରେଇବା ଏ ଭାବନା ଆମ ଭିତରେ ଆସୁନାହିଁ। ଆମେ ଭାବୁଛୁ ଝିଅଟି ଜନ୍ମ ହେଲା ଏଇଟା ବୋଝ, ତେଣୁ ଏ ବୋଝକୁ କେମିତି, ଏ ବୋଝରୁ ମୁଁ ରକ୍ଷା ପାଇବି, କେମିତି ତାକୁ ଗୋଟେ ଭଲ ଭଲ ବରପାତ୍ର ଯୋଗାଡ଼ କରି ତା ହାତରେ ଟେକିଦେବି, ଏବଂ କେମିତି ଡାଉରୀ ତା ପାଇଁ କଲେକ୍ସନ୍ ହବ, ତାକୁ ଦିଆଯିବ, ସେଥିପାଇଁ ଅର୍ଥ ପାଣ୍ଠି ସଂଗ୍ରହ କରାଯିବ, ସେଇଟା ଗୋଟେ ବୋଝ ବୋଲି ଆମକୁ ଲାଗୁଛି। ତେଣୁ ଝିଅ ଜନ୍ମ ଗୋଟେ ବୋଝ ବୋଲି ଆମ ସୋସାଇଟି ଫିଲ୍ କରେ। ୱିମେନ୍ସ ଆର୍ କନ୍ସିଡର୍ଡ ଏଜ୍ ଚାଇଲ୍ଡ ବିୟରର୍ ଆଣ୍ଡ ରିୟରର୍। ଆମ ସୋସାଇଟି ଭାବେ ଯେ ନାରୀମାନେ ହେଉଛନ୍ତି ଦେ ଆର୍ ଚାଇଲ୍ଡ ବିୟରର୍ ଆଣ୍ଡ ଚାଇଲ୍ଡ ରିୟରର୍। ସେମାନେ ଶିଶୁ ଜନ୍ମ କରିବେ ଆଉ ଶିଶୁର ଲାଳନ ପାଳନ କରିବେ, ସେଇଥିପାଇଁ ନାରୀର ଜନ୍ମ, ନାରୀର ଜନ୍ମ ହେଉଛି ଶିଶୁ ପ୍ରସବ କରିବା ଆଉ ଶିଶୁର ଲାଳନ ପାଳନ କରିବା, ଏଇ କଥାକୁ ଆମେ ଗୁରୁତ୍ୱ ଦେଉ। ତେଣୁ ଆମ ଭାବନା ଆସିବା, ଦେନ୍ ଏପାଥେଟିକ୍ ଆଟିଚ୍ୟୁଡ୍ ଟୁୱାର୍ଡସ୍ ଗାର୍ଲସ୍ ଏଜୁକେସନ୍। ଆମେ ପ୍ୟାରେଣ୍ଟସ୍ ହିସାବରେ ପୁଅର ଶିକ୍ଷାକୁ ଯେତିକି ଗୁରୁତ୍ୱ ଦେଉଛୁ, ୱି ଆର୍ ନଟ୍ ଗିଭିଂ ଇକ୍ୱାଲ ଇମ୍ପୋର୍ଟାନ୍ସ ଅନ୍ ଗାର୍ଲସ୍ ଏଜୁକେସନ୍। ୱି ହେଭ୍ ଏପାଥେଟିକ୍ ଆଟିଚ୍ୟୁଡ୍ ଟୁୱାର୍ଡସ୍ ଗାର୍ଲସ୍ ଏଜୁକେସନ୍। ଆମର ଏପାଥେଟିକ୍ ଆଟିଚ୍ୟୁଡ୍ ଅଛି, ଘୃଣା ମନୋଭାବ ଅଛି। ଆପଣ ରେବତୀ ଗଳ୍ପ କଥା ଜାଣିଥିବେ, ଝିଅ ଶିକ୍ଷାକୁ ସମାଜ କେମିତି ବିରୋଧ କରେ, ଝିଅ ଶିକ୍ଷା କେମିତି ଅବହେଳିତ ହୁଏ। ବର୍ତ୍ତମାନ ମଧ୍ୟ ଷ୍ଟାଟିଷ୍ଟିକ୍ସ କହୁଛି ଆମର ପୁରୁଷ ସାକ୍ଷରତା ହାର ତୁଳନାରେ ନାରୀ ସାକ୍ଷରତା ହାର ଭାରତ ବର୍ଷରେ ଯଥେଷ୍ଟ କମ୍ ଅଛି। ନାରୀମାନେ ଶିକ୍ଷା କ୍ଷେତ୍ରରେ ପୁରୁଷମାନଙ୍କ ଠାରୁ ପଛରେ ଅଛନ୍ତି ବୋଲି କୁହାଯାଉଛି, କିନ୍ତୁ ସେମାନଙ୍କ ଭିତରେ ସମସ୍ତ ସାମର୍ଥ୍ୟ ଅଛି। ସାମର୍ଥ୍ୟ ଥାଇ ଆମ ସୋସାଇଟିର ଭାବନା, ଆମ ସୋସାଇଟିରେ ଥିବା ବ୍ୟକ୍ତିମାନଙ୍କର ଯେଉଁ ମାନସିକତା ପାଇଁ ନାରୀମାନଙ୍କୁ ଆମେ ପଛରେ ରଖୁଛୁ, ନାରୀକୁ ଆମେ ଅସୌର୍ଯ୍ୟଙ୍କ ପଶ୍ଚା କରି ସମାଜର ମୁଖ୍ୟ ସ୍ରୋତରୁ ଦୂରେଇ ରଖୁଛୁ। ଦେନ୍ ଡାଉରୀ ଇଜ୍ ଏନଦର ଟିପିକାଲ ପ୍ରୋବ୍ଲେମ୍ ଅଫ୍ ଗାର୍ଲସ୍। ଝିଅମାନଙ୍କର ଆଉ ଗୋଟିଏ ବଡ଼ ସମସ୍ୟା ହେଉଛି ଡାଉରୀ। ବାପା ମା ଭାବନ୍ତି ବେଶୀ ପାଠ ପଢ଼ାଇଲେ ବେଶୀ ଡାଉରୀ ଦେବାକୁ ପଡିବ, ତେଣୁ ପାଠ ନ ପଢ଼ିଲେ ଭଲ, ଝିଅକୁ ପାଠ ପଢ଼ିବା ଉପରେ ବେଶୀ ଗୁରୁତ୍ୱ ଦିଅନ୍ତି ନାହିଁ। ଡାଉରୀ ଯୋଉଟାକି ଇଲିଗାଲ ବୋଲି କୁହାଯାଉଛି, ଇଲିଗାଲ ପ୍ରାକ୍ଟିସ୍ ପ୍ରାୟ ସବୁ ସୋସାଇଟିରେ ଚାଲିଛି। ପୁଅ ଝିଅଟିକୁ ଯେତେବେଳେ ବିବାହ ଦିଆଯାଏ, ବାପା ମା ଅନେକ ଜିନିଷପତ୍ର ଦେଇ ତାକୁ ଘରୁ ବିଦା କରନ୍ତି, ତେଣୁ ଏ ଡାଉରୀ ପ୍ରଥା ମଧ୍ୟ ଝିଅମାନଙ୍କ ପାଇଁ ଗୋଟିଏ କ୍ରିଟିକାଲ ପ୍ରୋବ୍ଲେମ୍ ବା ଗୋଟେ ଟିପିକାଲ ପ୍ରୋବ୍ଲେମ୍ କ୍ରିଏଟ୍ କରେ। ତେଣୁ ଏସବୁ ସମସ୍ୟା ଅଛି। ବର୍ତ୍ତମାନ ଆମେ ଦେଖିଲୁ ଯେ ହରିଜନ ଆଦିବାସୀଙ୍କର ସମସ୍ୟା ଅଛି, ନାରୀମାନଙ୍କର ବା ଝିଅ ପିଲାମାନଙ୍କର, ଝିଅ ବାଳିକାମାନଙ୍କର
କିଛି କିଛି ସମସ୍ୟା ରହିଛି। ବର୍ତ୍ତମାନ ଆମେ ଦେଖିବା ମିନ୍ସ ଆଣ୍ଡ ମେଥଡ୍ସ ଟୁ ମିନିମାଇଜ୍ ଦ ପ୍ରୋବ୍ଲେମ୍ସ ଅଫ୍ ଏସ୍ସି ଏସ୍ଟି ଚିଲଡ୍ରେନ୍। ଏସ୍ସି ଏସ୍ଟି ପିଲାମାନଙ୍କର ତାଙ୍କର ସମସ୍ୟା ଗୁଡ଼ିକର ସମାଧାନ କରିବା ବା ଝିଅ ବାଳିକାମାନଙ୍କର ସମସ୍ୟା ସମାଧାନ କରିବା ପାଇଁ କ'ଣ ସବୁ କରିବା ଦରକାର, ହେଡିଂ କରିଦିଅନ୍ତୁ ମିନ୍ସ ଆଣ୍ଡ ମେଥଡ୍ସ ଟୁ ମିନିମାଇଜ୍ ଦ ପ୍ରୋବ୍ଲେମ୍ସ ଅଫ୍ ଏସ୍ସି ଏସ୍ଟି ଚିଲଡ୍ରେନ୍ ଆଣ୍ଡ ଗାର୍ଲ ଚାଇଲ୍ଡ। ହରିଜନ ଆଦିବାସୀ ଏବଂ ବାଳିକାମାନଙ୍କର ସମସ୍ୟାକୁ ହ୍ରାସ କରିବା ନିମନ୍ତେ ପନ୍ଥା ଓ ପଦ୍ଧତି, ହରିଜନ ଆଦିବାସୀ ବା ଅନୁସୂଚିତ ଜାତି ବୋଲି ବି ଲେଖୁଛନ୍ତି, ଅନୁସୂଚିତ ଜାତି, ଅନୁସୂଚିତ ଉପଜାତି ଏବଂ ବାଳିକାମାନଙ୍କର ସମସ୍ୟା ହ୍ରାସ କରିବା ନିମନ୍ତେ ଆବଶ୍ୟକୀୟ ପନ୍ଥା ଓ ପଦ୍ଧତି। ଅର୍ଥାତ୍ ଆମର ସରକାର ଏ ପ୍ରଥା ଆଜିର ପ୍ରଥା ନୁହେଁ, ପୁରୁଷ କୈନ୍ଦ୍ରିକ ପ୍ରଥା ବା ନାରୀମାନଙ୍କୁ ଅବହେଳା କରିବା ପ୍ରଥା ଏଇଟା ଦୀର୍ଘ ଦିନ ଧରି ଚାଲିଛି। ଅନୁସୂଚିତ ଜାତି ଆଉ ଉପଜାତି କୁହାଯାଉଛି ଯେ ବୈଦିକ ଯୁଗରେ ବୈଦିକ ପିରିୟଡ଼ରେ ଚାରିଟା କାଷ୍ଟ ଥିଲେ, ବ୍ରାହ୍ମଣ ଥିଲେ, କ୍ଷତ୍ରିୟ ଥିଲେ, ବୈଶ୍ୟ ଥିଲେ, ଶୂଦ୍ର ଥିଲେ ଡ୍ୟୁରିଂ ବୈଦିକ ପିରିୟଡ଼। ବୈଦିକ ପିରିୟଡ଼ରେ କାଷ୍ଟ କ୍ରିଏଟ୍ ହେଇଥିଲା କାହିଁକି ନା ଫର ଦି ସ୍ମୁଥ ଡିଷ୍ଟ୍ରିବ୍ୟୁସନ୍ ଅର୍ ସ୍ମୁଥ ଫଙ୍କସନ୍ ଅଫ୍ ଦି ସୋସାଇଟି। ସମାଜରେ ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟ, ସବୁ କାର୍ଯ୍ୟକୁ ସମସ୍ତେ ସମାନ ଭାବରେ କରିପାରିବେ ନାହିଁ, କିଏ ହୁଏତ ହାଣ୍ଡି ଗଢ଼ିପାରିବ, କିଏ ହୁଏତ ଲଙ୍ଗଳ ତିଆରି କରିପାରିବ, କିଏ ହୁଏତ ଚାଷବାସ କରିପାରିବ, କିଏ ହୁଏତ ଲଢ଼େଇ କରିପାରିବ, କିଏ ହୁଏତ ପୂଜା ପଦ୍ଧତି କରିପାରିବ। ତତ୍କାଳୀନ ସମାଜରେ ୱାର୍କ ଡିଷ୍ଟ୍ରିବ୍ୟୁସନ୍ ହେଲା ବୋଲି ସୋସିଓଲୋଜି କହେ, ସୋସିଓଲୋଜି କହେ ସେତେବେଳେ ୱାର୍କ ଡିଷ୍ଟ୍ରିବ୍ୟୁସନ୍ ହେଲା, ଏମିକେବୁଲ୍ ସେଟଲମେଣ୍ଟ ହେଲା, କିଏ କହିଲା ମୁଁ ଭଲ ପୂଜା କରିପାରିବି ତେଣୁ ସିଏ ପୂଜାପାଠ କରିବାକୁ ବାଛି ନେଲା, କିଏ କହିଲା ମୁଁ ରାଜ୍ୟ ପାଇଁ ଲଢ଼େଇ କରିପାରିବି ସେ ଲଢ଼େଇ କରିବାକୁ ବାଛି ନେଲା, କିଏ କହିଲା ମୁଁ ଚାଷବାସ କରିବି ମୁଁ ବ୍ୟବସାୟୀ କରିପାରିବି ଆଉ କିଏ କହିଲା ମୁଁ ସେବା ପ୍ରଦାନ କରିପାରିବି। ତେଣୁ ଏଇଭଳି ଚାରିଟା ଜାତି ସୃଷ୍ଟି ହେଇଥିଲେ ବିଶେଷ କରି ଭାରତୀୟ ହିନ୍ଦୁ ମାନଙ୍କ ଭିତରେ। ପରବର୍ତ୍ତୀ ସମୟରେ ଅନେକ ଉପଜାତି ସୃଷ୍ଟି ହେଲେ, ପୋଷ୍ଟ ବେଦିକ ପିରିୟଡ ବେଳକୁ ବା ଯାହାକୁ ବ୍ରାହ୍ମଣିକ ପିରିୟଡ ବୋଲି କୁହାଯାଉଛି, ଡ୍ୟୁରିଂ ପୋଷ୍ଟ ବେଦିକ ପିରିୟଡ ଫୋର୍ଥ କ୍ୟାଟେଗୋରିଜ ଅଫ୍ ଦି ପିପୁଲ ଦେଟ୍ ଇଜ୍ ଶୂଦ୍ର, ଦେ ୱେର୍ ଡିପ୍ରାଇଭ୍ଡ ଅଫ୍ ଗେଟିଂ ଏଜୁକେସନ। ଶୂଦ୍ର ମାନେ ସମାଜରେ ଯେଉଁ ଚତୁର୍ଥ ବର୍ଗର ବ୍ୟକ୍ତି ଶୂଦ୍ର ଯେଉଁମାନଙ୍କୁ କୁହାଯାଉଛି, ଯେଉଁମାନେ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟଙ୍କୁ ସେବା ପ୍ରଦାନ କରୁଥିଲେ, ସେ ଚତୁର୍ଥ ବର୍ଗର ଶୂଦ୍ର ମାନେ ସେମାନଙ୍କ ଶିକ୍ଷାର ବିଶେଷ ଗୁରୁତ୍ୱ ନାହିଁ ବୋଲି ତତ୍କାଳୀନ ସମାଜ ଉପଲବ୍ଧି କଲା, କୁହାଗଲା ଯେ ଦେ ନିଡ୍ ନଟ୍ ରିକ୍ୱାର୍ଡ ଏଜୁକେସନ୍, ଲର୍ନ ଫ୍ରମ୍ ଦେୟାର ପ୍ୟାରେଣ୍ଟସ୍। ହାଣ୍ଡି ଗଢ଼ିବା ଏଇଟା ସେ ତା ବାପାଙ୍କ ପାଖରୁ ଦେଖିକି ଶିଖିଯିବ, ସେଥିପାଇଁ କୌଣସି ଟ୍ରେନିଂର ଆବଶ୍ୟକତା ନାହିଁ ବା କୌଣସି ଏଜୁକେସନ୍ର ଆବଶ୍ୟକତା ନାହିଁ। ତେଣୁ ସେ ବର୍ଗର ବିଶେଷ ଅବହେଳାର ସ୍ୱୀକାର ହେଲେ ସେମାନେ। ମୁଁ ଟିକେ ଆପଣଙ୍କୁ ସେ କ୍ରୋନୋଲୋଜିଟା କହିଦେଉଛି, ଗୋଟେ ବେଟର ହବ ଆମର ଯୋଉ ଇଏକୁ ବୁଝିବା ପାଇଁ। ତେଣୁ ବୈଦିକ ଯୁଗରେ ଜାତି ଥିଲା କିନ୍ତୁ ଜାତି ପ୍ରଥା ନଥିଲା, ପରବର୍ତ୍ତୀ ବୈଦିକ ଯୁଗ ବା ବ୍ରାହ୍ମଣ୍ୟ ଯୁଗରେ ଜାତି ପ୍ରଥା ସୃଷ୍ଟି ହେଲା। ତା ପରବର୍ତ୍ତୀ ସମୟକୁ ଶିକ୍ଷାର ତା ପରବର୍ତ୍ତୀ ସମୟକୁ ଆମେ ବୁଦ୍ଧିଷ୍ଟ ପିରିୟଡ଼ ବୋଲି କହୁଛୁ, ବୌଦ୍ଧ ଯୁଗ ବୋଲି କହୁଛୁ। ବୌଦ୍ଧ ଯୁଗରେ ଗୌତମ ବୁଦ୍ଧଙ୍କର ଗୋଟେ ଭ୍ରାନ୍ତ ଧାରଣା ଥିଲା, ତାଙ୍କର ବିଶ୍ୱାସ ଥିଲା ଯେ ନାରୀମାନେ ହେଉଛନ୍ତି ସକଳ ଅଶାନ୍ତିର ମୂଳ କାରଣ। ତେଣୁ ସେ ବୌଦ୍ଧ ମଠ ଆଉ ବୌଦ୍ଧ ବିହାର ମାନଙ୍କରେ ନାରୀମାନଙ୍କର ପ୍ରବେଶ ଅଧିକାର ପ୍ରଦାନ କରିନଥିଲେ। ଅବଶ୍ୟ ତାଙ୍କର ପ୍ରିୟ ଶିଷ୍ୟ ଆନନ୍ଦଙ୍କର ଅନୁରୋଧ କ୍ରମେ ପରବର୍ତ୍ତୀ ସମୟରେ ସେ ନାରୀମାନଙ୍କୁ ଶିକ୍ଷାର ସୁଯୋଗ ଦେଇଥିଲେ, କିନ୍ତୁ ନାରୀ ସଂଘ ଆଉ ପୁରୁଷ ସଂଘ ସମ୍ପୂର୍ଣ୍ଣ ଭାବରେ ଅଲଗା କରାଯାଇଥିଲା। ଅର୍ଥାତ୍ ନାରୀମାନେ ବୌଦ୍ଧ ଯୁଗରେ କିଛି ମାତ୍ରାରେ ଅବହେଳାର ସ୍ୱୀକାର ହେଲେ। ପରବର୍ତ୍ତୀ ସମୟରେ ଯେତେବେଳେ ମୁସଲମାନ ସମ୍ରାଟମାନେ
ଭାରତ ବର୍ଷର ଶାସନର ମଙ୍ଗ ଧରିଲେ ଇସଲାମିକ ସୋସାଇଟି ଇଜ୍ ମୋର କନଜରଭେଟିଭ ସୋସାଇଟି। ଇସଲାମିକ ସୋସାଇଟିରେ ପର୍ଦ୍ଦା ସିଷ୍ଟମ ଅଛି, ପରଦା ପ୍ରଥା ଅଛି, ସେମାନେ ନାରୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରୁ ଦୂରେଇ ରଖିବାକୁ ପ୍ରୟାସ କରନ୍ତି। ନାରୀମାନେ ପୁରୁଷମାନଙ୍କର ସମକକ୍ଷ ହେଇ ଶିକ୍ଷା ଗ୍ରହଣ କରିପାରନ୍ତି ନାହିଁ, ତେଣୁ ସେମାନଙ୍କର ରକ୍ଷଣାତ୍ମକ ମନୋଭାବ ପାଇଁ ନାରୀମାନେ ମଧ୍ୟ ଇସଲାମିକ ପିରିୟଡ଼ରେ ଶିକ୍ଷା ଦୀକ୍ଷାରୁ ଅବହେଳିତ ହେଲେ, ବଞ୍ଚିତ ହେଲେ। ପରବର୍ତ୍ତୀ ସମୟରେ ଯେତେବେଳେ ବ୍ରିଟିଶ ଶାସନ ଭାରତବର୍ଷରେ ଚାଲିଲା, ଖ୍ରୀଷ୍ଟିଆନ ମିଶନାରୀମାନେ ଭାରତବର୍ଷକୁ ଶିକ୍ଷା ପ୍ରଦାନ ଉଦ୍ଦେଶ୍ୟରେ ଆଗକୁ ଆଗେଇ ଆସିଲେ, ସେ ଖ୍ରୀଷ୍ଟିଆନ ମିଶନାରୀ ବା ମିଶନାରୀ ଏଜୁକେସନ୍ ୱାଜ୍ କନସିଡର୍ଡ ଏଜ୍ ଦ କଷ୍ଟଲି ଏଜୁକେସନ୍ ଡ୍ୟୁରିଂ ଦ୍ୟାଟ୍ ଟାଇମ୍। ସେ ସମୟରେ ସେତେବେଳେ ଆମର ଯେଉଁ ମିଶନାରୀ ଏଜୁକେସନ୍କୁ ବ୍ୟୟବହୁଳ ଶିକ୍ଷା ବୋଲି ବିବେଚନା କରାଯାଉଥିଲା, ଯାହା ପାଖରେ ଅର୍ଥର ସାମର୍ଥ୍ୟ ଥିଲା, ଆର୍ଥିକ ସାମର୍ଥ୍ୟ ଥିଲା, ସେ ପାଠ ପଢ଼ିପାରୁଥିଲା, ଯାହା ପାଖରେ ଆର୍ଥିକ ସାମର୍ଥ୍ୟ ନଥିଲା ସେ ପଢ଼ିପାରୁ ନଥିଲା। ତେଣୁ ଆର୍ଥିକ ସାମର୍ଥ୍ୟ ନଥିବା ପିଲାମାନେ ଶିକ୍ଷା କ୍ଷେତ୍ରରେ ଅବହେଳିତ ହେଲେ, ପୁଅର ସେକ୍ସନର କ୍ୟାଟେଗୋରୀର ପିଲାମାନେ ଶିକ୍ଷା କ୍ଷେତ୍ରରେ ଅବହେଳିତ ହେଲେ। କିନ୍ତୁ ଭାରତ ବର୍ଷରେ ସବୁବେଳେ ଚେଷ୍ଟା କରାଯାଉଥିଲା ସମସ୍ତଙ୍କୁ ଶିକ୍ଷିତ କରାଯିବ, ସମସ୍ତଙ୍କୁ ସାଥିରେ ନେଇ ଆଗକୁ ଆଗେଇବା। ପରବର୍ତ୍ତୀ ସମୟରେ ଯେତେବେଳେ ଭାରତର ସମ୍ବିଧାନ ପ୍ରଣୟନ କରାଗଲା, ଏ ସମ୍ବିଧାନରେ ମଧ୍ୟ ଇକ୍ୱାଲିଟିକୁ ଗୁରୁତ୍ୱ ଦେଇ ସମସ୍ତଙ୍କୁ ସାଥିରେ ନେଇ ଆଗକୁ ଆଗେଇବାର ପ୍ରତିଜ୍ଞାବଦ୍ଧ କରାଗଲା। ତେଣୁ ତତ୍କାଳୀନ ସମୟରେ ଆମର ସମ୍ବିଧାନର ପ୍ରଣେତାମାନେ ଏ ଯେଉଁ ଆନ୍ ବା ଆମର ଡିସଆଡଭାଣ୍ଟେଜ ସେକ୍ସନ୍ସ ପିପୁଲ ଏମାନଙ୍କୁ ସମକକ୍ଷ କରାଇବା ପାଇଁ କିଛି ସାମ୍ବିଧାନିକ ବ୍ୟବସ୍ଥା କଲେ। ତେଣୁ ବର୍ତ୍ତମାନ ଆମେ ଯେଉଁ ମିନ୍ସ ଆଣ୍ଡ ମେଥଡ୍ସ ଟୁ ମିନିମାଇଜ୍ ଦ ପ୍ରୋବ୍ଲେମ୍ସ ଅଫ୍ SC/ST ଚିଲଡ୍ରେନ୍ ଆଣ୍ଡ ଗାର୍ଲ ଚାଇଲ୍ଡ, ଏଇଥିରେ ଆମେ ଦେଖିବା ଆମ ଭାରତ ବର୍ଷରେ ଏମାନଙ୍କୁ ସମକକ୍ଷ କରାଇବା ପାଇଁ ଏ ଡିସଆଡଭାଣ୍ଟେଜ ସେକ୍ସନ୍କୁ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ସ୍ୱାଭାବିକ ବର୍ଗଙ୍କ ସହ ସମକକ୍ଷ କରାଇବା ପାଇଁ ଆମର ସମ୍ବିଧାନର ପ୍ରଣେତାମାନେ କ'ଣ ସବୁ ସାମ୍ବିଧାନିକ ବ୍ୟବସ୍ଥା କରିଯାଇଛନ୍ତି। ଗୋଟିଏ ବ୍ୟବସ୍ଥା ଲେଖନ୍ତୁ, Article 15, 15 ଧାରା 15, 15 ଧାରା, ଏଇଟା ହେଉଛି ସ୍ପେସିଆଲ ସ୍କିମ୍ ଫର୍ ସୋସିଆଲ ଜଷ୍ଟିସ୍ ପ୍ରୋହିବିସନ୍ ଅଫ୍ ଡିସ୍କ୍ରିମିନେସନ୍ ଅନ୍ ଗ୍ରାଉଣ୍ଡସ୍ ଅଫ୍ ରିଲିଜିଅନ୍ କାଷ୍ଟ ସେକ୍ସ ପ୍ଲେସ୍ ଅଫ୍ ବର୍ଥ ସ୍ପେସିଆଲ ପ୍ରୋଭିଜନ୍ ଫର୍ SC and ST Article 15 ହରିଜନ ବା ଅନୁସୂଚିତ ଜାତି ଉପଜାତିଙ୍କ ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା Article 15 ସେମାନଙ୍କ ପାଇଁ ଉଦ୍ଦିଷ୍ଟ। ଦେନ୍ ଆଉ ଗୋଟିଏ ଆର୍ଟିକେଲ ଅଛି ଲେଖନ୍ତୁ, Article 17, Article 17, ଦିସ୍ ଆର୍ଟିକେଲ ଇଜ୍ ଫର୍ ଏବୋଲିସନ୍ ଅଫ୍ ଅନ୍ଟଚାବିଲିଟି, ଅସ୍ପୃଶ୍ୟତାର ବିଲୋପ ପାଇଁ ଏ ଆର୍ଟିକେଲ। ବ୍ରିଟିଶ ପିରିୟଡ଼ରେ ଅସ୍ପୃଶ୍ୟତା ବୋଲି ଗୋଟିଏ ଭାବନା ସୃଷ୍ଟି ହେଇଥିଲା, କିଛି ଜାତିର ଲୋକଙ୍କୁ ଛୁଇଁଲେ ପାପ ଲାଗିବ, ଏଇଭଳି ଭାବନା ତତ୍କାଳୀନ ସମାଜରେ ଭାରତୀୟ ସମାଜରେ ସୃଷ୍ଟି ହେଇଥିଲା। ତେଣୁ ଅସ୍ପୃଶ୍ୟ ଆଉ ଅସ୍ପୃଶ୍ୟ, ଟଚେବଲ ଆଣ୍ଡ ଅନ୍ଟଚେବଲ, କାହାକୁ ଛୁଆଁ ଯାଇପାରିବ, କାହାକୁ ଛୁଇଁଲେ ଗାଧୋଇବାକୁ ପଡ଼ିବ, ଇ ଭାବନା ସୃଷ୍ଟି ହେଲା, ଟଚାବିଲିଟି ଅନ୍ଟଚାବିଲିଟି। ତେଣୁ ସେ ଅନ୍ଟଚାବିଲିଟିର ବିଲୋପ ପାଇଁ Article 17, ଏବୋଲିସନ୍ ଅଫ୍ ପ୍ରାକ୍ଟିସ୍ ଅଫ୍ ଅନ୍ଟଚାବିଲିଟି। ଦେନ୍ Article 12, ପ୍ରୋଟେକ୍ସନ୍ ଅଫ୍ ରାଇଟ୍ ଫର୍ ଫ୍ରିଡମ୍, ପ୍ରୋଟେକ୍ସନ୍ ଅଫ୍ ରାଇଟ୍ ପ୍ରୋଟେକ୍ସନ୍ ଅଫ୍ ରାଇଟ୍ ଫର୍ ଫ୍ରିଡମ୍ ଅଫ୍ ସ୍ପିଚ୍, ବାକ୍ ସ୍ୱାଧୀନତା, ସମସ୍ତଙ୍କର ବାକ୍ ସ୍ୱାଧୀନତା ଅଛି, ସେ ଅନୁସୂଚିତ ଜାତି ହେଇପାରେ, ଅନୁସୂଚିତ ଉପଜାତି ହେଇପାରେ, ନାରୀ ହେଇପାରେ, ସମସ୍ତଙ୍କର ବାକ୍ ସ୍ୱାଧୀନତା ଅଛି। ସେ ତା କଥାକୁ ଅନ୍ୟମାନଙ୍କୁ କିଛି ଦୁଃଖ ନ ଦଉଥିଲା ଭଳି କଥା, ବାକ୍ ସ୍ୱାଧୀନତା ଯୋଉଟା ଆପଣମାନେ ପଢ଼ିଛନ୍ତି, ସେ ମଧ୍ୟ ଏହାର ରିଲେଟେଡ୍ ଆର୍ଟିକଲ। ଦେନ୍ Article 338,
ଗୋଟେ ଆର୍ଟିକଲ ହେଲା 338 appointment of special officer to investigate all matters relating to safeguard provided to SCST. ଅନୁସୂଚିତ ଜାତି ଏବଂ ଉପଜାତି ଲୋକଙ୍କର କୌଣସି ଯଦି ସମସ୍ୟା ଅଛି ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ସ୍ପେଶିଆଲ ଅଫିସର ନିଯୁକ୍ତି କରିବା ସମ୍ପର୍କରେ 338 ଧାରା ଅଛି। ଗୋଟିଏ ଦେଖନ୍ତୁ ଆର୍ଟିକଲ 45 ବିଷୟରେ ଆପଣମାନେ ଜାଣିଥିବେ। ଆର୍ଟିକଲ 45 ଆର୍ଟିକଲ 45 କିଏ କହିପାରିବେ ଏଇ ଆର୍ଟିକଲ? ଏଇଟା ଯୋଉ ଏଜୁକେସନ ଆର୍ଟିକଲଟା ଥିଲା, ଏ ଆର୍ଟିକଲ ର ଏମେଣ୍ଡମେଣ୍ଟ ମଧ୍ୟ ହେଇଯାଇଛି। ଆର୍ଟିକଲ 45 କହିପାରିବେ? ମୂଳ ସମ୍ବିଧାନ, ହଁ କିଏ କହିପାରିବେ? ଏ ଯୋଉ ଡିଏଲଇଡି କରୁଛନ୍ତି ଆପଣ ମାନେ କହିଲେ ପଢିଥିବେ ସମ୍ବିଧାନର ମୂଳ ସମ୍ବିଧାନର ଆର୍ଟିକଲ 45 ରେ ଥିଲା ଭାରତର ସମ୍ବିଧାନ ପ୍ରଣୟନର 10 ବର୍ଷ ଭିତରେ 6-14 ବର୍ଷ ବୟସର ସମସ୍ତ ବାଳକ ବାଳିକା ମାନଙ୍କୁ ମୁକ୍ତ ଏବଂ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ପ୍ରଦାନ କରିବା ପାଇଁ ରାଷ୍ଟ୍ର ତରଫରୁ ପ୍ରୟାସ କରାଯିବ ବୋଲି ବ୍ୟବସ୍ଥା ଥିଲା। ଆର୍ଟିକଲ 45ଟା ଥିଲା ସମ୍ବିଧାନର ଚତୁର୍ଥ ଅନୁଚ୍ଛେଦରେ, ନୁହେଁ କି? ଚତୁର୍ଥ ଅନୁଚ୍ଛେଦରେ କଣ ଅଛି? ଡିପିଏସ୍ପି ଅଛି, ଡିରେକ୍ଟିଭ ପ୍ରିନ୍ସିପଲ୍ସ ଅଫ୍ ଷ୍ଟେଟ୍ ପଲିସି। ପରବର୍ତ୍ତୀ ସମୟରେ ଏଇ ଆର୍ଟିକଲ ର ସଂଶୋଧନ ହେଇଛି, 86 ଏମେଣ୍ଡମେଣ୍ଟ ହେଇ ସେ ପ୍ରସଙ୍ଗଟିକୁ ଆର୍ଟିକଲ 21A କୁ ନିଆଯାଇଛି, 21 କୋ ଉପଧାରା କୁ ନିଆଯାଇଛି। ଅର୍ଥାତ୍ କଣ କରାଯାଇଛି ନା, 6-14 ବର୍ଷ ବୟସର ସମସ୍ତ ବାଳକ ବାଳିକା, ସମସ୍ତ ବାଳକ ବାଳିକା ମାନେ ହେଲା ଇରେସ୍ପେକ୍ଟିଭ ଅଫ୍ କାଷ୍ଟ, କ୍ରିଡ, କଲର, ସେକ୍ସ, ସୋସିଆଲ ଡିସ୍ପାରିଟି, ଇକୋନୋମିକ ଡିସ୍ପାରିଟି, ପଲିଟିକାଲ ଡିସ୍ପାରିଟି, ଇରେସ୍ପେକ୍ଟିଭ ଅଫ୍ ଅଲ୍, ସମସ୍ତଙ୍କୁ 6-14 ବର୍ଷ ବୟସର ସମସ୍ତ ବାଳକ ବାଳିକା ମାନଙ୍କୁ ପ୍ରାଥମିକ ଶିକ୍ଷା ପ୍ରଦାନ କରାଯିବ, ବା ପ୍ରାଥମିକ ଶିକ୍ଷା ସେମାନଙ୍କର ମୌଳିକ ଅଧିକାର ଭାବରେ ବର୍ତ୍ତମାନ ସାବ୍ୟସ୍ତ କରାଯାଇଛି। ତେଣୁ ଏଇଠି ମଧ୍ୟ ସମସ୍ତଙ୍କୁ ଅଲ୍, କାହାକୁ ବି ବାଦ ଦିଆଯାଇନି, ଏସ୍ସି ଏସ୍ଟି ଗାର୍ଲ ଚାଇଲ୍ଡ ସମସ୍ତଙ୍କୁ ଶିକ୍ଷା ଦିଆଯିବା କଥା କୁହାଯାଇଛି। ଦେନ୍ ଆର୍ଟିକଲ 46, ଯୋଉ ଆର୍ଟିକଲଟା ସ୍ପେସିଆଲି ଫର ୱିକର ସେକ୍ସନ ଇନ୍ ପାର୍ଟିକୁଲାର ଏସ୍ସି ଏଣ୍ଡ ଏସ୍ଟି, ସେମାନଙ୍କୁ କେମିତି ପ୍ରୋଟେକ୍ସନ ଦିଆଯିବ ସେ ସମ୍ପର୍କରେ ଆର୍ଟିକଲ 46 ଅଛି। ଆର୍ଟିକଲ 46 ରେ ଅଛି, ଏଜୁକେସନାଲ ଆଣ୍ଡ ଇକୋନୋମିକ ଇଣ୍ଟରେଷ୍ଟ ଅଫ୍ ଦା ୱିକର ସେକ୍ସନ ଇନ୍ ପାର୍ଟିକୁଲାର ଏସ୍ସି ଆଣ୍ଡ ଏସ୍ଟି, ଏଜୁକେସନାଲ ଆଣ୍ଡ ଇକୋନୋମିକ ଇଣ୍ଟରେଷ୍ଟ, ସେମାନଙ୍କର ଶିକ୍ଷାଗତ ଏବଂ ଅର୍ଥନୈତିକ ଇଣ୍ଟରେଷ୍ଟକୁ, ତାଙ୍କ ସ୍ୱାର୍ଥକୁ ବଜାୟ ରଖିବା ପାଇଁ ଏ ଆର୍ଟିକଲଟା ପ୍ରୋଟେକ୍ସନ ଦଉଛି। ସେମାନେ ତାଙ୍କର ଶିକ୍ଷାଗତ ଓ ଆର୍ଥିକ ସ୍ୱାର୍ଥକୁ ବଜାୟ ରଖିପାରିବେ, ଏସ୍ପେସିଆଲି ସିଡ୍ୟୁଲ କାଷ୍ଟ ଆଣ୍ଡ ସିଡ୍ୟୁଲ ଟ୍ରାଇବ ଆର୍ଟିକଲ 46। ମୋଟାମୋଟି ଭାବରେ ଭାରତର ସମ୍ବିଧାନ ସାମ୍ବିଧାନିକ ବ୍ୟବସ୍ଥା ମାଧ୍ୟମରେ ଅନୁସୂଚିତ ଜାତି, ଅନୁସୂଚିତ ଉପଜାତି ଏବଂ ନାରୀମାନଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କରିବା ପାଇଁ ପ୍ରୟାସ କରିଛି। ବର୍ତ୍ତମାନ ଆଉ କିଛି ପ୍ରୋଭିଜନ ଦେଖିବା, ସେମାନଙ୍କ ପାଇଁ ଆଉ କଣ କଣ ସୁବିଧା ଅଛି ଯୋଉ ଗୁଡିକ ଆପଣମାନେ ଜାଣିଛନ୍ତି। ସ୍କଲାରସିପ, ବିଭିନ୍ନ ପ୍ରକାର ସ୍କଲାରସିପ, ମନେକର ଯୋଉ ପ୍ରି ମେଟ୍ରିକ ସ୍କଲାରସିପ, ପୋଷ୍ଟ ମେଟ୍ରିକ ସ୍କଲାରସିପ, ନ୍ୟାସନାଲ ଟ୍ୟାଲେଣ୍ଟ ସର୍ଚ୍ଚ ସ୍କଲାରସିପ, ବିଭିନ୍ନ ପ୍ରକାର ସ୍କଲାରସିପ ସବୁ ମିଣ୍ଟ ଫର ଏସ୍ସି ଏସ୍ଟି ଆଣ୍ଡ ଗାର୍ଲ ଚାଇଲ୍ଡ, ଏମିତି ଅନେକ କିଛି ସ୍କଲାରସିପ ଅଛି ଯେମିତିକି ସେମାନଙ୍କୁ ଗୁରୁତ୍ୱ ଦିଆଯାଉଛି ସ୍କଲାରସିପ। ସେମିତି ରିଜର୍ଭେସନ ଅଫ୍ ସିଟ୍ସ, ଆଜିକାଲି ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ ଉଚ୍ଚ ଶିକ୍ଷାରେ ସେମାନଙ୍କର ରିଜର୍ଭେସନ ଅଛି, ଏସ୍ସି ଏସ୍ଟି ର ରିଜର୍ଭେସନ ଅଛି, ଚାକିରି ମାନଙ୍କରେ ଏସ୍ସି ଏସ୍ଟି ର ରିଜର୍ଭେସନ ଅଛି, ନାରୀମାନଙ୍କର ୱିମେନ୍ ରିଜର୍ଭେସନ ମଧ୍ୟ ଅଛି। ତେଣୁ ରିଜର୍ଭେସନ ମଧ୍ୟ ସେମାନଙ୍କୁ ସେ ଇକ୍ୱାଲ ଷ୍ଟାଟସ୍ କୁ ଆଣିବା ପାଇଁ ଉଦ୍ଦିଷ୍ଟ।
ସ୍ପେଶିଆଲ ହଷ୍ଟେଲ ଅଛି, ସ୍ପେଶିଆଲ ହଷ୍ଟେଲ ଫର ଏସ୍ସି ଏସ୍ଟି ଆଣ୍ଡ ୱିମେନ୍, ଛାତ୍ରାବାସର ସୁବିଧା ସେମାନଙ୍କ ପାଇଁ ଭାବରେ କରାଯାଇଛି। କୋଚିଂ ଆଣ୍ଡ ଏଲାଏଡ୍ ସର୍ଭିସେସ୍, ମାଗଣାରେ ସେମାନଙ୍କୁ ବିଭିନ୍ନ ପ୍ରକାର କୋଚିଂ କୋଚିଂ ମାନଙ୍କର ଯୋଉ ଆଇଏଏସ୍ ହେଲା ବା ସିଭିଲ ସର୍ଭିସ ହେଲା, ଏ କୋଚିଂ ଗୁଡିକ ତାଙ୍କୁ ମାଗଣାରେ ଦେବା ପାଇଁ ବ୍ୟବସ୍ଥା ମଧ୍ୟ ଅଛି। ଏକ୍ଜେମ୍ପସନ୍ ଅଫ ଫିସ୍, ଆଉ ଗୋଟିଏ ପ୍ରୋଭିଜନ ତାଙ୍କ ପାଇଁ ଏକ୍ଜେମ୍ପସନ୍ ଅଫ ଫିସ୍, ତାଙ୍କ ପାଇଁ ଫି ଛାଡ କରାଯାଇଛି। ଝିଅମାନଙ୍କ ପାଇଁ ଅପ୍ ଟୁ ଗ୍ରାଜୁଏସନ୍ ଫି ଛାଡ କରାଯାଇଛି, ହରିଜନ ଆଦିବାସୀ ମାନଙ୍କର ମଧ୍ୟ ଫି ଛାଡ କରାଯାଇଛି, ସେମାନଙ୍କ ପାଖରୁ ଟ୍ୟୁସନ୍ ଫି ନିଆଯାଏ ନାହିଁ, ଏକ୍ଜେମ୍ପସନ୍ ଅଫ ଫିସ୍। ସେପାରେଟ୍ ସ୍କୁଲ ଫର ଗର୍ଲସ ଆଣ୍ଡ ସେପାରେଟ୍ ସ୍କୁଲ ଫର ଏସ୍ସି ଆଣ୍ଡ ୱେଲଫେୟାର ଡିପାର୍ଟମେଣ୍ଟ ଅଣ୍ଡରରେ ହରିଜନ ଆଦିବାସୀ ପିଲାଙ୍କ ପାଇଁ ଅନେକ ସ୍କୁଲ ଅଛି ସ୍ୱତନ୍ତ୍ର ଭାବରେ ମିଣ୍ଟ ଫର ଦେମ୍। ଠିକ ସେମିତି ଅନେକ ବାଳିକା ବିଦ୍ୟାଳୟ ସ୍ଥାପନ କରାଯାଇଛି, ହୁଇଚ୍ ଇଜ୍ ଏକ୍ସକ୍ଲୁସିଭଲି ମିଣ୍ଟ ଫର ଗାର୍ଲ, ଝିଅମାନଙ୍କ ପାଇଁ ବିଶେଷ କରି ଉଦ୍ଦିଷ୍ଟ। ତେଣୁ ମୋଟାମୋଟି ଭାବରେ ଅନୁସୂଚିତ ଜାତି ଉପଜାତି ଏବଂ ବାଳିକା ମାନଙ୍କର ଅନେକ କିଛି ସମସ୍ୟା ଅଛି, ସେ ସମସ୍ୟା ଗୁଡିକୁ ଆମେ ବୁଝି ସେମାନଙ୍କୁ ଉପଯୁକ୍ତ ମାର୍ଗଦର୍ଶନ କରାଇବା ଦରକାର। ସେମାନଙ୍କ ପାଇଁ ଯୋଉ ସରକାରୀ ବିଧି ବ୍ୟବସ୍ଥା ଅଛି ତାର ପ୍ରିଭିଲେଜ କିଭଳି ସେମାନେ ନେଇପାରିବେ, ତାର ସୁଯୋଗ କିଭଳି ସେମାନେ ନେଇପାରିବେ, ସେ ସମ୍ପର୍କରେ ଆମେ ସେମାନଙ୍କୁ ସୁପରାମର୍ଶ ଦେବା। ବର୍ତ୍ତମାନ ଆମେ ଆମର ଶେଷ ୟୁନିଟ ୟୁନିଟ ଏଇଟ କୁ ଆସିବା। ୟୁନିଟ ଏଇଟରେ ଅଛି ପ୍ଲେ ଆଣ୍ଡ ଅଦର ଆକ୍ଟିଭିଟିଜ୍ ଏଜ୍ ରିମେଡିଆଲ ମେଜର୍ସ, ରିମେଡିଆଲ ମେଜର୍ସ ଫର ପ୍ରୋବ୍ଲେମେଟିକ ଚାଇଲ୍ଡ, ସମସ୍ୟା ଥିବା ପିଲାମାନଙ୍କ ପାଇଁ କିଛି ପ୍ରତିଷେଧାତ୍ମକ ପଦକ୍ଷେପ, ରିମେଡିଆଲ ମେଜର୍ସ ସମ୍ପର୍କରେ ଏଇ ୟୁନିଟରେ ଆମେ ଆଲୋଚନା କରିବା, ରିମେଡିଆଲ ମେଜର୍ସ। ଆଚ୍ଛା, ବର୍ତ୍ତମାନ ପ୍ରଥମେ ଆମେ ଜାଣିବା ବେସିକ ପ୍ରିନ୍ସିପଲ୍ସ ଅଫ ରିମେଡି। ଆମେ ଯୋଉ ବିଭିନ୍ନ ପ୍ରକାର ଆମେ ଦୁଇଟା ପେପର ଆମର ଏନ୍ଇଏସ୍ 103 104 ଯୋଉ ବିଭିନ୍ନ ପ୍ରକାର ପ୍ରୋବ୍ଲେମେଟିକ ଚାଇଲ୍ଡ ସବୁ ଆସିଲେଣି, ବିଭିନ୍ନ ପ୍ରକାର ସମସ୍ୟା ଥିବା, ସେ ଲର୍ଣ୍ଣିଂ ପ୍ରୋବ୍ଲେମ ଥିବା ବା ଡିସଆଡଭାଣ୍ଟେଜ ସେକ୍ସନର ପିଲା, ଡିସାବିଲିଟି ଥିବା ପିଲା, ଏମିତି ବିଭିନ୍ନ ପ୍ରକାର ଯୋଉ ପ୍ରୋବ୍ଲେମେଟିକ ଚାଇଲ୍ଡ, ଯୋଉ ପିଲାମାନଙ୍କୁ ଆମେ ଯୋଉମାନଙ୍କୁ ଗାଇଡ କରୁଛୁ, ଯୋଉମାନଙ୍କର କିଛି କିଛି ପ୍ରୋବ୍ଲେମ ଅଛି, କୌଣସି ନା କୌଣସି ଦୃଷ୍ଟିକୋଣରୁ ପ୍ରୋବ୍ଲେମ ଅଛି, ବିଭିନ୍ନ ପ୍ରକାର ପ୍ରୋବ୍ଲେମ ଥାଏ, ସେ ପ୍ରୋବ୍ଲେମ ଗୁଡିକର ରିମେଡିଆଲ ମେଜର ଆମକୁ ନେବାକୁ ପଡିବ, ପ୍ରତିଷେଧାତ୍ମକ ପଦକ୍ଷେପ ନେବାକୁ ପଡିବ। ତେଣୁ ସେ ଯୋଉ ରିମେଡିଆଲ ମେଜର ନେବା, ଆମର ସେଇ ରିମେଡିଆଲ ମେଜର ଗୁଡିକର ବେସିକ ପ୍ରିନ୍ସିପଲ କ'ଣ ରହିବ, ମୌଳିକ ନୀତି ସବୁ କ'ଣ ରହିବ, ନା ପ୍ରଥମେ ଲେଖନ୍ତୁ ଡେଭଲପିଂ ୱାର୍ମ ଆଣ୍ଡ ଫ୍ରେଣ୍ଡଲି ରିଲେସନସିପ୍ ୱିଥ୍ ଦ ଚାଇଲ୍ଡ। ଯେତେବେଳେ ଥେରାପି ଆମେ ନେଉଛୁ, ଯଦି ସଲ୍ୟୁସନ୍ ଅଫ୍ ଦି ପ୍ରୋବ୍ଲେମ ଅଫ୍ ଦି ଚାଇଲ୍ଡ, ଆମେ ଯେତେବେଳେ କୌଣସି ଥେରାପି ନେଉଛୁ, ସେ ଥେରାପି ନେଲା ବେଳେ ୱି ସୁଡ୍ ଗିଭ୍ ଇମ୍ପୋର୍ଟାନ୍ସ ଅନ୍ ଆୱାର ଫ୍ରେଣ୍ଡଲି ରିଲେସନସିପ୍ ୱିଥ୍ ଦ ଚାଇଲ୍ଡ। ଆମେ ଚେଷ୍ଟା କରିବା ଦରକାର ଡେଭଲପିଂ ୱାର୍ମ ଆଣ୍ଡ ଫ୍ରେଣ୍ଡଲି ରିଲେସନସିପ୍ ୱିଥ୍ ଦ ଚାଇଲ୍ଡ, ଶିଶୁମାନଙ୍କ ସହିତ ଉତ୍ତମ ସମ୍ପର୍କ ସୃଷ୍ଟି କରିବା ଦରକାର। ଯୋଉ ପିଲାକୁ ଆମେ ଗାଇଡ କରୁଛୁ ସିଏ ଆମକୁ ପର ବୋଲି ଭାବିବ ନାହିଁ, ଫାଷ୍ଟ ୱି ହାଭ୍ ଟୁ କ୍ରିଏଟ୍ ୱେଲ୍ ରାପୋର୍ଟ ୱିଥ୍ ଦ ଚିଲ୍ଡ୍ରେନ୍, ସେ ପିଲାମାନଙ୍କ ସହିତ ଆମକୁ ଭଲ ସମ୍ପର୍କ, ଏ ସମ୍ପର୍କଟା ୱାର୍ମ ଆଣ୍ଡ ଫ୍ରେଣ୍ଡଲି ହବ, ବନ୍ଧୁତ୍ୱ ସମ୍ପର୍କ ସ୍ଥାପନ ହବ, ଆମେ ତାର ବିଶ୍ୱସ୍ତ ହେଇପାରିବା, ସେ ଆମକୁ ବିଶ୍ୱାସ କରିବ, ଟ୍ରଷ୍ଟ କରିବ ଯେ ହଁ ମୋର ସମସ୍ୟା ସମାଧାନ ଇ ସାର୍ଙ୍କ ବା ଏ ମ୍ୟାଡାମଙ୍କ ଦ୍ୱାରା ସମ୍ଭବ ହେଇପାରିବ, ତାର ଆମେ ଟ୍ରଷ୍ଟ ବୋଲି ହେଇପାରିବା। ଦେନ୍ ଏକ୍ସେପ୍ଟିଂ ଦ ଚାଇଲ୍ଡ ଆଉଟ୍ ବେସିକ୍ ପ୍ରିନ୍ସିପଲ୍ସ, ହ୍ୱେନ୍ ୱି ଇମ୍ପ୍ଲିମେଣ୍ଟ ଏନି ଟାଇପ୍ ଅଫ୍ ଥେରାପି ଦିସ୍ ଟାଇମ୍ ଇନକ୍ଲୁଡ୍ ଗିଭ୍ ଇମ୍ପୋର୍ଟାନ୍ସ ଅନ୍ ଏକ୍ସେପ୍ଟିଂ ଦ ଚାଇଲ୍ଡ ଥଟ୍, ପିଲାର ଚିନ୍ତାଧାରାକୁ ଆମେ ଏକ୍ସେପ୍ଟ କରିବା ଦରକାର, ପ୍ରଥମେ ସେ ଯାହା କହୁଛି ତାକୁ ଆମେ ଗ୍ରହଣ କରିବା ଦରକାର, ଯଦି ପିଲାକୁ ଆମେ ଏକ୍ସେପ୍ଟ କରୁଛୁ ତାର ଆମ ପ୍ରତି ଗୋଟେ ପଜିଟିଭ ଆଟିଚ୍ୟୁଡ୍ କ୍ରିଏଟ୍ ହବ। ତେଣୁ ସେକେଣ୍ଡ ବେସିକ୍ ପ୍ରିନ୍ସିପଲ୍ ହେଲା ଏକ୍ସେପ୍ଟିଂ ଦ ଚାଇଲ୍ଡ,
ବିନାକୁ ଆମେ ଏକ୍ସେପ୍ଟ କରିବା, ଗ୍ରହଣ କରିବା। ଦେନ୍ ଥାର୍ଡ ରେ ଏଷ୍ଟାବ୍ଲିଶିଂ ଏନ୍ ଆଟ୍ମୋସ୍ଫିୟର ଅଫ୍ ଫ୍ରିଡମ୍। ତୃତୀୟ ବେସିକ୍ ପ୍ରିନ୍ସିପଲ୍ କ'ଣ ହବ ନା, ଆମେ ସେ ପିଲାକୁ ତାକୁ ଏମିତି ଗୋଟିଏ ଆଟ୍ମୋସ୍ଫିୟରକୁ ଆଣିବା, ତାକୁ ଥେରାପି ଇମ୍ପ୍ଲିମେଣ୍ଟ କରିବା ପୂର୍ବରୁ ତାକୁ ଯେଉଁ ପରିବେଶରେ ଆମେ ରଖିବା, ସେ ପରିବେଶଟା ତାକୁ ଫ୍ରିଡମ୍ ଦଉଥିବ, ଅର୍ଥାତ୍ ଚାଇଲ୍ଡ ସେଣ୍ଟ୍ରିକ୍ ଚାଇଲ୍ଡ ଫ୍ରେଣ୍ଡଲି ଏନ୍ଭାରମେଣ୍ଟ ହେଇଥିବ, ଷ୍ଟୁଡେଣ୍ଟ ଫ୍ରେଣ୍ଡଲି ଏନ୍ଭାରମେଣ୍ଟ ହେଇଥିବ। ସେ ପରିବେଶଟା ନିଜା ଷ୍ଟୁଡେଣ୍ଟ ଫ୍ରେଣ୍ଡଲି ଅର୍ ଚାଇଲ୍ଡ ଫ୍ରେଣ୍ଡଲି ହେଇଥିବ। ତାକୁ ଆମେ ଯେଉଁ ପରିବେଶକୁ ଆଣୁଛୁ, ସେ ପରିବେଶ ହୁଏତ ଅନେକ ସମୟରେ ଦେଖାଯାଏ ଯେ ପିଲାମାନଙ୍କର ଯେଉଁ ସମସ୍ୟା, ସେ ସମସ୍ୟାର କାରଣ ହେଉଛି ତାର ପରିବେଶ, ପରିବେଶ ହିଁ ତାକୁ ଖରାପ କରିଦେଇଛି। ଆମର ରୁଷୋ ଯେମିତି କହିଥିଲେ, ମେନ୍ ସେ କହିଲେ ଯେ ମନୁଷ୍ୟ ହେଉଛି ଗୋଟେ ମୁକ୍ତ ପ୍ରାଣୀ, ମେନ୍ ଇଜ୍ ବର୍ନ ଫ୍ରି ବଟ୍ ଏଭ୍ରିହ୍ୱେର ହି ଇଜ୍ ଇନ୍ ଚେନ୍ସ। ମନୁଷ୍ୟ ସମାଜରେ ମୁକ୍ତ ଭାବରେ ଜନ୍ମଗ୍ରହଣ କରେ ବଟ୍ ଏଭ୍ରିହ୍ୱେର ହି ଇଜ୍ ଇନ୍ ଚେନ୍ସ। ଏ ସମାଜର ଶୃଙ୍ଖଳ ଗୋଟେ ପବିତ୍ର ଶିଶୁଟିକୁ ଖରାପ କରିଦିଏ ବୋଲି ରୁଷୋ କହିଲେ। ରୁଷଙ୍କର ଫିଲୋସଫି ସେ କହିଲେ ଯେ ଶିଶୁଟି ଯେତେବେଳେ ଜନ୍ମ ହୁଏ ସେ ପବିତ୍ର, ତା ଭିତରେ ନିର୍ମଳତା ଥାଏ, ପବିତ୍ରତା ଥାଏ, ଏଇ ସୋସାଇଟି, ଏଇ ସମାଜ ହିଁ, ସୋସାଇଟି ହିଁ ତାକୁ ଖରାପ କରିଛି, ଖରାପ ହବା ପାଇଁ ଦାୟୀ ହେଉଛି ସୋସାଇଟି ବୋଲି ସେ କହୁଛନ୍ତି। ଅର୍ଥାତ୍ ଆମେ ଯଦି ପରିବେଶ ଭଲ ପାଇବୁ, ଭଲ ପରିବେଶରେ ଆମେ ଭଲ ହବ, ପରିବେଶ ଖରାପ ହେଲେ ପିଲାଟି ଖରାପ ହେଇଯିବାର ସମ୍ଭାବନା ଅଛି। ତେଣୁ ଆମେ ଯେତେବେଳେ ଯେକୌଣସି ଥେରାପି ଇମ୍ପ୍ଲିମେଣ୍ଟ କରୁଛୁ ପିଲା ପାଇଁ, ସେ ଥେରାପି ଇମ୍ପ୍ଲିମେଣ୍ଟ କଲାବେଳେ ଆମେ ଗୋଟେ ବେସିକ୍ ପ୍ରିନ୍ସିପଲକୁ ଗୁରୁତ୍ୱ ଦେବୁ, ସେଇଟା ହେଉଛି ୱି ସୁଡ୍ ଏଷ୍ଟାବ୍ଲିଶ୍ ଏନ୍ ଆଟ୍ମୋସ୍ଫିୟର ଅଫ୍ ଫ୍ରିଡମ୍। ପିଲାକୁ ଆମେ ସ୍ୱାଧୀନତା ଦେବୁ, ତାକୁ ଯଦି ଆମେ ସ୍ୱାଧୀନତା ନ ଦେଉଛୁ, ଚାପ ଯୁକ୍ତ ପରିବେଶ, ଯୋଉ କଥା ଆଜି ଡକ୍ଟର ସାହୁ ସାର୍ କହୁଥିଲେ ଯେ ଆମେ ଲର୍ଣ୍ଣିଂଟାକୁ ଗୋଟେ ପ୍ରେସର ବୋଲି ଭାବିବାନି, ଏଟାକୁ ଆମେ ଏନ୍ଜୟ କରିବା। ତେଣୁ ପିଲାକୁ ଯେତେବେଳେ ଆମେ ଯେକୌଣସି ଥେରାପି ଦଉଛୁ, ପିଲାଟି ବଦମାସ ହେଇଛି, ଆମେ ତାକୁ ଶାସନ କଲେ, ମାଡ଼ ଦେଇ ଶାସନ କଲେ ତାକୁ ଆମେ ବାଟକୁ ଆଣିପାରିବୁ ନାହିଁ। ତାକୁ ଯୋଉ ଥେରାପି ଦେବୁ, ମନେକର ଯୋଉ ପ୍ଲେ ହେଲା ଗୋଟେ ଥେରାପି, ପ୍ଲେ ଥେରାପି ପଢିବା ଆମେ ଆଗକୁ, ପ୍ଲେ ଥେରାପି, ଅର୍ଥାତ୍ ସେ ଖେଳିବ, ଖେଳରେ ସେ ହାରୁ କି ଜିତୁ ସେଥିରେ କିଛି ଆମର ମତଲବ ନାହିଁ। ଆମ ମତଲବ ହଉଛି ପିଲାର ଯୋଉ ପ୍ରୋବ୍ଲେମ ଥିଲା ସେ ପ୍ରୋବ୍ଲେମକୁ ସଲ୍ଭ କରିବା। ତେଣୁ ତାକୁ ଯୋଉ ଏନ୍ଭାରମେଣ୍ଟକୁ ଆଣୁଛେ, ସେ ଏନ୍ଭାରମେଣ୍ଟଟା, ସେ ଆଟ୍ମୋସ୍ଫିୟରଟା ତାକୁ ଫ୍ରିଡମ୍ ଦଉଥିବ, ତାର ସ୍ୱାଧୀନତାକୁ ୱେଲ୍ ରେସ୍ପେକ୍ଟ ଜଣାଉଥିବ। ଦେନ୍ ରେକଗ୍ନିସନ୍ ଆଣ୍ଡ ରିଫ୍ଲେକ୍ସନ୍ ଅଫ୍ ଫିଲିଙ୍ଗସ୍। ଫିଲିଙ୍ଗସ୍, ପ୍ରତ୍ୟେକ ପିଲାଙ୍କର ମଧ୍ୟ ଫିଲିଙ୍ଗସ୍ ଅଛି, ସେମାନଙ୍କର ମଧ୍ୟ ଭାବନା ଅଛି। ଆମେ କ'ଣ କରିବା ନା, ପିଲାର ଫିଲିଙ୍ଗସ୍କୁ ରେକଗ୍ନାଇଜ୍ କରିବା, ତାକୁ ଆମେ ସ୍ୱୀକାର କରିବା, ପିଲାର ଫିଲିଙ୍ଗସ୍କୁ ବୁଝିବା, ତା ଭାବନାକୁ ବୁଝି ଆମେ ତା ପାଇଁ ଥେରାପି ଦେବା। ତା ଭାବନାକୁ ଯଦି ଆମେ ପ୍ରତିହତ କରି ନାଇଁ ତୁ ଏଇଟା ଠିକ ଭାବୁନୁ ଏମିତି କହିଛି, ତାକୁ ଆମେ ବଦଳେଇ ପାରିବା ନାହିଁ। ତାକୁ ଆମେ ଧୀରେ ଧୀରେ ତାର ଭାବନାକୁ ରେକଗ୍ନାଇଜ୍ କରି ତାକୁ ଧୀରେ ଧୀରେ ଆମ ଥେରାପିରେ ତାକୁ ବଦଳେଇବା ପାଇଁ ଆମେ ଚେଷ୍ଟା କରିବା। ଦେନ୍ ମେଣ୍ଟେନିଂ ଦ ରେସ୍ପେକ୍ଟ ଫର୍ ଦ ଚାଇଲ୍ଡ, ଆଉ ଗୋଟିଏ ପ୍ରିନ୍ସିପଲକୁ ଆମକୁ ମନେ ରଖିବାକୁ ପଡିବ ଯେ ଯେତେବେଳେ ଆମେ ଯୋଉ ଥେରାପି ଦଉଛୁ, ସେ ଥେରାପି ପ୍ଲେ ଥେରାପି ହେଇପାରେ, ମ୍ୟୁଜିକ୍ ଥେରାପି ହେଇପାରେ, ଡ୍ୟାନ୍ସ ଥେରାପି ହେଇପାରେ, ଯେକୌଣସି ଥେରାପି ଆମେ ଯେତେବେଳେ ୟୁଜ୍ କରୁଛୁ, ସେ ଥେରାପି ୟୁଜ୍ କଲାବେଳେ ଆମେ ଯେମିତି ପିଲାକୁ ତାର ବ୍ୟକ୍ତିଗତ ମର୍ଯ୍ୟାଦା, ତାର ମାନ ସମ୍ମାନକୁ ହାନି କଲା ଭଳି, ତାକୁ ଗୋଟିଏ ତା ରେସ୍ପେକ୍ଟକୁ କିଛି ବାଧିଲା ଭଳି, ତାର ଡିଗ୍ନିଟିକୁ ବାଧିଲା ଭଳି ଆମେ କିଛି କଥା କହିବୁ ନାହିଁ ବା କହିବୁ ନାହିଁ। ତେଣୁ ତାକୁ ଆମେ ୱେଲ୍ ରେସ୍ପେକ୍ଟ ଦେବୁ, ସେଇ ସେନ୍ସରେ କହିବୁ ଯେ ପିଲାକୁ ଆମେ ତାକୁ ଗୋଟେ ବେଖାତିର କରିବୁ ନାହିଁ ବା ତାକୁ ଅଦେଖା କରିବୁ ନାହିଁ। ଦେନ୍ ପିଲାର ଯଦି ପ୍ରୋବ୍ଲେମ ଅଛି, ପିଲା ଆଗରେ ବାପା ମା ବା ଟିଚର ଆଦୌ ହରି, ଆଦୌ ବ୍ୟସ୍ତ ବ୍ୟତିବ୍ୟସ୍ତ ହେଇପଡ଼ିବା ଉଚିତ ନୁହେଁ, ଡୋଣ୍ଟ ବି ହରି। ଆମେ ଯଦି ତାଙ୍କୁ ବ୍ୟସ୍ତ ହେଇପଡ଼ିବା, ବୋ ଇଏ ହେଇପଡ଼ିବା, ଏହା ହେଇଛି ସେ ହେଇଛି, ତାହେଲେ ସିଏ ମଧ୍ୟ ସେ ପ୍ରୋବ୍ଲେମ ତାର ସଲ୍ୟୁସନ୍ ହବନି, ସେ ପ୍ରୋବ୍ଲେମ ତାର ଆହୁରି କ୍ରିଟିକାଲ ହେଇଯିବ। ତେଣୁ କୁହାଯାଉଛି ଡୋଣ୍ଟ ବି ହରି, ଆମେ ବ୍ୟସ୍ତ ହେଇପଡ଼ିବାନି, ଏ ପିଲାର ଏଇ ସମସ୍ୟା ହେଇଛି, ଏ ସମସ୍ୟାର ସମାଧାନ ନାହିଁ, ଏହା ଭାବିକି ଆମେ ବ୍ୟସ୍ତ ହେଇଯିବା ଉଚିତ ନୁହେଁ। ଦେନ୍ ସେଟିଂ ଲିମିଟ୍ସ, ସେଟିଂ ଲିମିଟ୍ସ, ଆମେ କ'ଣ କରିବା ନା ଲିମିଟ୍ ସେଟ୍ କରିବା, ଯେ ପ୍ରତ୍ୟେକ ପିଲାର
କିଛି ଲିମିଟେସନ୍ସ ଅଛି। ଅନେକ ସମୟରେ ଆମେ ବାପା ମା ବା ଟିଚର ମାନେ ୱି ଏକ୍ସପେକ୍ଟ ବିୟଣ୍ଡ ହିଜ୍ ଲିମିଟେସନ୍ସ। ପିଲାର ଲିମିଟେସନ୍ ଠାରୁ ଆମର ଏକ୍ସପେକ୍ଟେସନ୍ ହାଇ ହୁଏ। ପିଲା ସବୁ ସମସ୍ତଙ୍କର କିଛି କିଛି ଲିମିଟେସନ୍ ଅଛି। ପୁଅଟି ଡାକ୍ତର ହେବା ପାଇଁ ତା ପାଖରେ ସାମର୍ଥ୍ୟ ନାହିଁ, ବାପା ଏକ୍ସପେକ୍ଟ କରୁଛନ୍ତି ସେ ଡାକ୍ତର ହବ। ପିଲା ଆଇସିଏସ୍ସି ବୋର୍ଡରେ ପଢିବାର ତାର ସାମର୍ଥ୍ୟ ନାହିଁ, ତାକୁ ଆମେ ସେ ପାଠ ପଢିବାକୁ ଛାଡ଼ୁଛୁ। ବା ଯୋଉଠି ମୋଟାମୋଟି କହିବା କଥା, ପିଲାର ଯେତିକି ସାମର୍ଥ୍ୟ ତାର ଏବିଲିଟି ତାର ଷ୍ଟ୍ରେଙ୍ଥ ଆଣ୍ଡ ୱିକନେସ୍ ଏହାକୁ ଆମେ ଦେଖିବା ଦରକାର। ତାକୁ ଗୁରୁତ୍ୱ ଦେଇ ଆମେ ତା ପାଇଁ ତାର ଲକ୍ଷ୍ୟ ସ୍ଥିର କରିବା। ଆମ ଉଦ୍ଦେଶ୍ୟକୁ ପିଲା ଉପରେ ଲଦି ଦବା ନାହିଁ, ଆମର ଇଚ୍ଛାକୁ ପିଲା ଉପରେ ଜୋର ଜବରଦସ୍ତ ଲଦି ଦବା ନାହିଁ। ୱି ସୁଡ୍ ସେଟ୍ ଦ ଲିମିଟେସନ୍ ପିଲା ପାଇଁ କି ପିଲାର ମଧ୍ୟ କିଛି ଲିମିଟେସନ୍ ଅଛି, ତାର ମଧ୍ୟ ସୀମା ଅଛି, ତାର ସୀମା ଭିତରେ ସେ ଆଗକୁ ଆଗେଇ ପାରିବ। ତେଣୁ ସେଇ ସୀମା ଭିତରେ ଆମେ ଚେଷ୍ଟା କରିବା ତାକୁ ସେ ପ୍ରବ୍ଲେମେଟିକ୍ ଚାଇଲ୍ଡକୁ ତାର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆମେ ପ୍ରୟାସ କରିବା। ତେଣୁ କଣ କରାଯାଇ ପାରିବ, ଗୋଟିଏ ଏକ୍ସାମ୍ପଲ ମୁଁ ଦଉଛି। ଗୋବିନ୍ଦ ବୋଲି ଜଣେ ପିଲାଟି, ଗୋବିନ୍ଦ ପିଲାଟି ସେ ତା କ୍ଲାସରେ ସବୁ ପିଲାଙ୍କୁ ପିଟାପିଟି କରେ। ଶ୍ରେଣୀ ଶିକ୍ଷକ ତାକୁ ଆଉ ସହି ପାରିଲେନି। ଦୀର୍ଘ ଦିନ ଏଭଳି ତାଙ୍କ ଆୟତ୍ତରେ ଯେତେ ଚେଷ୍ଟା କଲେ ମଧ୍ୟ ସେ ପିଲା, ହେଲୋ ଶୁଣିପାରୁଛନ୍ତି ତ ସମସ୍ତେ? ଗୋବିନ୍ଦ ବୋଲି ଜଣେ 9 ବର୍ଷ ବୟସର ପିଲାଟି, ସେ ପିଲାଟି ସବୁବେଳେ ତା କ୍ଲାସର ଅନ୍ୟ ସାଙ୍ଗମାନଙ୍କୁ ପିଟାପିଟି କରେ। ସିଏ ଅଭିଯୋଗ ଶୁଣି ଶୁଣି ଶ୍ରେଣୀ ଶିକ୍ଷକ ସମାଧାନ କରି କରି ଭାରି ବ୍ୟତିଗ୍ରସ୍ତ ହେଇ ପଡ଼ିଲେଣି। ସବୁବେଳେ କ୍ଲାସରେ ଡିଷ୍ଟର୍ବ, କେବଳ ସେଇ ଡିଷ୍ଟର୍ବାନ୍ସର ମୂଳ କାରଣ ହଉଛି ଗୋବିନ୍ଦ ନାମକ 9 ବର୍ଷର ପିଲାଟି। ତେଣୁ ଗୋଟିଏ ଦିନ ସେ ଗୋବିନ୍ଦକୁ କ୍ଲାସ ଟିଚର ସିଧାସଳଖ ନେଇଗଲେ ତାଙ୍କ ହେଡମାଷ୍ଟରଙ୍କ ପାଖକୁ, ପ୍ରଧାନ ଶିକ୍ଷକଙ୍କ ପାଖକୁ ନେଇଗଲେ। ପ୍ରଧାନ ଶିକ୍ଷକଙ୍କ ପାଖକୁ ନେଇ କହିଲେ, ସାର୍ ଏ ପିଲାଟି ସବୁବେଳେ କ୍ଲାସରେ ପିଟାପିଟି କରୁଛି, ୟାକୁ ପିଟିଲାଣି ତାକୁ ପିଟିଲାଣି, ଏଇ ସମାଧାନ ଭିତରେ ମୁଁ ପାଠ ପଢେଇ ପାରୁନାହିଁ, ସବୁବେଳେ ଇଏ କ୍ଲାସରେ ଡିଷ୍ଟର୍ବ କରୁଛି, ୟାକୁ ଯେତେ ମାଡ ଗାଳି ଦେଲା ବେଳକୁ ମଧ୍ୟ ଇଏ ପରିବର୍ତ୍ତନ ହଉ ନାହିଁ। ସେଇଠୁ ପ୍ରଧାନ ଶିକ୍ଷକ ମଧ୍ୟ ଉତ୍ତେଜିତ ହେଲେ, ତା ସାଙ୍ଗସାଥୀ ମାନେ ମଧ୍ୟ ସେଇ ସମାନ ଅବଜେକ୍ସନ୍ କଲେ, ୟାକୁ ପିଟିଛି ତାକୁ ପିଟିଛି ଡକାଗଲା, ହଁ ସମସ୍ତେ ସେଇ ଅଭିଯୋଗ କଲେ ସେ ପିଟାପିଟି କରୁଛି, କୌଣସି କାରଣ ନଥାଇ ପିଟୁଛି। ତ ପ୍ରଧାନ ଶିକ୍ଷକ କଣ କଲେ, ସିଏ ମଧ୍ୟ ତାକୁ ମାଡ ଦେଲେ, ତ ପରିବର୍ତ୍ତନ କରିବା ପାଇଁ ମାଡ ଦେଲେ। ପିଲାଟି ସ୍କୁଲ ଛୁଟି ହେଲା ଗଲା, 3 ଦିନ ପର୍ଯ୍ୟନ୍ତ ପିଲାଟି ଆଉ ଘରକୁ ଫେରିଲା ନାହିଁ। ବାପା ମା ମାନେ ବ୍ୟତିଗ୍ରସ୍ତ ହେଇ ପଡିଲେ, କୁଆଡେ ଗଲା ପିଲାଟି, ବହୁ ଖୋଜାଖୋଜି କରାଗଲା, ପୁଲିସରେ ଏଫଆଇଆର ଦିଆଗଲା, ଏପଟେ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ନୟାନ୍ତ, ପିଲାଟି କୁଆଡେ ଗଲା, ସେ ମାଡ ପାଇଁ ହିଁ ଯାଇଛି, ଏଇ କଥା ସେମାନଙ୍କ ମନକୁ ଶଙ୍କା ମାରୁଛି, ଇଏ ହଉଛି ଆଶଙ୍କା ଆସୁଛି। ତେଣୁ 3 ଦିନ ପରେ ବହୁ କଷ୍ଟରେ ପିଲାଟିକୁ ମିଳିଲା। ତାପରେ ବାପା ମା ମାନେ ସ୍କୁଲକୁ ଆସି ସେ ପିଲାକୁ ଛାଡ଼ିଲେ। ପ୍ରଧାନ ଶିକ୍ଷକ ଗୋଟେ ମିଟିଂ ଡାକିଲେ, ସବୁ କ୍ଲାସର ଟିଚର ମାନଙ୍କୁ ଡାକିଲେ, ସେଇ କ୍ଲାସରେ ପର୍ଟିକୁଲାର ସେଇ କ୍ଲାସରେ ଯୋଉ ଯୋଉ ଟିଚର ପଢାନ୍ତି ସମସ୍ତଙ୍କୁ ଡାକିଲେ। ଡାକିକି ସେ ସମସ୍ୟା ସମ୍ପର୍କରେ ଆଲୋଚନା କଲେ ଯେ ଏ ପିଲାଟିର ଏଇଭଳି ସମସ୍ୟା, ଏ ପିଲାଟି କ୍ଲାସ ଟିଚରଙ୍କୁ ମଧ୍ୟ ପଚାରିଲେ, ଅନ୍ୟ ଟିଚର ମାନେ ମଧ୍ୟ କହିଲେ ସାର୍ ଏହା ହିଁ ପ୍ରୋବ୍ଲେମ। ସେଇଠୁ ପ୍ରଧାନ ଶିକ୍ଷକ କହିଲେ, ତାହେଲେ କଣ କରିବା ଆମେ ପିଲାଟି, ତାକୁ ଆମେ ସ୍କୁଲରେ ଆମ କ୍ଲାସରେ ସେ ପଢିବ ନା ଆମେ ତାକୁ ତା ବାପାଙ୍କୁ କହିବା ସେ ଅନ୍ୟତ୍ର ନେଇଯାଆନ୍ତୁ। କିନ୍ତୁ ଜଣେ ଫିଜିକାଲ ଟିଚର ସେ ଚ୍ୟାଲେଞ୍ଜଟିକୁ ଗ୍ରହଣ କଲେ, ସେ କହିଲେ ସାର୍ ମୋତେ ଏ ପିଲାଟିକୁ ଦାୟିତ୍ୱ ଦିଆଯାଉ, ମୁଁ ଏ ପିଲାଟିର ଦାୟିତ୍ୱ ନେଇ ତାକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବି। ପ୍ରିନ୍ସିପାଲ ସରି ଆମର ହେଡମାଷ୍ଟର ସେ ଖୁସି ହେଇଗଲେ, ଖୁସି ହେଇକି
তাহলে ঠিক আছে, তবে আপনার দায়িত্বে সে পিলাটি স্কুলে পাঠ পড়বে, সে অন্য পিলা যেমি মারব না, ক্লাসে ডিস্টর্বান্স করব না, তা দায়িত্ব আপনার নিতে, সে দায়িত্ব নেলে, সে কন কলে না তাকে প্লে থেরাপি দেলে, তাকে প্রত্যেক দিন 2 ঘন্টা লেখায় খেলবা ডাকলে, সে প্রত্যেক দিন খেলবে এবং তা খেলরে তাকে ধীরে ধীরে ইয়ে তাঙ্ক টেকনিক্রে সে উৎসাহিত করা লাগলে। দেখা গলা 6 মাস পরে পিলা ভিতরে বহু কিছু পরিবর্তন হয়েছে, আর গোটিয়ে বি অভিযোগ আসুনি সে মাড় মারিবা মাড় মারিবার, তাকে আউটডোর গেমরে ইনভলভ কলে এবং দেখা গলা তার পূর্ব ঠারু তার সবু বিষয়ে পারফরমেন্স বর্তমান বুঝিপারলে এই কথাটি। বর্তমান এই যে পরিবর্তন হলা গোবিন্দর, এই যে পরিবর্তন হলা, এই পরিবর্তন পাই দায়ী কে? তার একচুয়ালি কোন প্রবলেম থিলা, সে মাড কাহিকি দৌথিলা অন্য সাঙ্গ মানুষ সাঙ্গ মানুষ পিটুথিলা বিনা কারণে? দেখন্তু পিলা মানঙ্কর গোটে সেমানে হচ্ছন্তি এনার্জির উৎস, শক্তির উৎস, তার সে এনার্জিটা ইউটিলাইজ হওয়া দরকার। পিলা কেবল বহি ভিতরে বান্ধি রাখলে হব না, পিলাটি সে এনার্জির উৎস সে তা সাঙ্গ মানঙ্কর উপরে প্রহার করিকি সে স্যাটিসফাই হবে, যে প্রহারটা এবে সে বল খেলি বল উপরে দেলা, তেমন তাকে আমি প্রপর চ্যানেলাইজেশন কলে এইটা কুয়া হচ্ছে প্লে থেরাপি, প্লে ইজ এ থেরাপি বলে কুয়া যাচ্ছে, এইটা গোটে সমস্যা সমাধানর বাট। আমি পিলা মানুষ বিশেষ করে কোমলমতি পিলা মানুষ সেমানক এনার্জিটা তাকে সে শক্তিটা আমি তাকে প্রপর চ্যানেলাইজেশন করা দরকার, মার্গীকরণ করা দরকার, উপযুক্ত মার্গরে যদি নিয়ে যাবা সে পিলাটি সঠিক বাটরে সে তার শক্তিটা বিনিযোগ করিব বা উপযোগ করিব, ইয়ে ইয়া দ্বারা সে পিলাটির সমস্যা সমাধান হয়ে পারলা। তাহলে প্লে গোটিয়ে থেরাপি, যে থেরাপি মাধ্যমে কিছু পিলাঙ্কর সমস্যার সমাধান হয়ে পারিব। সেইভাবে আউ গোটি থেরাপি হচ্ছে মিউজিক এন্ড ড্যান্স থেরাপি, মিউজিক লিখে রাখুন, মিউজিক এন্ড ড্যান্স থেরাপি, পিলামানঙ্কু যদি আমি মিউজিক শুনাইবা বা ডেন্স করিবার সুযোগ দেবা, পিলা মানে কিছু বিশৃঙ্খলিত পিলা শৃঙ্খলিত হয়ে যাই পারিবে, তাকে কোয়া যাচ্ছে মিউজিক এন্ড ডেন্স থেরাপি। সেমিতি আউ গোটিয়ে থেরাপি হয়ে পারিব আর্ট থেরাপি, পিলাঙ্কর বিভিন্ন পিলা মানঙ্কর আর্ট করিবার প্রতিভা সেমানঙ্ক ভিতরে থাকে, সেমানে যে কথাকু অন্যকু মানে প্রাধান্বিত হয়ে করছেন্টি বা তার যে একটিভিটি গুলো প্রকাশ হচ্ছে সে একটিভিটি গুলো সে আর্টে প্রকাশ করিব, কলা মাধ্যমে প্রকাশ কলে তার সেই দুর্গুণ গুড়িক ইয়ে প্রকাশ হয়ে যাব, কুগুণরে প্রকাশ হয়ে যাব। তেমন আমি কন করে পারিবা না, সে গোটে ডেভিল চিত্র করিব, ডেভিল চিত্রর আমি তাকে প্রপর চ্যানেলাইজেসন করিকি কেমিতি গডর চিত্র করিব সে আড়ু আনি পারিবা, মোটামুটি ভাবে তার যে খারাপ গুণ তার বদমাশি গুণ তার যে প্রবলেমটি থিলা সে প্রবলেম কু আমি কিছু মাত্রারে এ থেরাপি মাধ্যমে মধ্যে জেনারালাইজেশন করি পারিবা আর্ট থেরাপি। দেন আউ গোটিয়ে কুহা হচ্ছে রোল প্লে থেরাপি, রোল প্লে, রোল প্লে থেরাপি, রোল প্লে থেরাপি কন না পিলা সেই রোল প্লে হইবে, মনে করা যে স্কুলের টিচর আর স্টুডেন্ট, স্টুডেন্ট হিসাবে তাকে পড়িবাকু ইচ্ছা নাই সে সবুলে বদমাশি করুচি, তাকে রোল প্লে মাধ্যমে তাকে মজেই আমি সে কেমিতি টিচার হব, অন্য মানে স্টুডেন্ট হবে, অন্য মানে টিচার হবে সে কেমিতি স্টুডেন্ট হব, রোল প্লে মাধ্যমে মধ্যে তাকে আমি চ্যানেলাইজেশন করি পারিবা। তেনু কোহা যাউচি যে আমি এই সবু থেরাপি কু আমি স্কুল মানুকরে অ্যাডপ্ট করি পারিবা।
ପ୍ଲେ ଥେରାପି ମ୍ୟୁଜିକ୍ ଆଣ୍ଡ ଡ୍ୟାନ୍ସ ଥେରାପି ଆର୍ଟ ଥେରାପି ରୋଲ୍ ପ୍ଲେ ଏସବୁକୁ ଗୋଟିଏ ଗୋଟିଏ ଥେରାପି ବା ସମସ୍ୟାର ସମାଧାନର ପନ୍ଥା ଭାବରେ ଗ୍ରହଣ କରି ପିଲାମାନଙ୍କ ଭିତରେ ଥିବା ସମସ୍ୟାର ସୁସମାଧାନ କରି ଆମେ ସେମାନଙ୍କୁ ଉପଯୁକ୍ତ ପରାମର୍ଶ ସେବା ପ୍ରଦାନ କରିପାରିବା ବା ସେମାନଙ୍କୁ ଆମେ ମାର୍ଗଦର୍ଶନ କରାଇପାରିବା। ବର୍ତ୍ତମାନ ଆମେ ୟୁନିଟ୍ 8 ମଧ୍ୟ ଆଲୋଚନା କଲୁ। ୟୁନିଟ୍ 7 ଆଉ ୟୁନିଟ୍ 8 ଉପରୁ କ'ଣ ଡାଉଟ୍ ଅଛି କୁହନ୍ତୁ, ତାପରେ ଓଭରଅଲ୍ କ'ଣ ଡାଉଟ୍ ଅଛି ସେ କଥା ମଧ୍ୟ କୁହନ୍ତୁ, ଯେହେତୁ ଆଜି ଶେଷ କ୍ଲାସ୍, ତେଣୁ କ'ଣ ସବୁ ଡାଉଟ୍ ଅଛି। ହ୍ୟାଲୋ ସାର, ଆର୍ଟିକଲ 338 ଟା ଆଉ ଥରେ କହି ଦିଅନ୍ତୁ। କୋଉଟା କୋଉଟା? ଆର୍ଟିକଲ 338। ହଁ, ଆର୍ଟିକଲ 338 ହେଲା ଆପଏଣ୍ଟମେଣ୍ଟ ଅଫ ସ୍ପେଶିଆଲ ଅଫିସର ଟୁ ଇନଭେଷ୍ଟିଗେଟ ଅଲ ମ୍ୟାଟର ରିଲେଟିଂ ଟୁ ସେଫଗାର୍ଡ ପ୍ରୋଭାଇଡେଡ ଟୁ ଏସ୍ସି ଆଣ୍ଡ ଏସ୍ଟି। ବୁଝିପାରିଲେ? ଅର୍ଥାତ୍ ହରିଜନ ଆଉ ଆଦିବାସୀ ଅନୁସୂଚିତ ଜାତି ଏବଂ ଉପଜାତିଙ୍କୁ ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ଯଦି କୌଣସି ସମସ୍ୟା କିଛି ମ୍ୟାଟର ଆସିଛି, ସେଇ ମ୍ୟାଟରକୁ ହ୍ୟାଣ୍ଡେଲ କରିବା ପାଇଁ ସ୍ପେଶିଆଲ ଅଫିସରଙ୍କୁ ନିଯୁକ୍ତି କରାଯିବ। ସ୍ୱତନ୍ତ୍ର ଅଫିସର ଆଇଏଏସ୍ ହୁଅନ୍ତୁ ବା ଆଇପିଏସ୍ ହୁଅନ୍ତୁ, ତାଙ୍କୁ ନିଯୁକ୍ତି କରାଯିବ। ଏହି ପ୍ରୋଭିଜନ ଅଛି ଟୁ ଇନଭେଷ୍ଟିଗେଟ ଇନ୍ ଟୁ ଦା ମ୍ୟାଟର ହ୍ୱିଚ୍ ୱିଲ୍ ସେଫଗାର୍ଡ ଦା ସିଡ୍ୟୁଲ କାଷ୍ଟ ଆଣ୍ଡ ସିଡ୍ୟୁଲ। ଥ୍ୟାଙ୍କ ୟୁ ସାର। ଓକେ ଓକେ ଫ୍ରେଣ୍ଡସ, ଆମେ ଅଡିବୁଲ ସାର? ୟେସ୍ ସାର। ନାଓ ଆପଣମାନେ ଯାହା କ୍ୱେଶ୍ଚିନ୍ ଆପଣ ମନରେ ଅଛି ଆପଣ ପଚାରନ୍ତୁ, ଆଉ 2 ମିନିଟ୍ ସମୟ ଦିଆଯିବ, କାରଣ ଅଲରେଡି ଟାଇମ୍ ଇଜ୍ ଓଭର, ଦେନ୍ ୱିଲ୍ ହାଭ୍ ଏ ଆନାଦର ଅନଲାଇନ୍ କ୍ଲାସ୍। ସୋ ଫ୍ରେଣ୍ଡସ, ଇଟ୍ସ ଏ ଗୋଲ୍ଡେନ୍ ଅପରଚ୍ୟୁନିଟି ଫର ଅସ୍ ଦ୍ୟାଟ୍ this kind of interaction could be possible because of this availability of a resource persons and availability of the participations or the participants. Because of you and because of the resource person, this could be possible. So on behalf of the regional center and on behalf of the staff of the regional center, I thank you all for your kind cooperation and support and active participation in this online platform. And specially I extend my thanks and gratitude to the resource person Dr. Sushant Kumar Giri for sparing his valuable time and sharing his thought and expression with us students, the learners of IGNO. On behalf of the regional center, I extend my hearty welcome and this gratitude to him, so that because of him and because of his presence, so we are very proud that it could be possible. And now we'll wind up the program. If you have any question to the resource person, you can ask question, otherwise we will wind up the program. Please I'll give you 1 minute. Please ask question. If you have any question, then you can ask question, otherwise we will wind up the program. And remember, you will be intimidated through, don't be panic and don't be, because many students, they are very worried that when will be the exam, when will be the submission of assignment, how to submit the assignment. Don't worry, time to time we will intimate you, we will communicate to you so that you will get the information accordingly, you will act. And don't, because this is the largest university and this university is very concerned, very student friendly, that is why it is a people's university. So for small thing, don't be panic and don't worry, and you just wait for a few days, because is let the situation be a little bit improved so that we can take action in a particular, you know, academic areas. So I hope that your study center will open very shortly and they will extend all kind of cooperation to you, and for till that time, and
we'll wait and watch the situation carefully. And now I giving the time to all the participants. Please give your feedback. Arundhati Sahu, please give your feedback. Arundhati Sahu. Yes, sir. Apan kemiti lagila online karyakram. ei jo arun ei jo online karyakram apan kemiti lagila sir bhal lagila to online karyakram jao kichi nua mane sab to class tara climb mane jani paru online tara kichi nua janilu okay subhash chandra sahu if you are online please unmute your speaker and say something about the online class apan kemiti lagila e online class apan kemiti lagila ajya sir bhara laguchi ghare rahi ki bi ha ha thik ache ha ranjita jena yes sir apan kemiti lagila bahut bhal lagila sir ha thik ache ha rajkisho ଅନଲାଇନ୍ କ୍ଲାସ ଫେସ୍ ଟୁ ଫେସ୍ କ୍ଲାସ୍ ନ କରିପାରିଥିଲେ ବି ବହୁତ କିଛି ଶିଖିବାକୁ ମିଳିଲା ଏଇଟା ଆମ ଡୁଏଲ୍ ଡି କୋର୍ସ ସହିତ ସଂଯୁକ୍ତ ଆହୁରି ବେଶୀ ଭଲ ଲାଗିଲା ଏଇ ଯୋଉ ଅନଲାଇନ୍ ପ୍ଲାଟଫର୍ମଟା ଆକ୍ଚୁଆଲି ଆମେ ସେଇଥିପାଇଁ ଯୋଉ ରେକର୍ଡିଂ ସୁରା ସବୁ ଦେଖିବେ ରେକର୍ଡିଂ ସୁରା ସବୁ ଯାକ ଆମେ ୟୁଟ
ଭୁବନେଶ୍ୱର ଇଗ୍ନୋ ଭୁବନେଶ୍ୱର ଟାଇପ୍ କଲା ପରେ ତାପରେ ସାର୍ଙ୍କ ନାଁ ଆଉ ଏନ୍ଇଏସ୍ 101 102 ସବୁ ଅଲ୍ ରେକର୍ଡିଂ ୟୁ କ୍ୟାନ୍ ଫାଇଣ୍ଡ ଇନ୍ ଦ ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ୱରିଡ୍ ହେବାର ନାହିଁ ଆଉ ଅଲମୋଷ୍ଟ ସାର୍ ହାଜ୍ କଭର୍ଡ ଆଣ୍ଡ ଆଇ ହୋପ୍ ଦ୍ୟାଟ୍ ଦିସ୍ ୱିଲ୍ ହେଲ୍ପ ୟୁ ଇନ୍ ଇନ୍ ଦ ପ୍ରିପାରେସନ୍ ଅଫ୍ ୟୁର ଏକ୍ସାମିନେସନ୍ ନାଓ ଆଜ୍ ଆଇ ସେଡ୍ ୱି ମଷ୍ଟ ୱି ଆର୍ ଭେରି ମଚ୍ ଗ୍ରେଟଫୁଲ୍ to our resource person for sparing his valuable time, and on behalf of you also, I also extend my gratitude to him, so that you people are because you have already benefited, and because of him and because of his presence, so we are also thankful to him. And now we will end of the program. If you do not have any question, we will end of the program. Okay friends, see you. And if you have any queries or any anything to say, please write to us, rcbhubaneswar@igno.ac.in. you can send a mail to us so that we can improve often our program. Or if you have anything in your mind that it can improve in a better way, you can also suggest, so that this suggestion we can consider, and for the better in a better way it can be demonstrated in a better way, so that our student will get benefit. Thank you very much. On behalf of the regional center, I wish you all the best for your examination and weekend. Thank you sir. Thank you, sir.